मान गोटे सुंदर सुजोग सानिध्य मत को आसपापी से मु प्रभु को अशेष धन्यवाद दिए पे आपण मान उपस्थिति मत प्रभु को धन्यवाद दिए जे प्रभु आपण मान सुरक्षार कढ़ई आनी प्रभु आपण मान समस्त बाहुल्य रूपे आशीर्वाद करूँ समस्त को नमस्कार। वास्तव में आम सौभाग्यशाली अटु जे प्रभु आम मानक गोटे बही दे बाइबल BIBLE बाइबल आपको कौन कहती बेसिक इंस्ट्रक्शंस बिफोर लिविंग अर्थ आप जगत छाड़ पूर्व प्रभु आमको किसी बेसिक इंस्ट्रक्शन देते आपड़े कौन सी मोबाइल किणवे गोटे इंस्ट्रक्शन थी टीवी किणवे इंस्ट्रक्शन थी आप जहाँ भी किणवे लैपटॉप किणवे कार किणवे इंस्ट्रक्शन थी रास्तार चलला बेलू गोटे इंस्ट्रक्शन तुम्हें रास्ता चलने सब जगार गोटे इंस्ट्रक्शन थी इलेक्ट्रिक पोल लिखाई थी छुईब ना गोटे निर्देश दि जाइ थिबो सूचना दि जाइ थिबो ठीक सेमिति मनुष्य मानको पई प्रभु गोटे सूचना पुस्तक देइछंती एटा पढ़ी की जानवा दरकार आम मोर पई प्रभु कौन कहउछंती आज आम पुणी थरे प्रभु वाक्य मध्य को जीवा ध्यान करिबा पई मस्त खुलंतु समस्ते लुकलिखित सुसमाचार तार तीन अध्याय लुकलिखित सुसमाचार तार तीन पर्व आठ पद एणु मन परिवर्तनर उपयुक्त फल उत्पन्न कर उपयुक्त फल उत्पन्न कर कौन लिखा हो मन परिवर्तन जदि करिछि बोली कहउछ कौन कर मन परिवर्तन रो फल मिसा जदि आम गछैछ आम फल फल बार अछि जाम गछैछ जाम फल फल बार अछि खजरी गतरे खजरी आईबार अच्छे जदि तुम्हें भी मन परिवर्तन करिछो बोली कहउछ तुम्हार भी कौन अच्छे फल रहिबा दरकार कारण गच्छ केमती चिन्ह जाए फल द्वारा चिन्ह जाए फल द्वारा लेखा अच्छे कौन एणु मन परिवर्तन रो उपयुक्त फल उत्पन्न करो। हाँ पुणी अब्राहम आंभ मानकर पिता मने मने सुधा एपरि कोह ना पाटी रे तो कोह नै मन रे मिसा जदि ख्रिस्टियन परा नाई ख्रिस्टियन बोली कह नाई जदि ख्रिस्टियन परी बंची पारु नहांती ख्रिस्टियन बोली कहिबार मध्य नाई कारण मुई तो निर्लज्जा ही काम करुची प्रभु को नाम मो सकाशे निंदित हेबार नाई थाना जाकर आम ख्रिस्टियन लोक आज्ञा मद भेट जाए आम ख्रिस्टियन माडक लगा भेटे आम ख्रिस्टियन आप एटा कहिबार नाई कौन लेखा जाऊ मने मने कह नाई कारण मु तो तुम्भ मानंकु कहु अछि ईश्वर एही पत्थर गुड़ा करु अब्राहम को निमन्ते संतान उत्पन्न करि पारंती कौन करि पारंती पत्थर गुड़िक रूट मध्य कौन करि पारंती आमे केमती थिलु सबु आमर जीवन केमती थिला पखना पर आगा थिला सत कि नै आमकु जे ठटा हेबो ताके दुका धरबो आमे जाकु डुसुंबु सतकी नहीं आमको जे लगभ से आम से पथर परा जीवन आमर कहार कि नहीं आर जीवन देख तो केमती पथर परा आम से गोटे पथुरिया जीवन थी आमर पर लोक को प्रभु कौन कर थे गोटे मीटिंग में मुझी जड़े लोक पचारे तुम्हें केमती परिवर्तन हेलो नाई आपको देखी देखी मुझे परिवर्तन हेली बोलला से ताको देखी देखिए परिवर्तन हेलो नाई आज्ञा ए घोड़ा मदुआटा थिला ए जुआरी थिला ए माइजी को मारु थिला घर सामान पत्र बिकी खाऊला गाँव रे उठबस कर दौला कता पद को थाना को जाऊला एवं ए आज्ञा भल होकर चर्च को आसला आपको देखा को आसली आज आपको देखिकी मुई जीशु को जान ली प्रिय भाई भाई मैंने आमर जीवन केमती हबार अच्छी आम जीवन देख लोक प्रभु को जानवर अच्छी कौन कहते मन परिवर्तन रो उपयुक्त फल उत्पन्न कर एटा कहिला परे दस पदटी देखिबे एथिरे लोकसमूह तांकु पचारिबा को लागिले आंभे माने कोन करिबा प्रिय भाई भोनी माने जो माने मन परिवर्तन करंती तांकु किछि करिबा पई पड़े परित्राण पाइबा पई किछि करिबा पई पड़े नाही किंतु परित्राण पाइला परे किछि करबा पई पड़े
ଆପଣ କୌଣସି କ୍ରିୟାକର୍ମ କରି ପରିତ୍ରାଣ ପାଇପାରିବେନି। କିନ୍ତୁ ପରିତ୍ରାଣ ପାଇଲା ପରେ କିଛି କରିବା ପାଇଁ, ଯଦି ପରିତ୍ରାଣ ପାଇଛୁ ବୋଲି କହୁଛୁ, ମୁକ୍ତି ପାଇଛୁ ବୋଲି କହୁଛୁ, ଉଦ୍ଧାର ପାଇଛୁ ବୋଲି କହୁଛୁ, ଆମର ଜୀବନ ଆମେ କହୁଛୁ କି ନାହିଁ, ଆମ କାମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର। ଆମର କାମ ଦେଖିକରି ଲୋକ ଜାଣିବାର ଅଛି। ତ ଏଇ ଲୋକମାନେ ପଚାରୁଛନ୍ତି, ହେଲେ ଆଜ୍ଞା ଆମେମାନେ କ'ଣ କରିବା? ଏଠି ତିନିଟା ଦଳ ଲୋକ ଅଛନ୍ତି, ବାର ପଦ ଦେଖିବେ। କରଗ୍ରାହୀମାନେ ମଧ୍ୟ, ଆପଣ ପ୍ରଥମରେ ଦଶ ଏଗାର ପଢ଼ି ଦିଅନ୍ତୁ। ଏଥିରେ ଲୋକସମୂହ ତାଙ୍କୁ ପଚାରିବାକୁ, ଲୋକସମୂହ ତାଙ୍କୁ ପଚାରିବାକୁ ଲାଗିଲେ, ତାହେଲେ ଆମ୍ଭେମାନେ କ'ଣ କରିବା? ସେମାନଙ୍କୁ ଉତ୍ତର ଦେଲେ, ଯାହାର ଦୁଇଟି ଅଙ୍ଗରଖା ଅଛି, ସେ ଯାହାର ନାହିଁ ତାହାକୁ ଗୋଟିଏ ଦେଉ, ପୁଣି ଯାହାର ଖାଦ୍ୟ ଅଛି ସେ ସେହିପରି କରୁ। ପ୍ରଥମ କଥା କ'ଣ କରିବା ଅଛି? ଯଦି ପରିବର୍ତ୍ତନ ହେଇଛି, ଅନ୍ୟକୁ ସାହାଯ୍ୟ କରିବା ଦରକାର, ଅନ୍ୟକୁ ଦୟା ଦେଖାଇବା ଦରକାର, ଅନ୍ୟ ପ୍ରତି ଆମେ ସାହାଯ୍ୟର ହସ୍ତ ବଢ଼ାଇବା, ଏଇଟା ପ୍ରଥମ କଥା ସେ କହୁଛନ୍ତି। ଲୋକମାନଙ୍କୁ କ'ଣ ବୋଲି କହୁଛନ୍ତି? ଯଦି ତୁମେ ପରିବର୍ତ୍ତନ ହେଇଛ ବୋଲି କହୁଛ, ତୁମେ କ'ଣ କର? ଅନ୍ୟମାନଙ୍କୁ ତୁମେ ଦିଅ। ଆଗ ଆମର ଗାଁ ଗଣ୍ଡାର କେମିତି ଥିଲା? ଯଦି ଛୁଆଟା କାନ୍ଦୁଥିବ କି ନାହିଁ, ଏ ରନ୍ଧାବଳା ଛାଡ଼ି ଭାରି ପଚାରିବ, କାଁ ହେଲା ଲୋ ତୋ ପିଲା କାନ୍ଦଲାନି? ଏତେ ନାନୀ ଭୁକ ପାଇଁ କାନ୍ଦୁଛି, ରାନ୍ଧିଲା ନାହିଁ ତା ତ ହେଠି ଲୋ ରହ ମୁଁ ଡାଲି ଭାତ କରିଛି ନେ ଦେ। ଦେଉଥିଲୁ କି ନାହିଁ? ଦେଉଥିଲୁ। ଏବେ କାନ୍ଦୁଥିଲି ମାନେ କାନ୍ଦ, ମୁଇଁ ବାଟା କରିବାକୁ ମୋର ଅଣ୍ଡା କମେ ଆଣି ଦେଉ ନାହିଁ। ସେ କାହାକୁ ଦେବ ନାହିଁ, କାହାକୁ ଦେବ? କୁକୁରକୁ ଦେବ। ଦେଖିଛନ୍ତି ଆମର ଘର ପିଲା ଟକି ମାନେ କାଢ଼ି ନାଡ଼ି ପରା ହେଇଯାଉଛନ୍ତି, ମାତ୍ର କୁକୁର ମୁଁ ଧୁମା ହେଇଯାଉଛନ୍ତି। ଦେଖିଛନ୍ତି ଆମେ ଯେତିକି ଫିଙ୍ଗୁଛୁ ସେଇଟା କୁକୁର ଖାଇ ଖାଇ କରି ମୋଟା ହେଇଗଲା। ଏବେ କୁକୁର ଭୁକି ମିଶା ପାରୁନାହିଁ, କୁକୁର ଭୁକି ପାରୁନାହିଁ, ରାତି ଯାକ ଖଣ୍ଡି ଖଣ୍ଡି କୁକୁର ଶୋଉଛି। ଆମର ପିଲାଟିକୁ ରାତି ଯାକ ଚେତା ଦେଉଛନ୍ତି, କୁକୁର ଉଠି ମିଶା ପାରୁ। ଦେଖନ୍ତୁ କୁକୁର ମାନେ ଧୁମା ହେଇଗଲେ। ପ୍ରିୟ ଭାଇ ଭଉଣୀମାନେ, ଏ ଉପକା ଚାଉଲ ମିଳିଲା କି ନାହିଁ? ସରକାର ଚାଉଲ, ସେ ଚାଉଲ ମିଳିଲାର ଟେମ୍ପର ଦେଖାଯିବ। କାଲି ଯଦି ଚାଉଲ ବନ୍ଦ ହେଇଯିବ ନାହିଁ କି ତୁରାନି ପାଣି ମିଶା ମିଳିବ ନାହିଁ, ଦେଖନ୍ତୁ ଲୋକମାନଙ୍କର ଅବସ୍ଥା କ'ଣ ହେବା ପାଇଁ ଯାଉଛି ଆଗକୁ। ଏଇଟା ରାଜନୀତି ଚାଉଲ, ସେ ଚାଉଳ ଦେଖାଇକରି ବହୁତ କାମ କରିଦେଲେ ସେମାନେ। ଏଇଟା ଆମର ଗାଁରେ ରୋଡ଼ ହେବାର ଥିଲା, କିଏ କରିବ? ବଡ଼ ବଡ଼ କମ୍ପାନୀ ଆସି କରିବ? ଯଦି ଆମକୁ ଚାଉଳ ନଦୀ କମ୍ପାନୀ କାମ କରୁଥା, ସେ ଗାଡ଼ି କରି ସେ ମାଲିକ କ୍ଷେତ୍ର ଆମକୁ ଚାଉଳ ମିଳିଗଲା। ଏବେ ମିଳିଲାରୁ ଗଛ ତଲେ ପେଟକୁ ବମଲି ଦେଖାଇ କରି ଜୁଆ ଖେଳି ଖେଳି ବସିଥାଉଛନ୍ତି। ହାତ କି ନାହିଁ? ଜୁଆ ଖେଳୁଛନ୍ତି, ମୋବାଇଲ ଧରୁଛନ୍ତି, ଖେଳି ଖେଳି ଉପକା ଚାଉଳ ମିଳିଲା କି ନାହିଁ? ଏବେ ଲୋକମାନେ କୁଲିବୁତି କରିବାକୁ ଇଚ୍ଛା କରୁନାହାନ୍ତି, କାହିଁକି ଚାଉଳ ମିଳିଗଲା। ପ୍ରିୟ ଭାଇ ଭଉଣୀମାନେ, ଆମର ଗାଁରେ ଯେଉଁ ବନ୍ଦ ଖୋଲା ହେଉଛି, ପୋଖରୀ ଖୋଲା ହେଉଛି, କିଏ ଖୋଲିବା କଥା? ଆମେ ଖୋଲିବା କଥା। କିଏ ଖୋଲୁଛି? ଜେସିବି ଆସି ଖୋଲୁଛି। ଜେସିବି କାର୍ଟା ବଡ଼ କମ୍ପାନୀର ମାଲିକରଟା, ସେଇଟା ଆମକୁ ଚାଉଳ ଦେଇ ଭକୁଆ ବନେଇଛନ୍ତି। କାଲିକି ଚାଉଳ ଯଦି ବନ୍ଦ ହେଲା, ପୋଟ ପାଟ ଉପରେ ମରିବୁ ଆମେ। କାରଣ ଆମର ଦେଶରେ କେତେ 80 କୋଟି ଲୋକ ଫ୍ରି ଚାଉଳ ଦେଉଛନ୍ତି, ଲଜ୍ଜାର ବିଷୟ। 75 ବର୍ଷ ସ୍ୱାଧୀନ ଦେଶରେ 80 କୋଟି ଲୋକ ସରକାର ଚାଉଳର ଦୟାରେ ବଞ୍ଚୁଛନ୍ତି। ଆଗକୁ କ'ଣ ହେବ ଆପଣ ଜାଣିନାହାନ୍ତି। ପରିସ୍ଥିତି ରାଜ୍ୟର ଦେଶର ବଦଳୁଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ବାକ୍ୟ କହିବା ସମୟରେ କହିବା ପାଇଁ ଚାହେଁ, କ'ଣ କରିବାର ଅଛି? ଏବେ କେହି ତ କାହାକୁ ସାହାଯ୍ୟ କରୁନାହାନ୍ତି। ଆମର ଦେଶର ଲୋକମାନଙ୍କୁ ଦେଖନ୍ତୁ, ଆମର ଦେଶର ଲୋକମାନେ କାହାକୁ ଖାଇବାକୁ ଦେବେ? ଗାଈକୁ ଖାଇବାକୁ ଦେବେ, ମାକଡ଼ିକୁ ଖାଇବାକୁ ଦେବେ, ଚାଟିକି ଖାଇବାକୁ ଦେବେ, ମାତ୍ର ଲୋକ ଖାଇବାକୁ? ଆପଣ କୋରାପୁଟ ଘାଟିରେ ଯାଆନ୍ତୁ, ଦେଖିବେ କୋରାପୁଟ ଘାଟିରେ ଲୋକମାନେ ଏପୁଲ, ଅଙ୍ଗୁର, କଦଳୀ, କମଲା, ଏ ମଝିରେ ଜଣେ ମକା ସିଝାଇ କରି ନେଇଥିଲା ମାକଡ଼ିମାନଙ୍କୁ। ଏବେ ଆସିଲା ବେଳେ ଦେଖିଲେ ଗୋଟେ ମାକଡ଼ି ପଡ଼ାଇଲା ମକା ଖାଉଛି, ବୋଲେ ମାକଡ଼ିମାନଙ୍କ ପାଇଁ କେତେ ଚିନ୍ତା। ସେଇଟା ସେ କେଉଁଠୁ ଯାଉଛି? କୋରାପୁଟରୁ ଯିବ ସେ ଲୋକ, ଜୟପୁର ଆସିବ, ଜୟପୁରରେ ଗୋଟେ ମେଡ଼ିକାଲ ଅଛି, କୋରାପୁଟରେ ଗୋଟେ ମେଡ଼ିକାଲ ଅଛି, ମାତ୍ର ଲୋକମାନଙ୍କୁ ଦେବେ? ଦେବେ ନାହିଁ। ଏମାନେ କାହାକୁ ଦେବେ? କୁକୁର କୁତ୍ରୀକୁ ଦେବେ ସିନା ଲୋକକୁ, କାହିଁକି ମଣିଷ ତ ଅଛି, ତା'ର ମଣିଷ ପଡ଼ିଆ ସରିଗଲାଣି, ମାନବିକତା ସରିଗଲାଣି। ଆଗ ବସ୍ରେ ଗଲାବେଳେ ଯଦି ଆମେ ବସିଥିବୁ କି ନାହିଁ, ବୁଢ଼ା ବୁଢ଼ୀ ଆଇଲେ ଆମେ ଛକିନା ଉଠୁଥିଲୁ। ଆଜିକାଲି କ'ଣ କରୁଛୁ? ବୁଢ଼ା ବୁଢ଼ୀକୁ ଉଠାଇ କରି ଆମେ ବସୁଛୁ କି ନାହିଁ? ଠିଆ ହେଇ ବସିଆ ଆଉ, ତାର ପାଇଁ କିସ ପାଇଁ ମୋତେ ବୋଲି
पुओ माने भी देबे नै खाली को जियो असला बोले जियो पिला बोले एते समवेदना डोकरा डोकरा रास्ता पड़ी भी कौन एवं ना मात्र के स्कूटर जाओ तो अदरी गला सब लोग काम दाम जाड़ी जाए ताको उठेबा को उठ उठ किसी है किसी है ना कौन करवा अमान को मध्य मनीष पड़िया कमी कमी जा प्रिय भाई भाई मैंने गत दिन मान देखी महिला मान को कैसे अत्याचार करा सतना ना आम देश में महिला मानू गत वर्ष गुड़ाक जमी अपमान करो समय से आम देश राष्ट्रपति भी गोटे महिला अच्छा अनेक महिला मंत्री मान अच्छा कई भी स्वर उठाई ना महिला मानू अत्याचार करने समय पा मान चाकरी ना व्यवसाय ना खाली गंजे मद पिया जेडा दे जे जे कर बुलाऊँ हमर पिला बुझी पार ना आर सी अदिक आम देशिया लोक मैंने आम आदिवासी मैंने सब देखुची दुख लगुच बुझे प्रिय भाई भाई मैंने आम आदिवासी मैंने राष्ट्रपति हेले मिसा मंदिर पुराइबे ना खाली जेडा दी डांडे बाटे बुलवा छोड़ा कि उपाय ना आज मन रखा दरकार बुझु परिस्थिति केमती हूँ आम कौन करवा अच्छी आमर मनीष पणिया आम देखार अच्छे किए क्या साय कर बड़ कथ ना मुखे थी लोक मुझे साय करवा अच्छे से मोर पर प्रथम चिन्ह आम पर जानवे जनकर कष्ट आग कहते मोर गाँ गंडार बुढ़ा बुढ़ी मन को पचारे माँ पेज खाइबू गरम पेज गली आनी रो आमलिया मिसा कली अच्छी अल्ल फांदि हाँ खा खा बोले दौल कि नहीं ए ना खसी गला पर से घर बुआनी तो खावा को दौना दौना भी लोक दिशा होमके नाई आचे बुढ़ा बुढ़ी बोले हागा मुता हे बोली दौनु खाइबा के जे जे आनी देलासनी हागा मुता हेल्ले रापी फिंगवा रेडी रुआ तो बुढ़ा बुढ़ी मैंने केमती मरुंचंती भूके मरुंचंती भूके मरुंचंती प्रिय भाई भी मैंने से मनीष पणिया कड़े गला आमर कड़े गला प्रभु मान को अनुग्रह करूँ तो परिवर्तन रो प्रथम चिन्ह कौन लिखा से कह आम मैंने कौन कर लोक मैंने पचारे मैंने कौन करवा बाप्ति जग जगन्नाथ से मानक कौन तेज कौन कर जार खाद्य अच्छी से दू जार दुईट वस्त्र अच्छी से गोटे वस्त्र भौणी मैंने तुम पेड़ बती के लुगा अच्छी बसिक गण नाई लो मके किचि नाई दसटा पाठ शाढ़ी अच्छी हेले मिसा किस कौच आज तीन टाइम हेता गोटे रसुन कलर गोटे प्याज कलर आज गोटे गोबर कलर कलर जाना ना गोबर कलर जाना ना रसुन कलर जाना ना खाली रबर गोबर कलर गोबर मुंडी को खाली मझे जड़े मत आस पचार मुझे सम्बलपुर आड़े सम्बलपुर आड़े पाट शाढ़ी टी सस्ता सियाड़े बरगड़े टी मिल विभिन्न जगार बहुत सियाड़े सम्बलपुरी शाढ़ी मिल से जड़े आस मत पचार बाबू तुम्हें से बड़े जाऊे पाठ शाढ़ी मन के लाखा आपको कोई भी बे बोली केते पाठ पढ़ी बोली नाई पाठ पाठ पढ़ने चुपे थो पाठ शाढ़ी खाली पाठ शाढ़ी पिंधि बुलू चार पाठ मिसा टेम्पर आका खाली हत ना ना कहली पूरा मोर मुँह मना उज्जवल मात्र हृदय के लानी कोईला ठारू मिसा कला ही जाए एमती अवस्था आम बचुचु मुझे कहूँ प्रिय भाई भाई मैंने प्रथम विषय लिखा जा कौन जदि आपड़ पर प्रथम कम कौन करेंगे अन्य को साय करेंगे अन्य को उपकार करेंगे अन्य को दया करेंगे सीटा एट प्रथम विषय तापर बार पद पढ़ बार तेर करग्राही माने करग्राही माने बाप्तिस्म पाइबा को आसी आसी तांकु पचारिले पचारिले हे गुरु आंभे माने कौन करिबा देखो कौन करिबा मूल कथा कौन कौन गोटे करवा पड़ब परित्राण पाइबार अच्छे परित्राण पाइला आम को किसी गोटे करवार अच्छे परित्राण पाइबा किसी करवाप पड़ब ना कि परित्राण पाइला किसी करवा अच्छे यदि परित्राण पाइछ लोक जानवा अच्छे जार ना तुम्हें देवाप आरंभ कर अन्य को साय कर उपकार कर कौन लेखा करग्राही मन बाप्तिस्म पाइबा को पचारे हे गुरु आम मैंने कौन कर हाँ से कहले तुम्भ मान निमंते जहाँ निरूपित अपेक्षा अधिक आदाय कर अधिक आदाय कर नहीं करग्राही काम कौन तुमको जितकी निरूपित होती तुम्हें अधिक नब ना से जक्ष जो दिन पर कौन बोली कह जार जा अन्या फेर मुई
ଏଇଟା ହେଉଛି ପରିତ୍ରାଣର ଚିହ୍ନ। ଏଇଟା ପରିତ୍ରାଣ ପାଇଛୁ ବୋଲି କହୁଛୁ, ସାତ୍ରୀକୁ ସାଧୁଛୁ, ସତ୍ରାକୁ କାତା ହେଉନୁ, ବୁହାରୀକୁ ହେରି ଦେଖୁନୁ, ପଡ଼ୋଶୀକୁ ଅନାଇ ଦେଖୁନୁ, କୁଇଟ ପରିତ୍ରାଣ ପାଇଛୁ। ହଁ ଭଉଣୀମାନେ ଶୁକ୍ରବାର ଦିନ ଫାଷ୍ଟିଂ ପ୍ରେୟର କରୁଥିବେ, ସାତ୍ରୀ ସାଙ୍ଗେ କାତା ହେଉନଥିବେ, ଆଗେ ସାତ୍ରୀ ସାଙ୍ଗେ କାତା ହେଉ ପରେ ଫାଷ୍ଟିଂ କରିବ, ପ୍ରଭୁ କେନେ ପଲାଉ ନାହାନ୍ତି, ସାତ୍ରୀ ଥିବ କି ନାହିଁ ଗ୍ୟାରେଣ୍ଟି ନାହିଁ। କଥା ହୁଅନ୍ତୁ ଆଗେ, ବାପା ମାଆକୁ ପଚାରୁ ନାହାନ୍ତି ପିଲାମାନେ କ'ଣ କରୁଛନ୍ତି, ମୋର ମାଆ ମୋତେ ଏମିତି କହିବାର ନଥିଲା, ମୋର ମାଆ ଆସି ମୋତେ କ୍ଷମା ମାଗବାର ଅଛି, ଗଡ଼ ଧରି କ୍ଷମା ମାଗିଲେ ବୋଲେ ମୁଇଁ ତାର ମୁଁ କେ ଦେଖିବି। ପିଲାମାନେ କ'ଣ କରୁଛନ୍ତି, ବାବା ତୁଇ ମରିଗଲା କାତର ଘରେ ମୁଁ ଆଇବି। ବାରେ ବା, ପ୍ରିୟ ଭାଇ ଭଉଣୀ ମାନେ କେଡ଼େ ଯିବ ନାହିଁ, ବାଇବଲ କହୁଛି ମଣିଷ ଯାହା ବୁଣିଛି କାଟବ, କାଟବ ସେ କାଟବ ତ ନାହିଁ ଚାଟବ, କାଟବ ବୋଲେ ଭଲ ଶବ୍ଦ, ଚାଟବ ବୋଲେ ଭଲ ଶବ୍ଦ, ସେଇଟା ଯାହା କରିଛନ୍ତି ଆପଣ ଫେରିକରି ପାଇବେ, ଫେରିକରି ପାଇବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କ'ଣ ଲେଖାଯାଉଛି, କ'ଣ କରିବ ନାହିଁ, ତୁମେ ଯେତିକି ନିରୂପିତ ସେତିକି ଏକା ନେବ। ତାପରେ ସୈନିକମାନେ ଏବେ ପୋଲିସ ମାନେ ଆସିଲେ, ହଁ ସୈନିକମାନେ ମଧ୍ୟ ତାହାଙ୍କୁ ପଚାରିବାକୁ ଲାଗିଲେ, ତୁମ୍ଭମାନଙ୍କ ବେତନରେ ସନ୍ତୁଷ୍ଟ ହୋଇଥା। ପୋଲିସ ମାନଙ୍କୁ କ'ଣ କୁହାଯାଉଛି, ଯଦି କିଏ ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି ଭଲକି ଶୁଣ, ଜଣେ ୟୁଟ୍ୟୁବରେ ଶୁଣିଛନ୍ତି ଆପଣମାନେ ବି ଶୁଣନ୍ତୁ, ପୋଲିସମାନେ କ'ଣ ଉପରିବାଟା କରିଥିବେ, ହଁ ସେ ବାପଡ଼ା ଗାଡ଼ି ସାଇଡ଼ କରି ବିଡ୍ରାଇ କରି ଡବା ଦେଇ କରିଥିବେ, ଆମେ ବେଳେବେଳେ ଯାଉଛୁ କି ନାହିଁ ବାଟରେ ଲୋକମାନଙ୍କୁ ଅଟକାଇ କରେ, ଏଇ ଦେ ତୋର ଅମକ ଦେଖା, ସମକ ଦେଖା, ସମକ ଦେଖା, ହଲ ଡାବୁ ଦେ ଅମକ ଆକା, ସକାଳେ ସକାଳେ ଦରମା ପାଉଛନ୍ତି ଗଦା ଗଦା, ହେଲେ ମିଶା ଲୋକ ଡରା ବିଡ୍ରା କରିବା କା। ଅବିଶ୍ୱାସୀଙ୍କ କଥା କହୁନି, ବିଶ୍ୱାସୀମାନଙ୍କ କଥା କହୁଛି, ଯଦି ବିଶ୍ୱାସୀ ହେଇଛନ୍ତି କ'ଣ କରିବାର ଅଛି, ବଳରେ କି ଛଳରେ ନେବାର ନାହିଁ, ନେବାର ନାହିଁ। ଏଇଟା ହେଉଛି ଆମର ପରିବର୍ତ୍ତନର ଚିହ୍ନ। ତିନିଟା ଗୋଷ୍ଠୀ ଲୋକ ପଚାରୁଛନ୍ତି, ସାଧାରଣ ଲୋକମାନେ ପଚାରୁଛନ୍ତି, କରଗ୍ରାହୀମାନେ ପଚାରୁଛନ୍ତି, ସୈନିକମାନେ ଗୋଟେ କଥା କହୁଛନ୍ତି, ତୁମକୁ କିଛି କରିବା ପାଇଁ ପଡ଼ିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ମୋତେ କିଛି କରିବାକୁ ପଡ଼ିବ। ମାଥିବ 19 ପର୍ବ 16 ଟିକେ ପଢ଼ି ପଢ଼ି ଯିବା, ମାଥିବ 19:16 ପଦରୁ। ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ ହେ ଗୁରୁ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି। ହଁ କ'ଣ କହୁଛନ୍ତି, ମୁଁ କ'ଣ କରିବି, ସେ ଜାଣିଛନ୍ତି ଯେ ଅନନ୍ତ ଜୀବନ ପାଇବା ପାଇଁ ମୋତେ କିଛି କରିବା ପାଇଁ ପଡ଼ିବ। ହଁ ଯୀଶୁ ତାଙ୍କୁ କହିଲେ ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ, ସତ୍ କେବଳ ଜଣେ, କିନ୍ତୁ ତୁମେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ହଁ ତେବେ ଆଜ୍ଞା ସବୁ ପାଳନ କର। ସେ ତାଙ୍କୁ ପଚାରିଲେ କି କି ପ୍ରକାର ଆଜ୍ଞା। ଯୀଶୁ କହିଲେ ଏହି ସବୁ ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ପୁଣି ତୁମ୍ଭର ପ୍ରତିବାସୀ କି ଆତ୍ମତୁଲ୍ୟ ପ୍ରେମ କର। ସେହି ଯୁବକ ତାହାଙ୍କୁ କହିଲେ, ଏହି ସମସ୍ତ ମୁଁ ପାଳନ କରିଅଛି, ମୋହର ଆଉ କ'ଣ ଉଣା ଅଛି। ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। ଲେଖାଯାଉଛି ଗୋଟେ କର, କ'ଣ କର, ଦରିଦ୍ରମାନଙ୍କୁ ଦାନ କର, ବାକି ସବୁ ତ କରିଛ, ଆଜ୍ଞା ତ ପାଳନ କରିଛ, ଏବେ ଏ ଗୋଟେ ବିଷୟ କର, ଏଇଟା କର। ସେ ଗୋଟେ କର ବୋଲର କ'ଣ ଲେଖ ତଳେ, କିନ୍ତୁ ଏ କଥା ଶୁଣି ଯୁବକଟି ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ହଁ କ'ଣ ହେଲା, କିଛି କର, ମୁଇଁ କରିଛି ବୋଲୁଥିଲା, ଯେଉଁଠି ଡାବୁ ଲାଗବ ନା ସେଟା ମାନେ କରିଛି, ସେ କାମ ମନେ କରିଛି, ଏବେ କ'ଣ ବୋଲି କହୁଛନ୍ତି, ତୁମେ କିଛି କର। ଦୁଃଖିତ ହୋଇ ପଳେଇଲା। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମର ଦେଶରେ ହୁଏତ ଆମେ ପ୍ରଚାର କରିବା ପାଇଁ ସୁଯୋଗ ପାଇ ନପାରୁ, କିନ୍ତୁ ଆମର ଜୀବନ ଦ୍ୱାରା ପ୍ରଚାର କରିପାରିବାର ଅଛି, ଆମର ବ୍ୟବହାର ଦ୍ୱାରା, ଆମର କାର୍ଯ୍ୟ ଦ୍ୱାରା ଲୋକଙ୍କୁ ଦେଖାଇବାର ଅଛି। ଥରେ କ'ଣ ହେଲା, ମୁଁ କଟକରେ ତ ରହୁଛି, ସେ ସମୟରେ କଟକର ସାହି ଅଛି ପେଟିନ ସାହି, ମୁଁ ପେଟିନ ସାହିରେ ରହୁଥିଲି। ତ ଗୋଟେ ଜାଗାରେ ସେବା ପାଇଁ ଗଲି, ଗଲା ପରେ କେନ୍ଦୁଝର ଯାଇଥିଲି,
ফেরিলা বেলকু সকাল সকাল বসানি পৌঁছাই দেব, তিনটা অধে চারটা বেলে পৌঁছাই দেব, তিনটা অধে চারটা বেলে কে ঘরকু যাবে না কারণ চোর ভয় থিব। সেটি এমতি মাছি যে আপনার গাঁরে মাছি নথিব, সবু মাছি বক্সি বজারে ভর্তি হয়েছে, সবু মাছি কুড়িবে আমার বাদামবাড়ি থিবে। তো এমতি মাছি চাবা উল্লি শীত দিন, এবারে থা এবারে মাছি কণ কলি গোটে রিক্সাওয়ালা দেখলি সে টিকি ভেন্ডিয়া লোক সাথে যাবার না, মার মুড়ি করে সব জিগার যাবে, তো টিকি বুড়া লোক খোঁজলি মানে হেমলামুলি করে পলাইব বললা ভালিয়া গোটে বুড়া লোক খোঁজলি, টিকি বয়স্ক লোক সে তাকে খোঁজলা পরে বসলি, ছাড়ব খাওয়া কেতে নেব না কুড়ি টঙ্কা নেবি, ঠিক আছে চলো মু বসলি কথা হইলি বাটরে কথাবার্তা হচ্ছি কণ করছো বলার নাই আজ্ঞা আমার জেইকে দুই চাপড়া মারি দিয়েছি মতো সাসপেন্ড হলার আসে রিক্সা চলাওছি বললা সে সেটু ভালো কাম করবা লোক যেই কণ হল রিক্সা মানে যেইকে দুই চাপড়া মারি দিয়েছি সাসপেন্ড এবে আসি কণ করছি কেস লড়ুছি আর রিক্সা চলাওছি আজ্ঞা দিনবেলে চলাও নাই লাজ কথা আজ্ঞাকে দেখবে বলে মু রাতে চলাওছি রাতে সকাল চারটা পাঁচটায় চলাওছি তারপর আসি পৌঁছলা পৌঁছলা পরে তাকে মু কুড়ি টঙ্কা জায়গায় তিরিশ টঙ্কা দিলাম কইলি এটা তো কুড়ি টঙ্কা এ দশ টঙ্কা নেই করে তুমি কণ করো চা পিব, সে লোক মতো কণ কোজি জানি আজ্ঞা আপনার খ্রিস্টিয়ান কি বলুছি মু কিছু করি নাই খালি দশটা টঙ্কা দিলি চা পিও বলি সে কণ জানলা আপনার খ্রিস্টিয়ান কি মু কে হম জন খ্রিস্টিয়ান আজ্ঞা গোটে বাইবেল মিলব কি আজ্ঞা বললে সে সকাল চারটা বেলে সামান রকলি আর বাহার মো স্ত্রী কুমার কুয়ারে যাচ্ছ টিকি রুহ বাহারে জন অনেক গলি তা গোটে বাইবেল দেলি কলি এটা পড়ো তোমাকে শান্তি বি মিলব সান্তনা মিলব সমাধান বিষয় মিলব তুমি যাও ছোট বিষয় আমি যা করবু তার অলগা বিষয় থিব। মু যে স্কুল পড়ুলি মোর মনে পড়ুছি কহবা আগ আমার পেন মন কেমতি লা ইঙ্ক পকাই করি নাকি পেন ধই করি ইঙ্ক ফাটি যাই মুনা বটবটা হয়ে যাই বই খাতার হয়ে যাই অবস্থা লা সেদিন তো মু প্রার্থনা করতে প্রভু গোটে ভাল পেন করে দিও রাজা হলে বাবা কু কহব না এটা লেখ বলে কহবে মা কু কলে দাদা তো মুই প্রার্থনা করছি প্রভু গোটে পেন গোটে যোগাই দিও রাজা ভাল পেন প্রভু সুন্দর পেন যোগাও রাজা ইঙ্ক লাজ লাগি যাচ্ছে প্রভু যোগাও হলে পড়িয়ারে বসলা বলে গোটে নয় পেন মিলিগলা মিলিগলা পরে ধরি হারি আইলি মুই প্রভু দেলে বলি করে হলে আজিকাল সব পিলাকে স্কুল ব্যাগ আমার বেলা তো স্কুল ব্যাগ নথিলা যুটা স্কুল ব্যাগ সেটা একা পরিবা মুনা সত্য না সেটি একা পরিবা আনবা সে স্কুল আইলা পরে বইপটা ফাঁপড়ি দিয়ে করে যাই করে ডালি চাউল কিনে আনবা তারপর রাঁধলা পরে ছাড়ি দিয়ে করে আড়ি থেকে সেটি বইপটা ভর্তি করে আমার যাবার সেমতি লা আজিকাল পিলামানে পাট নাই শার্ট নাই দুই হাজার টাকার ব্যাগ পচে পড়ব মাত্র আগে ব্যাগ দুই হাজার টাকা জুতা গড় দুইটা কি তিনটা ড্রেস তিন চার হল পানি বটল গোটে ভয়ঙ্কার স্কুলে আমার পিলা পড়ুছি ভয়ঙ্কার ইউনিফর্ম আঁকা চারটা জলখিয়া এটা দেব সেটা দেব সেটা দেব এবার এবার ভয়ঙ্কার স্কুল পাঠ নাই মাত্র স্কুল আমার বাপা মা কো ইংলিশ জানানো হতো ইংলিশ স্কুলে জয়েন করে দিয়েছেন মধ্যে কোণ লাগ পিলা ইংলিশ মিডিয়াম স্কুলে জয়েন করে দিয়েছেন হলে বাবা ভাবুছি এ পিলা পাঠ পড়ব বলি করে এ বাপা এত খরচ করে জয়েন করছে আজকাল তো জয়েনিং ফিজ আঁকা কেতে জয়েন করে দিয়েছি এ ন পড়ি খেলি বুলুছি তার বাবার ইসার মার দুই চাপড়া মারলা মুই ডাবু কাশু সরাই তোকে ইংলিশ মিডিয়াম স্কুলে জয়েন করবি তুই পাঠ ন পড়ি বুলুছু দুই চাপড়া মারি বস পাঠ পড় পড় সে পিলা বই খোলি দিয়ে কিছু কৌছি ইডিয়েট ডাডি ননসেন্স ডাডি বলছি তার বাবা কৌছি হ্যাঁ পড় সেমতি একা পড় ভাল করে পড় বাপু ভাল করে পড় কি না সে বাবা ভাবছি ইংলিশ কৌছি বল দেখলা বল তার বাবাকে সে উঠছি সে দেখছি ইডিয়ট ডাডি ননসেন্স ডাডি হ্যাঁ বাবু সেমতি সেমতি আক পড় ভাল করে পড় কি না আরে পড়বি তুই জুটাই চাকরি তোকে কেন দেবি তো মু সে পেনটা মিললা সে ব্যাগ ছাড়লা সে পেন বিষয় অতরি গলা মোর মা কহলে পেন কুটি টানলু নাই প্রভু দেলে বললি প্রভু দেলে নাই কুটু আনলু সিধা তুই কম ওকে মোর বাপা মারবে না মোর মা বাজাইব মুই কহিলি নাই নাই পড়িয়ারে পড়িছিলা প্রভু মতো দেলে প্রভু সেমতি দেবে নাই কালিকে স্কুল যাবু সিধা হ্যাঁ প্রার্থনা সরু সরু আগে তোর মাস্টরকু পেন দেবু আনলু বল দেখ তোকে এবারে লোভ মিশা লাগুছি রকলে বলে মাড মিশা ডর আমার দেশে তো মাপরু মিশা মাডকু ডরব বলে কবি কেমতি কথা দেখনি মাডকু মহাদেব ডরন্তি বলে কহতি বলে আমি ডরবু নেই তো কণ হেলা প্রার্থনা সরলা হলে আমার সে সময় স্কুল মানকর গোটে গীত বলুলে
आहे दयामय विश्वविहारी घेन दया बई मोर गुहारी सत कह क्या डरबी सत कह पचे मले मरबि एटा आमर गीत थिला प्रार्थना सरला सरला पचे से सार को नहीं से पेन देली कणा कौन मास्टर मत बिड़ाइबे से मैंने कौन कौटू आनलु कौन नाई सार पड़िया पड़ी हेले नाई सर नहीं जातु काट आप देदेवे से सार को प्रथम प्रश्न कौन थी तु ख्रिस्टियान किरे हाँ भी देखो मुझ क्लास पढ़ुची मो सार पचार तु ख्रिस्टियान किरे मोर प्रिय भाई भी मैंने आम कर्म ही जनइब आगामी समय आम ख्रिस्टियान बोल कर ख्रिस्टियान ख्रिस्टियान पर काम करूँ ताली मारत ना ताली थी मारत ना काम करूँ आम ताली मार आगे ना आम प्रचार कौन के टेकदेवे महान प्रभु को दास भयंकर कौन कौन आम टेकु बेस उठलु ऊपर उठल बोले प्रभु कौन कहे लोक मन तो लग पड़े तक टेकिले भी एतक अलग बाकी अच्छे मुझ तक टेकी देवी बोली नहीं गल धंदा लोक मन जाक पक पक टेकुवे आमको आज्ञा महान आज्ञा बढ़िया आज्ञा फंका हमक आज्ञा सम बोले आम पुलि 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 से बेलून बोले उठी उठी ऊपर को जीवर प्रभु कहे ओह लोक मन तो लग पड़े तक टेकदेले अलग बाकी अच्छे मुई तखे टुडुम से प्रभु दास मैंने समय पूर्व मरती प्रभु दास मैंने समय पूर्व मरबार यटा मिसा गोटे गोटे कारण अच्छे अनेक कारण अच्छे डेबिट कारण अच्छे तो से पेन्टा देली कह हाँ सर मो ख्रिस्टियान से सार मत कह गोटे बाइबल आनीकर देव रे मत गोटे बाइबल देवु से नूतन नियम मिलूला गिडियन नूतन नियम से रेड कलर कवर थी कि नहीं देली गोटे सप्ताह भितर पढ़ी सर दे नाई रे सहीटा नाई रे से बड़टा थी ना कि तुम बाइबल बड़टा हाँ सर आनबि से फ्री रे डिस्ट्रब्यूशन होता गोटे बाइबलटा गोटे नॉट फॉर सेल बोल लेखाई देता बिकि मिसा हे ना सेटा नहीं कर देली से सार जनक मो स्कूल रो पूजारी थिले माने सरस्वती पूजा गणेश पूजा हेल्ले पूजा मिसा करेंगे कितु से वर्षरु से पूजा करना कहवापी चाहे प्रिय मैंने आमर कर्म कर्म आमको किसी करवाई पड़ब जो भौणी को साक्ष्य मुझे चाहे वाक्य जावा पूर्व जड़े भौणी जनक घरे घर काम करुले जी अनेक भौणी मैंने घर काम करुंस घर काम करुले गोटे अन ख्रिस्टियान घर काम करुड़ू फाड़ू मारे हाँडी कुंडी मारिदेवे लुगापटा का दे कि पैसा दिखती बासी फुस्क दे आनी खाइब से दिने कौन है घर मालिकाणी से जाघर बाहर जादर माडे आसी भूक शस आसिक तार माली मूला चेन रखला बेलू सुना हार गोटे तले पड़ जा खट तले तो ए भौणी झाड़ू कला बेलू से हार बाहर हाँ हार गोटे पड़ जाए सरला लोकटा ए माउट ए मत विचार करने मुझे हालिया सोई रात डेरी आसिक मत विचार करने डाबू डुबा मगू ना देख तोते मुझे आग मुई पैसा मगू ना माँ हेल्ले कौन चा पीबू जा फ्रिज क्षीर अच्छी काड़ी पी चा मिसा कौ ना ये तुम हार पड़ जाइला धेर मोर काम सरला मुझे जाऊँगी बोलला आर तो नीद भांगी गला छकिन बसला खटे जानी छुटा के भरी से कह मके जाना नहीं के भरी एटा तुमटा तुम्हें नि ते लोभ लगू ना कि ल से कहले मते लोभ लगू ना मोर पास्टर मत शिखाई पर जिनस को लोभ करवार नहीं आ लोभ करवा पाप एटा बाइबल लेखाई मोर पास्टर मुझे लोभ करूना धरमा मुझे जाऊँ बोलला आर तो झाल फुटी गला कहला तोर पास्टर को डाक मत कथी बोलला से पास्टर ताको घर को से डाकी करी नेला से सप्ताह वाक्य शुणी कर नेक्स्ट सप्ताह से बाप्तिस्म नहीं गोटे साधारण काम बाली आमर गोटे काम प्रकाश करब नामान घरे गोटे सान झीओ थिला तार ना भी लेखाई नहीं लेखाई क्षुद्र बालिका से सान झीओ केमती प्रभाव पकाई थी नामान स्त्री को जे से नामान को कहला नामान जाकर राजा को कहला और तार कथा शुणिकर से जाते दूर सारी फतरु मैं से जगार एत बाट से जाते मोर प्रिय भाई भौनी माने मुझे मा कहवापी चाहे आमर गोटे काम प्रशंसित हे नामान कुष्टी भल हो गला गोटे गोटे काम आपण को कौन कर गोटे काम करबार अच्छे बाइबल कौन कह जानी जहन पांच पर्व अठीस अंतरीश
ଏଥିରେ ଚମତ୍କୃତ ହୁଅ ନାହିଁ, ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି, ହଁ କ'ଣ କରିଛନ୍ତି, ସତ୍କର୍ମ କର୍ମକୁ ଆଣ୍ଡରଲାଇନ୍ କରିଥାନ୍ତୁ। ମୁଁ ଆଜି ଆପଣଙ୍କୁ କର୍ମ ବିଷୟରେ କହିବା ପାଇଁ ଚାହେଁ। ଆମେ କାହିଁକି ଆମେ ସତ୍କାର୍ଯ୍ୟ କରିବା ପାଇଁ ସମର୍ପିତ ହେବା ଦରକାର। ଆଜି ଏଠୁ ଗଲାପରେ ମିଟିଂରୁ ଆପଣଙ୍କ କର୍ମ ବଦଳିବା ଅଛି। ଭଉଣୀମାନେ ଆପଣଙ୍କ ସାତ୍ରୀକୁ ଯଦି ସେବା କରିବା ଆରମ୍ଭ କରିବେ, ସାତ୍ରୀ ପରିବର୍ତ୍ତନ ହୋଇଯିବ। ବୁହାରୀ ଯଦି ଭଲ ହୋଇଯିବ, ସାତ୍ରୀ ଭଲ ହୋଇଯିବ। ସାତ୍ରୀ ଭଲ ହେଲେ ବୁହାରୀ ଭଲ ହେବ। ଆମର ତ ଚାବା କତରା ଛାଡ଼ୁ ନାହିଁ, ଇଣ୍ଡିଆ ପାକିସ୍ତାନ ଭଳିଆ ମାରବା ଚବା କେବେ ଆରେ ପଢ଼ାପଢ଼ି ନାହିଁ। ଏ ବୁଢ଼ୀମାନଙ୍କୁ ବି ଯେତିକି ସେବା କରିବ ନାହିଁ କି ଗୁଣକୁ ନାହିଁ ମନକୁ ନାହିଁ। ଚା ଯଦି ଭଲ କରି ବନାଇ ଦିଏ ଚିନି ପକାଇ ଦେଲେ କ'ଣ ଜାଣିଲୋ ଜାଣି ତୁ ଚିନି କାହିଁକି ବେଶୀ ପକାଲିସ୍ନି, ବୁଢ଼ୀକୁ ସୁଗର ବେମାର ହେଇ ମରିଯାଉ ବୋଲି ଚିନି ପକାଉଛୁ ଭଲ। ଯଦି ଚିନି କମ୍ କଲେ କ'ଣ ବୋଲ କାହିଁକି ଚିନି କମ୍ ପକାଇଲିସ୍ କହ, ମୋର ପୁଅ ତ ଆଣୁଛି, ତୋର ବୁହାଗରୁ ଚିନି ଆଣୁଛୁ ପାକା, ଏ ଡୋକରିକେ ଚିନି ପକାଇଲେ ମରିଲୁ ନ ପକାଇଲେ ମରିଲୁ, ଏ ଧାନ୍ଦା ଏଇଟା। ପ୍ରିୟ ଭାଇ ଭଉଣୀ ମାନେ କେତେ ଦିନ ଚାଲିବ ଏଇଟା? ଆମର ଜୀବନ ଦେଖି ଲୋକ ବଦଳିବାର ଅଛି। ଏଠି କ'ଣ ଲେଖାଯାଉଛି, ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ, ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଛି, ଆପଣଙ୍କର କର୍ମ ଅନୁସାରେ ପ୍ରଭୁ ଆପଣଙ୍କୁ ବିଚାର କରିବା ପାଇଁ ଯାଉଛନ୍ତି। ଗୋଟେ ଜୀବନର ପୁନରୁତ୍ଥାନ ଆଉ ଗୋଟେ ଦଣ୍ଡର ପୁନରୁତ୍ଥାନ ଅଛି, ଗୋଟେ ସତ୍କର୍ମ କରିବା ଲୋକ ଆଉ ଗୋଟେ ଅସତ୍କର୍ମ କର୍ମ କରିବା ଅଛି। ଲୋକ ନାହିଁ ତାର କର୍ମର ଫଳ ଭୋଗୁଛି, କିଛି ଭୋଗୁ ନାହିଁ ତା, କାରଣ ବିଚାର ଆରମ୍ଭ ହେଇନାହିଁ। ବିଚାର ଆରମ୍ଭ ହେଲେ ଭୋଗବ ସେ ଆପଣଙ୍କ କର୍ମ। ସେଥିପାଇଁ ବାଇବଲ ଲେଖାଯାଉଛି ଦ୍ୱିତୀୟ କରନ୍ଥୀୟ ପାଞ୍ଚ ପର୍ବ ଦଶ ପଦ କାରଣ ଭଲ ହେଉ ବା ମନ୍ଦ ହେଉ ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ। କର୍ମ ଅନୁସାରେ ବିଚାର, ଆମେ ଯାହା କରିଛୁ ଭାବ ନାହିଁ ତାକୁ ପାନେ ଦେଇଦେଲି, ଜାଣିବ ସେ ମୋତେ ଜାଣି ନାହିଁ, ନେକ୍ସଟ ଟାଇମ୍ ଆର ମୋତେ ସାମ୍ନା କରିବ। ହଁ କର୍ମ, ଭାଇ ଭଉଣୀମାନେ ଆମର କର୍ମର ଫଳ ଆମେ ଭୋଗବା ପାଇଁ ପଡ଼ିବ। ତେଣୁ ଆଜି ଆମେ କ'ଣ କରିବା ଅଛି, ଜୀବନକୁ ଆମେ ଟିକେ ଦେଖିବା ଆମର କର୍ମ। ବାପ୍ତିଜଗ ଜହନ କ'ଣ ବୋଲି କହୁଛନ୍ତି, ତୁମେ ଏଇ କର୍ମ କର, ଯାହାର ଖାଇବାର ଅଛି ଖାଇବାକୁ ଦିଅ, ଯାହାର ବସ୍ତ୍ର ନାହିଁ ତାକୁ ଦିଅ, ତୁମକୁ ଯେତିକି ନିରୂପିତ ସେତିକି ଆଦାୟ କର, ବଳରେ ଛଳରେ ନିୟନ ଗୋଟେ କର୍ମ କର। ଯୀଶୁ ବି କହୁଛନ୍ତି ତୁମକୁ ଏଇ କର୍ମ କରିବା ପାଇଁ ପଡ଼ିବ। ମୁଁ କେଉଁ ସତ୍କର୍ମ କରିବି, କାରଣ କର୍ମ ଦ୍ୱାରା ହିଁ ଆପଣ ବିଚାରିତ ହେବା ପାଇଁ ଯାଉଛନ୍ତି। ଟାଇମ୍ ଆସୁଛି ପ୍ରିୟ ଭାଇ, ମସ୍ତ ଖୋଲନ୍ତୁ ପ୍ରକାଶିତ ବାକ୍ୟ ତା'ର 2:23। ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ ପୁଣି ତୁମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଗୋଲ କରିଥାଉ କର୍ମାନୁସାରେ କ'ଣ ଆପଣା ଆପଣା କର୍ମାନୁସାରେ ଫଳଦାତା କର୍ମ ଅନୁସାରେ ଫଳ ଦେବେ, ଏହା ମଣ୍ଡଳୀଗଣ ଜାଣିବେ କର୍ମ ଅନୁସାରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଉଛନ୍ତି। ଆମର କର୍ମ, ଆମେ ତ ପରିବର୍ତ୍ତନ ହେଇଛୁ ବୋଲି କହୁଛୁ, ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ, ଆମର କର୍ମ ବଦଳିବା ଦରକାର, ଟିକେ ଟିକେ ବଦଳିବା ଦରକାର, ଧୀରେ ଧୀରେ ହେଲେ ବଦଳିବା ଦରକାର, ଏକାଥରକୁ ବଦଳିବ ନାହିଁ। ମୁଁ ଗତକାଲି ଆପଣମାନେ କହୁଥିଲି ଯେ ପରିବର୍ତ୍ତନ ଗୋଟେ ଥରକୁ ହୁଏ ନାହିଁ, ଏଇଟା ଗୋଟେ ପ୍ରକ୍ରିୟା, ଏଇଟା ଧୀରେ ଧୀରେ ବଦଳୁ ଥାଏ। ତା'ର କଥାବାର୍ତ୍ତା, ତା'ର ଚାଲିଚଳନ, ତା'ର ବ୍ୟବହାର, ତା'ର ସବୁ ବିଷୟରେ ସେ ବଦଳୁଥାଏ। ଏଇଟା କେତେଦିନ ଯାଏ ଚାଲିବ, ଯୀଶୁଙ୍କୁ ସାକ୍ଷାତ କରିବା ଯାଏ, କେହି ମଧ୍ୟ ଆମେ କମ୍ପ୍ଲିଟ୍ ଏବେ ଯାଏ ହେଇନାହୁଁ। ଆମ ଜୀବନରେ ଅଛି ଗୁଡ଼ିଏ ସମସ୍ୟା ଅଛି, କିନ୍ତୁ ପରିବର୍ତ୍ତନ ଦେଖାଯାଏ, ପରିବର୍ତ୍ତନଟା ଦେଖାଯାଏ। ଯାହାର
ଜୀବନ ପରିବର୍ତ୍ତନ ହେଇଛି ତା'ର ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ ହେବ। ଯଦି ମନ ପରିବର୍ତ୍ତନ ହେଇଛି ଜୀବନ ମଧ୍ୟ ପରିବର୍ତ୍ତନ ହେବ। ଆମର ଆଚାର ବ୍ୟବହାର ଆମର ଚାଲିଚଳନରେ ପରିବର୍ତ୍ତନ ଆସିବା ଦରକାର। ତ ଦେଖିବେ ଆପଣମାନେ ପ୍ରକାଶିତ ବାକ୍ୟ 14:13। ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି ଲେଖ ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି କେମିତି ମରନ୍ତି ସବୁ ମରନ୍ତି କେତେଜଣ ପ୍ରଭୁଙ୍କ ଠାରେ ଥାଇ ମରନ୍ତି କେତେଜଣ ପ୍ରଭୁଙ୍କର ବିନା ମରନ୍ତି। ଆମେ କେମିତି ବଞ୍ଚିବା ପ୍ରଭୁଙ୍କ ଠାରେ ଥାଇ ବଞ୍ଚିବା କେମିତି ମରବା ପ୍ରଭୁଙ୍କ ଠାରେ ଥାଇକରି ମରବା। ଆମେ ବଞ୍ଚିବା କି ମରବା ମାଆ ମାନେ ଯେଉଁ ଚେୟାରରେ ବସି ଝୁମୁରୁଛନ୍ତି ତାଙ୍କ ସୀତା କର ହଁ ପଡ଼ି ପୁଡ଼ା ଯିବେ ହଁ ନହେଲେ ତଳେ ବସନ୍ତୁ। ସମସ୍ତଙ୍କୁ କହୁଛି ଏବେ ଆରମ୍ଭ କରୁଛି ସରି ନାହିଁ ତା ମେସେଜ ଲାମାଇ ବିହାରି ହେଲା ତ ଆପଣମାନେ ତଳେ ବସନ୍ତୁ ପଡ଼ି ପୁଡ଼ା ଗଲେ ଅସୁବିଧା ପରେ ମୋତେ କିଛି କହିବେ ନାହିଁ ସବୁ ମିଟିଂରେ ସେ କହୁଛି ମୁଇଁ ପଡ଼ିଗଲେ କମ୍ପାନୀ ଦାୟୀ ନାହିଁ ଆରାମରେ ତଳେ ବସ ଗୋଡ଼ ଲମାଅ ତଳେ ବସି ପଡ଼ିଗଲେ ବି କିଛି ଅସୁବିଧା ବୁଦ୍ଧିମାନ ଲୋକମାନେ ସବୁ ତଳେ ବସି ଦେଇଛନ୍ତି ଗୋଡ଼ ଗୋଡ଼ ଲମାଇକରି ଆଖିଲି ବି ଦେଇକରି ବାଇବେଲ ଖୋଲି ଦେଇଥିବାର ଅଛି ବହୁତ ବଢ଼ିଆ ଲୋକ ଶୁଣିଲିନି ଲୋ ଆଖି ବନ୍ଦ କରି ଶୁଣିଲିନି ଆମେ ଜାଣିନୁ କି ଆଖି ବନ୍ଦ ହେଲେ କାନ ମିଶା ବନ୍ଦ ହେଇଯିବ ବୋଲିକରି ଆଖି ବନ୍ଦ ହେଲେ କି ସବୁ କାନ ମିଶା ବନ୍ଦ ହେଇଥିବ ଜଣା କି ନାହିଁ ଗୋଟେ ଦିନ ଜନ୍ମ ହେଇଛନ୍ତି ଜାଣିଲା ଭାଇ ବହିନି ଏ ବନ୍ଦ ହେଲେ ସେ ମିଶା ତୁ ବନ୍ଦ ହେବିସ୍ ମୁଁ ଇସା ବନ୍ଦ ହେଇଯିବି ବୋଲି ସେ ମିଶା ବନ୍ଦ ହେଇଯିବ ତେଣୁ ଆପଣମାନେ ଜଣେ ବସିବାର ଅଛି ଆରାମରେ ବସ ତଳେ ବସ କିଛି ଅସୁବିଧା ନାହିଁ ହେଲା ଚେୟାରରେ ବସିବେ ଭଲ କଥା ମାତ୍ର ଆଖି ଲିମ୍ବେ ନାହିଁ ଆଖି ଲିମ୍ବି ଶୁଣିବେ ନାହିଁ ହଁ ମୁଣ୍ଡ ତଳେ କରିବେ ନାହିଁ ମୁଣ୍ଡ ଉଠା କରି ଦେଖନ୍ତୁ ଆମର କଥାରେ ଅଛି ହେଟା ମୁଣ୍ଡକୁ ନିନ୍ଦ ଡୁମା ବୋଲିକରି କ'ଣ କହିବେ ହେଟା ମୁଣ୍ଡକୁ ନିନ୍ଦ ଡୁମା ଯଦି ମୁଣ୍ଡ ତଳେ କରିବ କ'ଣ ଆସିବ ନିନ୍ଦ ଡୁମା ଆସିବ ତେଣୁ ଆମେ କ'ଣ ଦେଖୁଛୁ ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି ହଁ ସେମାନେ ସେମାନେ ଧନ୍ୟ ହଁ ଆତ୍ମା କହୁଅଛନ୍ତି ଆତ୍ମା କହୁଅଛନ୍ତି ସେମାନେ ଆପଣ ଆପଣ ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତି ହେବ। ମନେ ରଖିଥାନ୍ତୁ ଆପଣଙ୍କର କର୍ମ ଆପଣଙ୍କର ଅନୁବର୍ତ୍ତି ତେଣୁ ଆପଣଙ୍କ କର୍ମକୁ ସଜାଡ଼ିବେ କର୍ମ ମୁଁ ସେ କର୍ମକୁ ଗୁରୁତ୍ୱ ଦେଉଛି ଆଜି କର୍ମ ପ୍ରିୟ ଭାଇ ଭଉଣୀ ମାନେ କର୍ମ ଦ୍ୱାରା ପରିତ୍ରାଣ ମିଳେ ନାହିଁ କିନ୍ତୁ କର୍ମ କରିବା ପାଇଁ ଆମେ ପରିତ୍ରାଣ ପାଇଛୁ। ଗୋଟେ ପଦ ପଢ଼ିଲେ ଆପଣ ଜାଣିପାରିବେ ଏଫିସିଓ ତାର 2:8-9 କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେ ମାନେ ହଁ ଆମେ ମାନେ ବାଇବଲ ଖୋଲିବା ଆଗରୁ ସେ ପଢ଼ି ଦେଉଛନ୍ତି ନାଇଁ କି ସମସ୍ତେ ଭାବୁଥିବେ କାଳେ ମୁଁ ରେଫରେନ୍ସ କହିଦେଇଛି କାହିଁକି ବୋଲି ନାହିଁ ସବୁଦିନ ବାଇବଲ ବ୍ୟବହାର କଲେ ସେମିତି ଖୋଲି ହେବ ଆମଟା ଆଲ୍ଟି ହେଇଯାଇଛନ୍ତି ଖୋଲିବା ପାଇଁ ହଁ କେତେଜଣ ତ ନୂତନ ନିୟମଟା ପୁରାତନ ନିୟମରେ ଖୋଜି ପକାଉଥିବେ ଆରି ଖଲି ଦେଇକରି ସେମାନେ ଖୋଲିଲା ପରା କଥା ଦେଖା ହେଉଥିବେ ଦେଖିଲା ବେଳେ ଖୋଲି ନଥିବେ ଖୋଲି ଦେଇକରି ନଥିବେ ଜାଣା ନାହିଁ କେଉଁ ବାଇବଲ କେଉଁ ପୁସ୍ତକ କେଉଁଠି ଅଛି ଆମେ ଜାଣିଛୁ କି ନାହିଁ ଅଭ୍ୟାସ କରନ୍ତୁ ପଢ଼ନ୍ତୁ ସେଇଟା ଏଫିସିଓ 2:8-9 ହଁ କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ ତୁମମାନଙ୍କ ନିଜ ଠାରୁ ହୋଇନାହିଁ ତାହା ଈଶ୍ୱରଙ୍କ ଦାନ କ୍ରିୟାକର୍ମରୁ ନୁହେଁ ଯେପରି କେହି ଦର୍ପ ନ କରେ କ'ଣ ଲେଖାଯାଉଛି ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛୁ ପରିତ୍ରାଣ ପାଇବା ପାଇଁ କିଛି କରିନୁ ଆମର ଦେଶରେ କ'ଣ କହୁଛନ୍ତି ନାହିଁ ମୁକ୍ତି ପାଇବା ପାଇଁ ଆମକୁ କିଛି କରିବା ପାଇଁ ପଡ଼ିବ ଦାନ ଦେବା ପାଇଁ ପଡ଼ିବ ତପସ୍ୟା କରିବା ପାଇଁ ପଡ଼ିବ ତ୍ୟାଗ କରିବା କିଛି କରିବା ପାଇଁ ପଡ଼ିବ ନାହିଁ କିଛି ନାହିଁ ପରିତ୍ରାଣ ଆମକୁ କିଛି କରିବା ସେଇଟା ପରିତ୍ରାଣର କାର୍ଯ୍ୟ ପ୍ରଭୁ ଯୀଶୁ କରି ସମାପ୍ତ କରିଛନ୍ତି ଖାଲି ଆମେ ପାପ ସ୍ୱୀକାର କରି ବିଶ୍ୱାସ କରିବା ଦରକାର ଅନୁଗ୍ରହରେ ପରିତ୍ରାଣ ପାଇହେବ କ୍ରିୟାକର୍ମରେ ପରିତ୍ରାଣ ମିଳେ ନାହିଁ କ୍ରିୟାକର୍ମରେ ପରିତ୍ରାଣ ମିଳେ ନାହିଁ କିନ୍ତୁ ବାଇବଲ କ'ଣ କହୁଛି ଯାକୁବ 2:20 କିନ୍ତୁ ହେ ନିର୍ବୋଧ ମନୁଷ୍ୟ କର୍ମ ବିନା ବିଶ୍ୱାସ ଯେ ନିଷ୍ଫଳ ଏହା କ'ଣ ଜାଣିବାକୁ ଇଚ୍ଛା କରୁଅଛ ଦୁଇଟା ବିଷୟ କର୍ମ ଦ୍ୱାରା ପରିତ୍ରାଣ ନାହିଁ କିନ୍ତୁ କର୍ମ କରିବା ପାଇଁ ପରିତ୍ରାଣ ପାଇଛୁ କର୍ମ ଦ୍ୱାରା ପରିତ୍ରାଣ ମିଳିବ ନାହିଁ ହେଟି ଲୋ ମୁଁ ଏଟା କଲି ସେଟା କଲି କାନ୍ଦି କାନ୍ଦି ଚପାଏ ମାରାଏ ଚପାଏ ହେଇ କାନ୍ଦି କୁଡ଼େ ମୁଁ ଢୁକାଇ ଢୁକାଇ କାନ୍ଦିଲି ପ୍ରଭୁ କ୍ଷମା କର ରାଜା ମୋତେ କ୍ଷମା କର ତାପରେ କେତେ ଲୋକ ଖାଇବାକୁ ଦେଲି ଲୁଗାପଟା ଘେନି ଦେଲି ଏ ଜମିବାଡ଼ି ମୁଁ ଦାନ କଲି ତାର ପାଚେ ପ୍ରଭୁ ମୋତେ କ୍ଷମା କଲେ ଏମିତି ମିଳିବ ନାହିଁ ସେଟା ପାଇଁ ଆମର ଦେଶର ଲୋକ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି କାରଣ ଭାବୁଛନ୍ତି କ'ଣ ଗୋଟେ କରିବା ପାଇଁ ପଡ଼ିବ
खारा दिने बर्षा दिने खाली पादरे भिजी भिजी गरम को टुडुम टुडु कुड़ी जाऊच मुक्ति मिलवा को मुक्ति मिलबो बाप कुंती मिलबो प्रिय भाई भोनी माने पानी ढाली दले पिला ही जीव तुम मिलबो तुमको जन कौट जाऊ ना पानी ढालवा को पानी ढाले के पिला हेबो पानी ढाले पिला है तार माई जी गागड़ महिला पिला पाइता ना लोक को जाना नहीं से प्रिय भाई भोनी माने कौन करब आम टाइम को कह बुद्धि ना आला डाले मुले फले बोले बुझा सुझा कि ना हाँ प्रिय भाई भोन से आम ख्रीस्टियान बाइबल पढ़लु बुझलु जानलु मापरु के तार परिवर्तन हमको के खाता नहीं कोई परिवर्तन करना हे दे पुनी से दे पुनी प्रिय भाई भोनी माने आगे पुनी पशु मन उड़ूले आम जानचु पक्षी मन उड़े बोली पशु मन उड़ूले पुनी कोई उड़ूले ना आम मापरु शान थिला बेले ना कि सूर्य को गिली दे थिले का गिली दे सूर्य पाठ साठ पढ़ी थे जान तो सूर्य कौटी अच्छी तुम कुपली एक कि पर्वत अच्छे पाखे गोटे दिओमाली पर्वत नाई दे उड़ी जाए बेटी करिया टुडुम कर गिली दबो प्रिय भाई मैंने सूर्यर साइज कैसे जानी कि पृथ्वी ठारू 13,00,000 गुण से बड़ से एड़े बड़ पृथ्वी को सांता पिला पी गिली दे चुप बस थमना पड़ब ना लाज पड़ी प्रिय मैंने सूर्य गिले जब पाटी पड़ू ना तो सामान्य निया पड़ाई देव कतानि भी कहले कहला पर कर सुनार नगर पुणी पड़गला सुना के आसला तुम्हें जो जुगर कौच से जुगर सुना का नाला प्रिय मैंने कतानी कहले भी सामान कहार आम बैबल सब लेखा था सत कथा कतानी ना हेदे पुनी से दे पुनी से दे पुनी हेदे पुनी से भाई प्रिय मैंने ख्रिस्टानिटी बढ़ुची से डर ए लोक मैंने परिवर्तन होती कितु आम गाँटा मन को देखुची मुई आम आदिवासी लोक मान विशेषकर डोम लोक मूब डोम बामन होगा जाऊँच बेले बेले देखिए आश्चर्य हुए आम भौणी मैंने डोम लोक मैंने कौन कर हाथे दौड़ी बांधि मुंडे सिंदूर लिपि कर बोरी के धोवाक जाऊँ तुम्हें बोरी को धुआ आगे तुम्हें धोई होता कि ना टोटे मारी मंदिर खेदे एटा मन को राष्ट्रपति हेल्ले पुराउ ना डोम मानक पुराइबे चुच्चाई बाया भी कले बुलूं टाइम था तो सत्य परमेश्वर को जानवर अच्छी ना चाटवे से प्रभु मत डाक तोर लोक मन को बाकना बेटी बेटी बुझा महाप्रभु किए जान आगे जान एने ढूल तेने ढूल एने उठ तेने बसोल एवं भी मुझे देखुची अनेक जगार अनेक जगार देखुची बाधुची प्रिय मैंने आम लोक मैं मत बाधुची जोटे जात्रा आम लोक भर्ती लोक ना आम टाउन दुर्लाधेरी गाँव रू पलि थे जात्रा देखा को खुटी चाहते बेलून घेनवा को भिंडी बेलून मिले ना हे दे आम ख्रीटा लोक भी जाऊँ कौटे जाइए जात्रा जा दे कुला घेनवा को जाती कुला सांग मारे प्रभु तुमके कुला घेनवा को चाटू घेनवा को खाली से द्वितीय मिल भिंडी मिलब ना प्रिय भाई बोले कौन प्रभु को देखापी बास चेक जावा दरकार ना ट्रेन चढ़ी जावा दरकार ना आटो चेक बुलवा दरकार ना आमको रक्षा करने स्वर्गर परमेश्वर पृथ्वी को आसी आमको खोजी बुलवा दरकार ना लोक जाणी ना एम एवं भावुंत कौन आम कर्म कले कर्म द्वारा परित्राण मिले ना परित्राण बिना मूल्य मिले कि परित्राण पाइला आमको कर्म करने पड़ो से आज मुझे ख्रिस्टियान बोली कहते आप कर्म द्वारा प्रकाश करूँ आप ख्रिस्टियान आपणकर कर्म प्रभा जी आमको बुझाप करते जब आम कर्म को आम सजाड़ी पार प्रभु दया करूँ कर्म जो पढ़े एफिसीय तार दुई पर्व दस पद एफिसीय दुई पर्व दस पद कारण आंभे माने ताहांकर रचना कारण आंभे माने ताहांकर रचना जे समस्त सत्कार्य जे समस्त सत्कार्य आंभे माने करिबु बोली हां कोन जे कोन से सत्कार्य आंभे माने करिबु बोली ईश्वर पूर्वरु आयोजन करथिले ईश्वर पूर्वरु आयोजन करथिले कोन करथिले आंभे गडे सत्कर्म करिबु बोली प्रभु कोन करथिले पूर्वरु आयोजन करथिले पूर्वर आयोजन करते कौन आम सत्कर्म आयोजन करपर आचरण आचरण से ही सब साधन करवा निमंत साधन करवा निमंत ख्रीष्ट जीशुंकर सृष्ट ख्रीष्ट जीशुंकर सृष्ट मोर प्रिय भाई भनी माने प्रभु आमको कहीं बाछिले उत्तम कर्म करूँ बोली कितु आमर कर्म गुड़ाक
ଆମର କର୍ମ ପୁରସ୍କାର ପାଇଲା ଭଳିଆ ଅଛି କି ନାହିଁ? ରାଜା ସଲୋମନ ସବୁ ବିଷୟ କହିଲେ, ଅସାର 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 ବୋଲିଲେ, କିନ୍ତୁ ବାର ପର୍ବର ଶେଷ ପଦରେ ଗୋଟେ କଥା କହୁଛନ୍ତି। बार पर्व शेष पद उपदेशक बार तार शेष पद जेहेतु परमेश्वर प्रत्येक कर्म पुणी भल कि मंद प्रत्येक गुप्त विषय विचार रे आनिबे। हां आपनकर कर्म भल कि मंद कर्म से सब विचार रे आनबे। एटा से को बाकी असार से सब दुनिया कथा कहले, किंतु शेष लाइन शेष कथा तो इंपोर्टेंट कथा कि नहीं? ଜଣଙ୍କର ଶେଷ କଥା କାହିଁ ଇମ୍ପୋର୍ଟାଣ୍ଟ କଥା ନା? ସେ ଶେଷ କଥା କ'ଣ ଯେ ଆପଣଙ୍କୁ ମୋତେ କର୍ମ କରିବାର ଅଛି, ଉତ୍ତମ କର୍ମ କରିବାର ଅଛି। ସେଇଥିପାଇଁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମେମାନଙ୍କୁ ସେ ରଚନା କରିଛନ୍ତି। ଗାଲାତୀୟ ତାର ଛଅ ପର୍ବ ଚାରିପଦଟି ପଢ଼ିବେ। କିନ୍ତୁ ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ। ଆପଣା କର୍ମ ଏଠି ବସିଲା ବେଳେ କାହାର କର୍ମ ଚିନ୍ତା କର ନାହିଁ, ଲେଖାଯାଉଛି ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ। ପରୀକ୍ଷା କରୁ ତେବେ ସେ ଅନ୍ୟ ସହିତ ଆପଣାକୁ ତୁଳନା କରିବା ଦ୍ୱାରା ଦର୍ପ ନ କରି କେବଳ ନିଜଠାରେ ଦର୍ପର କାରଣ ପାଇବ। ଆମେ ଖାଲି ଅନ୍ୟକୁ ମୁଇଁ ତାର ପରା ନାହିଁ, ମୁଇଁ ତାର ପାରା ନାହିଁ, ମୋତେ ତାର ପାରା ବୋଲି ଭାବା ନାହିଁ, ହେଲେ କାର ପରା ତମେ କାର ପରେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରତ୍ୟେକ ଲୋକ ଆପଣା କର୍ମକୁ ପରୀକ୍ଷା କରୁ। ଆପଣ କି ପ୍ରକାର କର୍ମ କରନ୍ତି ତାକୁ ପରୀକ୍ଷା କରନ୍ତୁ। ଆଜି ମୁଁ ଆପଣମାନଙ୍କୁ କେତୋଟି କର୍ମ କରିବା ବିଷୟ କହିବା ପାଇଁ ଚାହେଁ। ସାତୋଟି ସ୍ଥାନରେ ଆମର ସତ୍କର୍ମ ଦେଖାଇବାର ଅଛି। ସାତୋଟି ସ୍ଥାନରେ ଆପଣଙ୍କୁ ମୋତେ ଆମର ସତ୍କର୍ମ ଦେଖାଇବାର ଅଛି ବିଭିନ୍ନ ସ୍ଥାନରେ। ପ୍ରଥମ ସ୍ଥାନ ହେଉଛି ଆମର ପରିବାରରେ। ଆମର ପରିବାରରେ ଝିଅମାନେ ତୁମେ ପରିବର୍ତ୍ତନ ହେଇଛି ବୋଲି ତୁମର ମାଆ କେତେ ଜାଣିବ? ଆପଣଙ୍କ ମାଆ କେତେ ଜାଣିବେ ପରିବର୍ତ୍ତନ ହେଇଛ? ଯାଇକରି ମାଆକୁ ସାହାଯ୍ୟ କଲେ, ଏଠି ମିଟିଂ ବସ୍ତ ଯାଇକରି ଏ ମା ଖାଇବା ଟାଣ, ଖାଇଲା ପରେ ସେ ଥାଲିରେ ହାତ ଧୋଉଥିବେ, ହେଲେ ମା କେମିତି ଜାଣିବ ବଦଳିଲା ବୋଲି? ହଁ ଖାଲି ମିଟିଂ ମିଟିଂ କାହା ବୁଲୁଛି, ମିଟିଂ ମିଟିଂ ଆକା। ଥରେ ମିଟିଂରେ ଯାଇଥିଲି, ଜଣେ ଭାଇ କହୁଛନ୍ତି ବୁଢ଼ା ଲୋକଟେ, ଆଜ୍ଞା ଏ ଭଉଣୀମାନଙ୍କୁ ଟିକେ କୁହ ଆଜ୍ଞା, ଏମାନେ ଖାଲି ଶାଢ଼ୀ ଆକା ବଦଳାଉଛନ୍ତି ମାତ୍ର ମନ ବଦଳୁ ନାହିଁ, ଏମାନଙ୍କର ଜୀବନ ବଦଳୁ ନାହିଁ। ତମେ କହିଲେ ହେବ ନାହିଁ? ନାଇଁ କହିତି ଯେ ଆଜ୍ଞା ମୋର ବୁହାରୀ ମିଶା ସେ ଭିତରେ ଅଛି, ତମେ କୁହ। ମୁଇଁ ଆକା କହିବି ସବୁ ରୁଢ଼ା ଶୁଣିବି, ମାନେ ମୋତେ କେପାଇ ଦେଉଛନ୍ତି ତମେ କୁହ ବୋଲି ମୁଇଁ କହି ସବୁ ଜାଗାରେ ଅନୁଷ୍ଠାନ ହେଉଛି ସେମାନଙ୍କୁ। ମୁଁ କହିଲି ଭଉଣୀମାନେ ଆପଣଙ୍କୁ ଜଣେ ଆଜ୍ଞା କହୁଥିଲେ, ସେମାନେ ଆସି କହୁଛ ଆଜ୍ଞା କିଏ କହିଲେ? ମୋ ଶ୍ୱଶୁର କହିଲେ, ମୋ ଶ୍ୱଶୁର। ମୁଁ କହିଲି କାହା ଶ୍ୱଶୁର କହିନାହାନ୍ତି? କହିଲା ବେଳେ ଘରେ ଗଲେ ବୁଢ଼ାକୁ ଆଛେ। ପ୍ରିୟ ଭାଇ ଭଉଣୀମାନେ କମ୍ କଥା କି, ଏ ସ୍ୱାମୀ ସ୍ତ୍ରୀ ମିଶା ପ୍ରେମରେ ଥିବେ ଥିବେ, ଯଦି ମାଟ ଗଲେ ହେଇଗଲେ ବୋଲି ତ ଯାହାର କାମ ସେ ଦେଖାଇବାରି। ଏ ସ୍ୱାମୀମାନେ ସ୍ତ୍ରୀକୁ ବାଇକ୍ରେ ବସାଇ କରି ଛେଚ କାପଟ କରିନେବେ, କ'ଣ କରିବେ? ଯେଉଁଠି ଖାଲ ଟେପ୍ ଯେଉଁଠି ହମ୍ପସ ଆର୍ ବ୍ରେକ୍ ବୁକା ନାହିଁ ଗୁଧାଇ କରିନେବେ, କାହିଁକି ଜାଣିଛନ୍ତି ସ୍ତ୍ରୀ କଣ୍ଟା ବଥା ଅଛି, ପାଇଲ୍ସ ହେଇଛି, ଫ୍ୟାମିଲି ପ୍ଲାନିଂ ହେଇଛି, ଏଟା ଏକା ଟାଇମ୍ ବୋଲି ତାକୁ ଛେଚ କାପଟ କରି ସୁଜାଇ ଦେବ ସେ। ଆରେ ଦେଲି ତାକୁ ଭଲ କରି ଦେଇଛି, ଏ ବି ଛେଚ କାପଟ ହେବ, ମାତ୍ର ତା ସେ ଛେଚ କାପଟ ହେବା ଅଛି। ବୁଆରୀ ମାନେ ସାତ୍ରୀକୁ ଭୁକେ ଟାଙ୍ଗିବେ, ସେମାନେ ଭୁକେ ଟାଙ୍ଗିଥିବେ, ର କାଇ ଡକରିକି ଆଜି ଭୁକେ ଟାଙ୍ଗିବେ ତିନିଟା ଯାଏ, ଏମିତି ସେ ଟାଙ୍ଗି ହେଇଥିବ। ମାନେ ଆମେ ବେଳେବେଳେ ପ୍ରତିଶୋଧ ନେବାର ମନେ ଏମିତି ପଳେଇ ଆସିବ କହିଲେ ନୁହଁ ସାର୍। ଭଉଣୀମାନେ ସ୍ୱାମୀ ସ୍ତ୍ରୀ ମାଡ଼ ଗଲି ଥିଲେ, ସ୍ୱାମୀ ସାର୍ଟକୁ କେମିତି କାଚୁଛ ତମେ? କୁଟକୁଟା ଚୋପି ପକାଇବେ ନାଇଁକି? ଆକେ ହିଓତା ବୋଲି ଗୁଣ୍ଡି ଗୁଣ୍ଡା ଛିଡ଼ି ଯାଇଥିବ, ଚୋପି ଚୋପି ଖାଇନି ଶୁଖାଇ ଦେଇଥିବେ, ଶୁକ ଆଜି ଦିନ ଯାକ ଶୁକ ଭାବୁଛି ମୋ ସ୍ୱାମୀକୁ ନେଇ ଶୁଖାଇଛି ବୋଲିଲା ଭଳିଆ। କ'ଣ କରିବା, ଆମର କର୍ମକୁ ଆମେ ସଜାଡ଼ିବାର ଅଛି, ଆମର କର୍ମ ଦେଖି ଲୋକ ଜାଣିବେ। ଭଉଣୀମାନେ ଯଦି ପରିବର୍ତ୍ତନ ହେଇଛନ୍ତି, ଆପଣ ଶାଶୁର ଯତ୍ନ ନିଅନ୍ତୁ, ଶାଶୁମାନେ ବୋହୁର ଯତ୍ନ ନିଅନ୍ତୁ, ପିଲାମାନେ ବାପା ମାଆର ଯତ୍ନ ନେବ। ଆପଣଙ୍କର ଯତ୍ନ ନେବାଟା ଦେଖିକରି ଲୋକମାନେ ଏବେ ପିଲାମାନେ ବସିଛନ୍ତି, ବାପା ମାଆକୁ ବିଡ୍ରାଇ କରି ପଇସା ନେଉଛ, ଯଦି ବିଡ୍ରାଇବାଟା ଛାଡ଼ିଦେବ ବାପା ମାଆ ଘାବରା ହେଇଯିବେ, ହଁ ଆମର ପିଲା ଆଜି ଆଗର ପାଠ ଡାବୁ ମାଗି ନାହିଁ କାହିଁ ହେଲା? ନାଇଁ ସେ ତୁରୁକା ଜ୍ଞାନ ମିଟିଂରେ ଯାଇଥିଲା, ହେଲେ ପରିବର୍ତ୍ତନ ହେଇଥିବ, ନହେଲେ ପରିବର୍ତ୍ତନ ହେଲେ ମୋ କିଆକୁ ଉଡ଼ିବେ ସବୁ ଲୋକ ଉଡ଼ିବେ କି ନାହିଁ? ଏ ଗୋଟେ ଆସୁଛି ଖାଲି ମିଟିଂରେ କିଛିଟା କହୁଛି, ମାତ୍ର କିଏ ବଦଳୁ ନାହାନ୍ତି। ଝିଅମାନେ ଟିକେ ପରିବର୍ତ୍ତନ ହେବାର ଅଛି କି ନାହିଁ? ମାଆକୁ ସାହାଯ୍ୟ କରିବ, ଏବେ ଛୁଟି ଅଛି, ସାହାଯ୍ୟ କଲେ ହେବ କି ନାହିଁ? ହେବ। ଏ ସାତ୍ରୀମାନେ ମିଶା ବିଚିତ୍ର ଡେଞ୍ଜରିୟସ୍ ଫେଲୋ ମାନେ, ଏଇଟା ମାନେ ତାକୁ ଯେତିକି ଭଲ କରି ରାନ୍ଧିଦେଲେ ମିଶା ଏ ବୁଆରୀର ବିରୁଦ୍ଧ ରଖିବାର ଛାଡ଼ିବେ ନାହିଁ। ଯଦି ସେ ସାତ୍ରୀ କୁହାଯାଇଥିବ କି ଆସିଲେ ବେଳେ ତୁମର ବୁଆରୀ କେମିତି
ଭାସିଗଲି ଆକୁ ଆନିକରି ମାତ୍ର ସେ ଆକା ଗରମ ଗରମ ଖାଇବାଟା ଦେଉଥିବ, ଲୁଗା କାଚି ଦେଉଥିବ, ସେବା କରୁଥିବ, ମାତ୍ର ଡକରି ତାର ବିରୁଦ୍ଧ କହିବାଟା ଛାଡ଼ୁ ମିଶା ନଥିବ। ଟକି ପଚାରିବ, ମୋ ଟକି ଥିଲେ ହେତାବେ କରୁଥିଲା ସେବା, ଘର ଯାକର କାମ ତମେ ଆକା କରୁଥିଲ। ଆଉ ଆଜିକାଲି ତ ଟକି ମାନେ ବାପା ମା' ଘରେ ଗଲେ କ'ଣ କରୁଛନ୍ତି, କିଛି କରିବେ ନାହିଁ, ମା ତୁଇ ରାନ୍ଧ ଗ, ତୋର ହାତରେ ରାନ୍ଧା ବେଶୀ ସ୍ୱାଦ, ଏଟା ବାହୁଣୀକୁ ସେବା କରିବାକୁ ଯାଇଛ କି ତାକୁ ସାଧବାକୁ ତମେ ଯାଇଛ, ଆଉ ତିନିଟା ଲୁଗା ନେଇ ଦେଇଥିବେ, ଏ ମା ଏଟା ଟିକେ କାଚି ଦେଖ, ମା ତୁଇ କାଚିଲେ ଆକା ମଇଲା ଯିବ, ଆଙ୍କର ହାତ ମେହେନ୍ଦି ଲାଗିଛି ତ ଯିବ ନାହିଁ। ଭାଇ ଭଉଣୀ ମାନେ କ'ଣ କରିବା ଅଛି, ଆରେ କ'ଣ କରିବା ଅଛି, ଆମର କର୍ମ ଦ୍ୱାରା ଜାଣିବାର, ତୁମର ମା ହଉ କି ବାପା ହଉ କି ଭାଇ ହଉ କି ପଡ଼ୋଶୀ ହଉ, ଆପଣଙ୍କର କର୍ମ ଦେଖି ଜାଣିବା ଅଛି ଏ ପରିବର୍ତ୍ତନ ହେଇଛି। ପ୍ରିୟ ଭାଇ ଭଉଣୀ ମାନେ ପ୍ରଥମ କାମ ଆମର ସତ୍କର୍ମ କେଉଁଠି ଦେଖାଇବାର ଅଛି, ଆମର ପରିବାର ମଧ୍ୟରେ ପଢ଼ିବେ ଟିକେ। ପ୍ରଥମ ତିମତି ପାଞ୍ଚ ପର୍ବ ତାର ଦଶ ପଦ, ପ୍ରଥମ ତିମତି ପାଞ୍ଚ ପର୍ବ ଦଶ ପଦ। ଆଉ ଯେ ଏକ ସ୍ୱାମୀର ସ୍ତ୍ରୀ, ଯେ ଏକ ସ୍ୱାମୀର ସ୍ତ୍ରୀ ଓ ସତ୍କର୍ମ ହେତୁ ସୁଖ୍ୟାତି ପ୍ରାପ୍ତ, ସତ୍କର୍ମ ହେତୁ ସୁଖ୍ୟାତି ପ୍ରାପ୍ତ, ଅର୍ଥାତ୍ ହଁ ସେ ଯଦି ସନ୍ତାନ ମାନଙ୍କୁ ପ୍ରତିପାଳନ, ସନ୍ତାନ ମାନଙ୍କୁ ପ୍ରତିପାଳନ, ଆତିଥ୍ୟ ସତ୍କାର, ଆତିଥ୍ୟ ସତ୍କାର, ସାଧୁମାନଙ୍କ ପାଦ ପ୍ରକ୍ଷାଳନ, ସାଧୁମାନଙ୍କ ପାଦ ପ୍ରକ୍ଷାଳନ, ଦୁଃଖୀର ଦୁଃଖ ମୋଚନ, ଦୁଃଖୀର ଦୁଃଖ ମୋଚନ କରୁଥାଏ, ପୁଣି ସମସ୍ତ ସତ୍କର୍ମରେ ଉଦ୍ୟୋଗୀ, ସମସ୍ତ ସତ୍କର୍ମରେ ଉଦ୍ୟୋଗୀ ହୋଇଥାଏ, ତେବେ ତାହାର ନାମ, ତେବେ ତାହାର ନାମ ବିଧବା ତାଲିକାରେ ଲେଖାଯାଉ। ଦେଖନ୍ତୁ, ଜଣେ ଲୋକକୁ ବିଧବା ତାଲିକାରେ ଲେଖିବା ପାଇଁ ମଧ୍ୟ ଏ ଗୁଣ ଥିବାର ଅଛି, ବୋଲେ କେଡ଼େବେଳେ କଥା ଭାବି ଦେଖନ୍ତୁ, ସ୍ୱାମୀ ମରିଗଲେ ବିଧବା ତାଲିକାରେ ନାହିଁ, ଏ ସବୁ ସଦ୍ଗୁଣ ଥିଲେ ତାର ସ୍ୱାମୀ ଯଦି ମରିଥିବ ତେବେ ତାକୁ ବିଧବା ତାଲିକାରେ ପକାଅ। ସତ୍କର୍ମ ଦରକାର, କେଉଁଠି ସତ୍କର୍ମ, ପରିବାର ମଧ୍ୟରେ ସତ୍କର୍ମ। ପ୍ରିୟ ଭାଇ ଭଉଣୀମାନେ ପ୍ରଭୁମାନଙ୍କୁ ଅନୁଗ୍ରହ କରନ୍ତୁ, ଆମର କ'ଣ ହେବା ଦରକାର, ଆମର ସତ୍କର୍ମ, ସତ୍କର୍ମ। ଆପଣ ଦେଖିବେ ପ୍ରଥମ ତିମତି ଦୁଇ ପର୍ବ ତାର ଦଶ ପଦ, ଧର୍ମ ପରାୟଣ ସ୍ତ୍ରୀମାନଙ୍କ ଉପଯୋଗୀ ସତ୍କର୍ମ ରୂପ ଭୂଷଣରେ, ସତ୍କର୍ମ ରୂପ ଭୂଷଣ, ସତ୍କର୍ମ ଗୋଟେ ଭୂଷଣ ଅଟେ। ଭୂଷଣ କିଷ୍ଟା, ସୁନାବାନା କା ଭୂଷଣ ନାହିଁ, ଚୁଡ଼ି ମାଲିଆ କା ଭୂଷଣ ନାହିଁ, ସତ୍କର୍ମ ମଧ୍ୟ ଗୋଟେ ଭୂଷଣ ଅଟେ। ଏଇଟା ମଣ୍ଡଳୀକୁ କହିବା ପାଇଁ ସାଧୁ ପାଉଲ ତିମତିକୁ କହୁଛନ୍ତି, ତିମତି ମଣ୍ଡଳୀର ମହିଳାମାନଙ୍କୁ କହିବୁ କ'ଣ ସେମାନଙ୍କର ଆଭୂଷଣ ଦେଖିବେ। ଯଦି ଆପଣ ଦୟାକରି ଦେଖନ୍ତୁ, ମୁଁ ପଢ଼ିବା ପାଇଁ ଚାହେଁ ଏଇ ନଅ ପଦରୁ, ଯଦି ଆପଣ ଦେଖିବେ ନଅ ପଦରୁ ଏଗାର ପଦ ମଧ୍ୟରେ ମହିଳାମାନଙ୍କର ସାତଟା ଭୂଷଣ ଲେଖା ହେଇଛି, ସାତଟା ଆଭୂଷଣ। ପ୍ରଥମଟା କ'ଣ ଲେଖା ଜାଣିଛନ୍ତି, ମୂଲ୍ୟମାନ ବସ୍ତ୍ର ନାହିଁ, ଲଜ୍ଜା, ଲଜ୍ଜା ଗୋଟେ ଭୂଷଣ, ସୁବୁଦ୍ଧି ଏଇଟା ଗୋଟେ ଭୂଷଣ, ଉତ୍ତମ ପୋଷାକ ପରିଧାନ କରିବା, ଉତ୍ତମ ପୋଷାକ ବୋଲେ ଭଲ ଭଲ ପୋଷାକ ନାହିଁ, ଶାଢ଼ୀ ପିନ୍ଧିଲା ବେଳେ ଭଲ କରି ପିନ୍ଧିଥିବାର ଅଛି। କେତେଜଣ ଦେଖିବେ ଶାଢ଼ୀ ପିନ୍ଧିଥିବେ, ଆଟା ତଳେ ପିନ୍ଧିକି ହିଡ଼ୁଥିବେ, ଲାଜ ବି ଲାଗୁ ନାହିଁ, ଶାଢ଼ୀ ପିନ୍ଧିବ, ଶାଢ଼ୀ ପିନ୍ଧିଲା ପରେ ପିନ୍ଧିବାର ଅଛି। ସେଟା ଆପଣମାନେ ପରିବାରର ମର୍ଯ୍ୟାଦା, ସ୍ୱାମୀର ମର୍ଯ୍ୟାଦା, ମଣ୍ଡଳୀର ମିଶା ମର୍ଯ୍ୟାଦା। ସେ ହିରୋଇନ୍ ମାନେ ଡାବୁ ନେଇକରି ଆଟା ତଳେ ଶାଢ଼ୀ ପିନ୍ଧି ଆଟା ହେଲେ ବୁଲୁଥିଲେ, ଆମେ ପିନ୍ଧି ବୁଲୁଥିବା କ'ଣ, ଚର୍ଚ୍ଚରେ ବି ଆସିଥିବେ ଅବସ୍ଥା ହିଁ ବସିଥିବେ, ଲାଜ ବି ଲାଗୁଛି କି ନାହିଁ, ଆର୍ ଛମେ ବସିଦେଇଥିବେ। ଆରେ ସେ ପାଷ୍ଟର ଯଦି ଭଲଟା ଥିଲା ତ ଥିଲା, ନହେଲେ ବାୟାସ ସେଟା ହେଇକରି କିଟା ପ୍ରସାର କରୁ ତାକେ ଜାଣବେ ସେଟା। ପ୍ରିୟ ଭାଇ ଭଉଣୀ ମାନେ ଟିକେ ଭଲ କରି ପିନ୍ଧି ଆସ, ଚର୍ଚ୍ଚ ଯାଉଛ ପୁରା ଭଲ କରି ପିନ୍ଧିଲେ ହେବ କି ନାହିଁ, ତୋର ଏମିତି ଗୋଟେ ଚର୍ଚ୍ଚରେ ଯାଇଛି ଏମିତି ହାଇ ବସିଛନ୍ତି, ପରେ ତାଙ୍କର ପ୍ରାଚୀନ ମହିଳା ଗୋଟେ ମା ଥିଲେ ଡାକିଲି, ଏ ମା ତମେ ଆସ, ଏ ସାମ୍ନାରେ ବସିଲା ଭଉଣୀମାନଙ୍କୁ କହିବ ଶାଢ଼ୀ ଟିକେ ଭଲ ପିନ୍ଧିବେ, ଆରି ଅନ୍ୟ ଉନା ପକାଇବେ, ଅନ୍ୟ ଉନାଇ ବୋଲେ ସେ କିଟା ପକାଇବାଟା ଗୋଟେ ଆଣି ପିନ୍ଧିକରି ବସନ୍ତୁ ଏଠି, କିସ ହେଲା ଆଜ୍ଞା, ତମେ ମୋର ଆଗରେ ଠିଆ ହେଇକରି ଦେଖ, ଏଠି ଠିଆ ହେଇ ଦେଖ ଏମାନେ କେମିତି ଦିଶୁଛନ୍ତି। ସେ କହିଲା ଆଜ୍ଞା ତମର ଆଗରୁ କିଏ କହିନାହାନ୍ତି, କିଏ କହିବେ ନାହିଁ, ମୁଇଁ ଆକା କହିବି, ମୁଇଁ ଆକା ଲାଜ ନେଲାଟା ମୁଇଁ କହିବି, ସେମାନେ ଧାର୍ମିକ ମାନେ ପଳେଇବେ। ସେ ପ୍ରିୟ ଭାଇ ଭଉଣୀମାନେ ଆପଣମାନେ ପରିବାରର ଘରର ମର୍ଯ୍ୟାଦା ଅଟନ୍ତି, ତ କ'ଣ କରିବା ଅଛି, ଉତ୍ତମ କର୍ମ କ'ଣ ଅଟେ, ଏଠି ଦେଖାଯାଉଛି ଲଜ୍ଜା, ସୁବୁଦ୍ଧି, ପରିପାଟୀ ପରିଚ୍ଛଦ, ଧର୍ମପରାୟଣ, ସତ୍କର୍ମ, ପୂର୍ଣ୍ଣବଶ୍ୟତା ଆଉ ମନୋଭାବ, ଏଇଟା ହେଉଛି ସାତଟା ଆଭୂଷଣ ମହିଳାମାନଙ୍କ ପାଇଁ। ଏଇଟା ଝିଅମାନେ ମଧ୍ୟ ଲୁଗାପଟା ପିନ୍ଧିଯିବେ, ବାପା ମା' କହିବାର ଅଛି, କହିବାର ଅଛି, ଫାଟାଠୁଟା କାହିଁକି ପିନ୍ଧିବୁ, ଓ ଟାଇମ୍ ଥିଲା ଡାବୁ କାଶନ ତ ଫାଟାଠୁଟା ପିନ୍ଧୁଥିଲୁ, ଏବେ ଆମର ପିଲାମାନେ ମିଶା ସତ ନା ନାହିଁ, ଗରିବ ଥିଲୁ ମାତ୍ର ସୁଞ୍ଚି ସୂତା ଥିଲା ସିଲେଇ ପିନ୍ଧୁଥିଲୁ, ଏବେ ଡାବୁ କାଶୁ ଅଛି, ଭଲ ଜିନ୍ ପ୍ୟାଣ୍ଟ ଘେନିକରି କାଟିକରି ପିନ୍ଧୁଛନ୍ତି, ଫାଟା ଠୁଟା ମାନେ
ପ୍ରାର୍ଥନା କର ପ୍ରଭୁ ମୋର ପିଲାକୁ ଭିକାରୀ ଡୁମା ଦେଇଛି ପ୍ରଭୁ ଯୀଶୁଙ୍କ ନାମରେ ଯାଉ ବୋଲି ପ୍ରାର୍ଥନା କର ଭିକାରୀ ଡୁମା ଏଇଟା ହଁ ମାଣ୍ଡି ନଥିବ କେତେ କର ଏ ପେଣ୍ଟର ମାଣ୍ଡି ଏଠି ନଥିବ ଏଠି ଖାପେ ନଥିବ ଏଇଟା କାଇଁ ଭେଣ୍ଟିଲେସନ୍ ଖରା ଦିନେ ପିନ୍ଧିବା ପାଇଁ ନାଇଁ ନାଇଁ କମ୍ପାନୀ ଜାଣିଲା ଏମିତି ମେଣ୍ଟାଲ ମନ ଅଛନ୍ତି ବୋଲି ସେ ଫିଙ୍ଗବାଟା ସେ ଡେମେଜ୍ ହେବା ଲୁଗାଗୁଡ଼ାକୁ ମାର୍କେଟରେ ଡେମେଜ୍ କେବେ କେବେ ଫାଟାଟୁ ଲୁଗା ବନାଇବ କି କମ୍ପାନୀ ସେମିତି କେବେ ଆଇବ କି ମେସିନ୍ରେ ସେମିତି ଫାଟାଟୁଟା ଆଇବ କେବେ ଆଇବ ନାହିଁ ଏଇଟା ରଦି ମାଲ ଫିଙ୍ଗବାଟା ଚିରି ହେଲାଟା ଏ ଭିକାରୀ ଡୁମା ଧେରାଇବାଟା ମାନେ ପିନ୍ଧିକରି ବୁଲୁଛନ୍ତି ପ୍ରିୟ ଭାଇ ଭଉଣୀମାନେ ଚେଷ୍ଟା କରନ୍ତୁ ଆମର କର୍ମ ପରିବାର ମଧ୍ୟରେ ଆମର କର୍ମ ଆରମ୍ଭ ହେବା ଦରକାର ଆମର ସତ୍କର୍ମ କ'ଣ ଆମର ଏଇଟା ହେଉଛି ପ୍ରଥମ ବିଷୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ ଗୋଟେ ପଦ ପଢ଼ିବା ଗୀତ ସହିତ 37:3 ଗୀତ ସହିତ 37:3 ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସଦାପ୍ରଭୁଠାରେ ନିର୍ଭର ରଖି ସୁକର୍ମ କର ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ କ'ଣ କର ସୁକର୍ମ କର ଆଗ କୁକର୍ମ କରୁଥିଲୁ ଏବେ ପରିବର୍ତ୍ତନ ହେଇଛୁ ସୁକର୍ମ ଆମର କର୍ମ ସୁକର୍ମ ହେବା ଦରକାର ଆମର କର୍ମ ଭଉଣୀମାନେ ଆପଣ ଜାଣିଛନ୍ତି ଲୋକମାନଙ୍କ ଘରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ କାହିଁକି କାମ କରିବାକୁ ରଖୁଛନ୍ତି ଭାଡ଼ା ଦେଉନାହାନ୍ତି ଖ୍ରୀଷ୍ଟିଆନ ଲୋକ ଘରେ ଭଡ଼ା ଦେଉନାହାନ୍ତି କାହିଁକି ଖ୍ରୀଷ୍ଟିଆନ ଲୋକ ଯଦି ଭଡ଼ାରେ ରହିବ ତାର ଘରେ ବୋଲେ ତାର ମାପୁର ମନ ରହିପାରିବେନି ପଳାଇବେ ସବୁ କାରଣ ଆମେ ଯଦି ଆରାଧନା କରିବୁ ପ୍ରମୁଖର ଉପସ୍ଥିତି ଆସିବ ତାଙ୍କ ମାପୁର ମନ ରହିପାରିବେ ତାପରେ ସେମାନେ ସମସ୍ତେ ଡିସାଇଡ୍ କଲେ କାହିଁକି ଅନେକ ଲୋକ ମୁହଁରେ କହୁଛନ୍ତି ନା ଆଜ୍ଞା ଆମେ ଖ୍ରୀଷ୍ଟିଆନ ଲୋକ ଦେଇଥାନ୍ତୁ ଯେ ଆମର ମାପୁର ମନା କରୁଛନ୍ତି ଆମର ଭଗବାନ ସ୍ୱପ୍ନରେ ଆସି କହୁଛନ୍ତି ତାଙ୍କୁ ଘର ଖାଲି କର ନହେଲେ ମୁଁ ରହିପାରିବି ନାହିଁ ହେଲେ କ'ଣ କରିବୁ ଆଜ୍ଞା ବାଧ୍ୟ ହୋଇ ଖାଲି କରାଉଛୁ ମାନେ ଭାବି ଦେଖନ୍ତୁ ଏକ ଅକେଲା ସପର ଭାରି ଗୋଟେ ମାମୁଲି ଖ୍ରୀଷ୍ଟିଆନ ଯଦି ଭଲ କରି ଜୀବନ କାଟିବ ତା ସାମ୍ନାରେ କିଏ ରହିମିଶା ପାରିବ ନାହିଁ ଖ୍ରୀଷ୍ଟିଆନ ଲୋକ କାହିଁକି ଘର କାମ କରି ରଖୁଛନ୍ତି ଏମାନେ ସବୁ ସଫା କରିବେ ପରିଷ୍କାର କରିବେ ଘର ଭଲ କରି ପଚିବେ ଭଲ କରି ଝାଡ଼ୁ କରିବେ ଭଲ କରି ମାଜିବେ ସେଟା ପାଇଁ ଖ୍ରୀଷ୍ଟିଆନ ଲୋକକୁ କାରଣ ଆମେ ଠକିବୁ ନାହିଁ ବାକି ଲଗାଇଲେ କ'ଣ ଠକିବେ ଆମର ଘରେ ବି ଗୋଟେ ଝିଅ କାମ କରୁଥିଲା କଟକରେ ଏମିତି ଠକରିଟା ଗୋଟେ ଗୀତ ଆରମ୍ଭ କରିବ ଘଷାରେ ଗୋଟେ ପଦ ସରି ନଥିବ ଘର କାମ ସରି ଯାଇଥିବ ଝାଡ଼ୁ ଧର ପ୍ରଭୁ କା ଧନ୍ୟବାଦ କରୁଙ୍ଗା କରି ସରେ ଏତିକି ବାନ୍ଧି ରଖି ଦିଦି ଯାଉଛି ଦିଦି ପରେ ନେକ୍ସଟ ଚଞ୍ଚା ନେଇକି ଆରି ଗୋଟେ ଗୀତ ଗୋଟେ ଗାଇବ ଏ ଗୀତ ଅଧା ଗୀତି ଗାଇବ ଅଧା ଗୀତ ଆରି ଗୋଟେ ଘରେ ଠକବାଟା ଠକଲେ ହେବ ନାହିଁ ଆମେ ଆମର କର୍ମ ଆଜିଠୁ ଚେଷ୍ଟା କରିବା ଆମର ଜୀବନ କଥା ହେବାର ଅଛି ଆମର ଜୀବନ କଥା ହେବାର ଅଛି ଆଦ୍ୟ ମଣ୍ଡଳୀରେ ନହେଲେ 12 ଲୋକ କେମିତି ଏତେ ପୃଥିବୀକୁ ପ୍ରଭାବିତ କରିପାରିଲେ ସେମାନଙ୍କ ଜୀବନ ଦ୍ୱାରା ପ୍ରଭାବିତ କରିପାରିଲେ ପ୍ରିୟ ଭାଇ ଭଉଣୀମାନେ ଆଜି ପ୍ରାର୍ଥନା କରିବା ଆମର କାହିଁକି ପରିବର୍ତ୍ତନ ପରେ କର୍ମ ଦରକାର ଜହନ ସେ କହୁଛ ଯଦି ତୁମେ ପରିବର୍ତ୍ତନ ହେଇଛି ବୋଲି କହୁଛ କ'ଣ ଦରକାର ତୁମର କର୍ମ ଦରକାର ଝିଅମାନେ ତୁମେ ବଦଳିଛ ବୋଲି କେମିତି ତୁମର ବାପା ମା' ସାକ୍ଷ୍ୟ ଦେବାର ଅଛି ମୋର ଝିଅ ବଦଳି ଯାଇଛି ମୋର ପୁଅ ବଦଳି ଯାଇଛି ତାର ବ୍ୟବହାର ତାର ଚାଲିଚଳନ ମା ଲୁଗା କାଚିବ ଝିଅମାନେ ମା ଲୁଗା ସଫା କରିବେ ମା କା ଶୁକାଇବ ମା କା ବେଟି ଆଣିବ ତୁମେ କ'ଣ କରିବ ଜୀବନଯାକ ହାତେ ମେହେନ୍ଦି ଲଗାଇଛ ଶୁକାଇଲା ପରେ କାଢ଼ି କରି ଆଣ ମାର୍ଥା କରି ରଖ ମା ଗୋଟେ ଘୁଷପାସ ଦିଅ ହେବ କି ନାହିଁ ଥାଳିକି ନା ମାଜିପାରିବ କି ନାହିଁ ଝାଡ଼ୁ କରିପାରିବ କର ଆମର ଲାଡ୍ରି ମା ମନ ମିଶା ଏ ମା ତୁ କିଛି କର ନାଇଁ ଗ ମା ତୁ କର ନାଇଁ ଦେଖା ମୁଇଁ ବଞ୍ଚିଥାଉ ଥାଉ ଗ ତୁ କିଛି କରିବାକୁ ହେବ ଏବେ ଟକିମାନେ କିଛି କରୁନାହାନ୍ତି ଏ ବିବାହ ହେଇଗଲା ପରେ ସପ୍ତାହଟି ଭିତରେ କାନ୍ଦି କାନ୍ଦି ଫୋନ୍ କରିଛନ୍ତି ଏ ମା ବେଶୀ ସାଧୁଛନ୍ତି ଗଇଟି ମୋତେ ବେଶୀ ଇଏ ପୁଆ ହେବ ଆମ ଟୋକିକି ସାଧା ପକାଇଲେନି ପୁଣି ସାଧି ପକାଉଛନ୍ତି କ'ଣ କରି ସାଧୁଛନ୍ତି ଲୋ ତତେ ଏ ମା ସକାଳୁ ଉଠି ଚା ବନା ବୋଲି କହୁଛନ୍ତି ଗ ମୁଇଁ କେଉଁଠି ଚା ବନାଇ ପାରିବି କି ଗ ଚା ବନା ବୋଲୁଛନ୍ତି ରୁଟି ବନା ବୋଲେ ଗ ମା ରୁଟି ଦଳି ଦଳି ହାତ ବଥା ହେଇଗଲା ତରକାରୀ କର ବୋଲେ ଲୁଗା କାଚ ବୋଲି ଘର ପୁଚ ବୋଲେ ଗ ମା ମୁଇଁ ରହିପାରିବି ନାହିଁ ଗ ଏଇଟା କାମ ଏଟା ଆଗେ ସାଧୁଛନ୍ତି ଏଇଟା ସାଧୁଛନ୍ତି ତାର ଘର କାମ ମିଶା କରିପାରୁନି ସେଟା ପାଇଁ ଟୋକିମାନେ ବିବାହ ଅଣ୍ଡ୍ରା କହୁଛନ୍ତି ଯିବା ମ ଗୋଟେ ଘର ଦେଖ ଯିବା ତୁମେ ଏକଲା ଲୋକ କେମିତି ରାନ୍ଧି ଖାଇବ ତୁମକୁ ଜଳଖିଆ କିଏ ଦେବ ଖାଇବାକୁ କିଏ ଦେବ ଅଲଗା କରୁଛନ୍ତି ଯା ରାନ୍ଧି ଦେଉଛନ୍ତି କି ନଅଟା ଲୁଟି କରି ଏମ ଆଜି ପୁରୀ ଆର ଇଡ଼ଲି ଟିକେ ଆଣ ହା ଦୋସା ଟିକେ ଆଣ ଏଇଟା କାମ କରିବାକୁ ଯାଇନାହାନ୍ତି କାମ ଚଲମନେ ଏଠି ଥିଲେ ସାତଟା ସାଥିରେ ସେବା କରିହେବ ପେଜ୍ କଲି ହେବ ବୋଲି ପଳାଇଛନ୍ତି ସେବାଟେ ଅଣ୍ଡ୍ରାକୁ ଗଲବା ପାଇଁ
କିଛି ଖାଉ ନାହିଁ। ତାପରେ ଦିନ ବେଳେ କିସ କରିବେ ହେଟି ମୋ ଏବେ ନୂଆ ହୋଟେଲ ଗୋଟେ ଖୋଲିଛି ପୁଣି ନାଇଁ କି ସେଠି ଦମ୍ ବିରିୟାନୀ ଭଲଟା ମିଳିବ ଯିବା ସେଠି ହଁ ଦିନ ବେଳେ ଯିବା ତା ସହ ଦମ୍ ବିରିୟାନୀ ଖାଇବ ସନ୍ଧ୍ୟା ବେଳେ ହେଟି ମୋ ସେ ପାଖ ଆମ କହୁଥିଲା ସେ ନାନୀ ସେ ପାଖ ଦୋକାନ ପାକୁଡ଼ି ନାଇଁ କି ଜିଲାପି ଭଲଟା ଟିକେ ଆଡ଼ମ ହଁ ଖାଇବା। ତାପରେ ହଉ ମୋ ବାଇକ୍ରେ ଟିକେ ବସିଛି ବୁଲିବା ପାଇଁ ତୁମେ ହାଲିଆ ହେଇ ଆସିଛ କି ନାହିଁ ଅଫିସ୍ରୁ ଟାଇଡ଼ି ଟିକେ ବୁଲିଲେ ଭଲ ଲାଗିବ କି ନାହିଁ ବୁଲାଇବ ଆସିଲା ବେଳେ ହେଟି ମୋ ରୁଟି ଆର ତଡ଼କା ଟିକେ ନେଇଯିବା ଘରେ ଏଇଟା ଚଲାଇବେ ଏଇଟା ମାନେ ବୁରୁବୁଟି ମାନେ ଏଇଟା ମାନେ ନା ସାତ୍ରିକ ସତ୍ରିକ ସେବା କରିବେ ନା ସ୍ୱାମୀକୁ କିଛି ନାହିଁ କାମ ଚୋର ମାନେ ଏଇଟା ମାନେ ଏଇଟା ମାନେ କାହିଁକି ସେତେ ସାନ ବେଳରୁ ଘରେ ଶିଖାଅ ଯାହା ହେଇପାରିବ ଘରୁ ମା ମାନେ ଶିଖାଅ ଶିଖାଅ ଆଗେ ଆଗରୁ ମା ମାନେ କେମିତି ଥିଲେ କାମ ନକଲେ ରଟ ରଟ ଯେଉଁଟା ଧରା ପଡ଼ିଲେ ତାଇରେ ସେମିତି ଭୁତ ଛାଡ଼ାଇଛନ୍ତି। ଏବେ ଜଣଙ୍କ ଘରକୁ ମୁଁ ଯାଇଥିଲି ସେ ମୋର ସାନ ଭଉଣୀ ଜଣେ କଟକରେ ଅଛନ୍ତି ତୁମେ ବଡ଼ ଝିଅକୁ ପଚାରୁଛି କହିଲ ମା ମା କ'ଣ ବାଡ଼ଉଛି ମା କ'ଣ ମାରୁଛି ସେ ସାଣ୍ଡ ଟାକିସ୍ ବୋଲି ଖେଳୁଥିଲା ସେ ବାଟେ ଅଭାବ ନାହିଁ ମୁଇଁ ବଟାକେ ପଚାରୁଛି ମା କ'ଣ ମାରୁଛି ଏବେ ବଟା ବଟା ନାଇଁ ଥିଲା କେତେ ପଡ଼ୁଛି ତାକୁ ମୁଁ କଥା ହେଉଛି ସେ ବାଟେ ଖେଳୁଛି କେତେବେଳେ ଶୁଣିଦେଲା ଆଙ୍କଲ କ'ଣ କରୁଛନ୍ତି ବୋଲି ଅଭାବ ନାହିଁ ଝାଡ଼ୁରେ ଚଟୁରେ ବାଡ଼ିରେ ବେଲଣାରେ ହାତରେ ଲାତରେ ବେଲ୍ଟରେ ସେଟାକୁ କହିବେ ମା ସେମିତି ମା ମାନେ ଦରକାର ତେବେ ଚିଲ୍ଡ୍ରେନ୍ ଭୂତ ଛାଡ଼ିବ ନହେଲେ ଛାଡ଼ିବ ଛାଡ଼ିବ ନାହିଁ ଏ ଭୂତ ଛାଡ଼ିବ ନାହିଁ ପିଲାମାନଙ୍କୁ ପ୍ରିୟ ଭାଇ ଭଉଣୀ ମାନେ ସବୁ ଉଲ୍ଟା ପୁଲ୍ଟା କାମ ଆଗା କରୁଛନ୍ତି କ'ଣ ପରିବାର ମଧ୍ୟରେ ଆମର ସତ୍କର୍ମ ଆରମ୍ଭ ହେବାର ଅଛି ଆମର ପରିବାରକୁ ଲୋକ ଆସି କହିବାର ଅଛି ଏ ପରିବାର ପରିବର୍ତ୍ତନ ହେଇଥିବା ପରିବାର। ଦେଖନ୍ତୁ ଆପଣଙ୍କ ଝିଅ ପୁଅ ଝିଅମାନେ ସ୍କୁଲ ଯିବେ କି ନାହିଁ ଗୋଟେ ଦୁଇଥର ଶିଖାନ୍ତୁ ଆପଣ ଗୋଟେ ଦୁଇଥର ଶିଖାନ୍ତୁ କ'ଣ ବୋଲି କହିବେ ଏଠି ବୁଟ୍ ରଖବାର ଏଠି ସକ୍ସ ରଖବାର ଏଠି ଏଇଟା ଆପଣ ଶିଖାନ୍ତୁ ଦୁଇ ତିନି ଥର ଶିଖାଇଲା ପରେ ସେ ରଖବାକୁ ଆରମ୍ଭ କରିବ ସେ ଆମେ ଶିଖାଉନୁ କେନେ ବୁଟ୍ ଥିବ କେନେ ସକ୍ସ ଥିବ କେନେ ଥିବ ଦେଖିବେ କେତେଜଣ ସକାଳେ ସ୍କୁଲ ଯିବ ପିଲା ବୋଲେ ସବୁ ଖୋଜି ବୁଲୁଥିବେ ସବୁ ତା ବେଲ୍ଟ କେନେ ଗଲା ଜୋତା କେନେ ଗଲା ପାଣି ବୋଟଲ ଦିଶୁ ନାହିଁ କେନେ ଗଲା କେନେ ଗଲା ଇଆଡ଼େ ସେ ଆଟୋ ଆସି ପେ ପେ କରି ହର୍ନ ମାରିଥିବ ଥ ଭାଇନା ଥ ଭାଇନା ଏତେ ଦିଶୁ ନାହିଁ ତା ନୋଟବୁକ୍ କେନେ ଗଲା ଆରେ ଆମର ପିଲାମାନେ ଏମିତି ସେ ହୋମୱାର୍କ ଦେଇଥିବେ କି ନାହିଁ ସେ ପେପର ଚିରି ଫିଙ୍ଗି ଦେଇଥିବେ ଆରେ ହୋମୱାର୍କ ଯିଏ ଦେଇନାହାନ୍ତି ପ୍ରିୟ ଭାଇ ଭଉଣୀ ମାନେ କ'ଣ କରିବା ଆମେ ତୋର ଗୋଟେ ପିଲା ହୋମୱାର୍କ କରି ଯାଇନେ ସ୍କୁଲ ତାର ଦିଦି ଦୁଇ ଚାପଡ଼ା ମାରିଲେ କ'ଣ ପାଇଁ ହୋମୱାର୍କ କରିନୁ ନାଇଁ ମାମାକୁ ଜ୍ୱର ହେଉଛି ତୁ ହିଁ ହୋମୱାର୍କ କରିନୁ ତୋର ମାଆକୁ ଜ୍ୱର କ'ଣ ନାଇଁ ମାମାକୁ ତ ଜ୍ୱର ହେଉଛି କେମିତି ହୋମୱାର୍କ କରିଦେବ ଏ ମା ମାନେ ମିଶା କେମିତି ଚାଲାକ ଦେଖ ହୋମୱାର୍କ କେମିତି କରିଦେବେ ସେମାନେ ପିଲାମାନଙ୍କ ହ୍ୟାଣ୍ଡ ରାଇଟିଂରେ ଲେଖିବେ ବିଏ ପଢ଼ିଛନ୍ତି ମାତ୍ର ହ୍ୟାଣ୍ଡ ରାଇଟିଂ କେମିତି କରିବେ ସେ ପିଲା ଲେଖିଲା ପରେ ତି ବାଣ୍ଟା ଯଦି ସଫାଟ ପିଲା ଲେଖିଲା ପରେ ଆଗା କ'ଣ ପାଇଁ ଆମର ସତ୍କର୍ମଟା ଆମର ଘରୁ ଆରମ୍ଭ ହେବା ଦରକାର। ଆଜି ପ୍ରାର୍ଥନା ଯଦି ପରିବର୍ତ୍ତନ ହେଇଛି ପୁରୀ ମାନେ ନେକ୍ସଟ ଟାଇମ୍ ଆପଣଙ୍କ ଘରେ ଲୋକ ଆସିଲେ ଆପଣଙ୍କ ଘରର ପରିବର୍ତ୍ତନ ସତ୍କର୍ମ ପରିବାର ମଧ୍ୟରେ ଆମେ ସମସ୍ତେ କ'ଣ କରିବୁ ସମସ୍ତେ ଯିଏ ଆସିଲେ ବି ସାମ୍ନା ରୁମ୍ରେ ଏକା ବସାଇବୁ ଭିତର ରୁମ୍ରେ ନେବୁ କି ନାଇଁ ସେ ତ ବେଡ଼ରୁମ୍ ବେଡ଼ରୁମ୍ ବୋଲି କିଛିଟା ଖରାପ ରୁମ୍ ସବୁ ଲୁଗା ପଟା ଏନେ ତେନେ ହଁ ଇଆଡ଼େ ନାଇଟି ସିଆଡ଼େ ଲାଙ୍ଗା ସେଆଡ଼େ ଜୋତା ସେଆଡ଼େ କିଛିଟା ଏଟା ସେଟା ଘର ଯାକ ବିଚି ଚିଚି ଦେଇଥିବେ ଏବେ ତାର ନାଁ ହେଉଛି ବେଡ଼ରୁମ୍ ଏବେ ଲୋକ ଭିତରେ ପୁରାଇବେ ନାହିଁ ଲୋକମାନଙ୍କୁ ବେଳେବେଳେ କାହାର ଘରେ କିଏ ଗଲେ କ'ଣ କରିବେ ସବୁ ଥେରାପି ଦେଇଯିବେ ଆଉ ପନ୍ଦର ମିନିଟ୍ ପରେ ଆସ କାହିଁକି ପନ୍ଦର ମିନିଟ୍ ପରେ ଘରକୁ ଟିକେ ସଜାଡ଼ିବାର ଅଛି ତ ସତ୍କର୍ମ କେଉଁଠି ପରିବାର ମଧ୍ୟରେ ଭଉଣୀମାନେ ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଲା ବେଳକୁ ଟିକେ ଭଲ ସିଝିଥାଉ ଗରମ ଥାଉ ପ୍ଲେଟ୍ ସଫା ଥାଉ ଟିକେ ଯତ୍ନ ନିଅନ୍ତୁ କେତେ ତ ଖାଇବାକୁ ଦେଲେ ପଚାରିବେ ନାହିଁ ହଁ ଖାଇ ସଜାଇଲ ମା କଡ଼ା କଡ଼ା ଖାଇଲ ଡାଲି ମାଗିଲ ନାହିଁ ତୁମେ ଦେଲ ନାହିଁ ମାଗବେ ଆରେ ତୁମକୁ ପାଖରେ ଠିଆ ହେଇକି ରୁହ ସତ୍କର୍ମ ଭଉଣୀମାନେ ମୁଁ ଆପଣମାନେ କହିବା ପାଇଁ ଚାହେଁ ଆପଣଙ୍କ ମାଆକୁ ଯେମିତି ବ୍ୟବହାର କରୁଛନ୍ତି ଆପଣଙ୍କ ଶାଶୁକୁ ବି ସେମିତି ବ୍ୟବହାର ଆପଣଙ୍କ କର୍ମ ଦ୍ୱାରା ହୁଏତ ସେ ପରିତ୍ରାଣ ପାଇଯିବେ ସେ ପରିବର୍ତ୍ତନ ହୋଇଯିବେ ସେ ଆପଣଙ୍କ କର୍ମ ପ୍ରଥମ ବିଷୟ ପରିବାର ମଧ୍ୟରେ ତାପରେ ଦ୍ୱିତୀୟ ବିଷୟ କ'ଣ ଆମର ସେବା କାର୍ଯ୍ୟରେ ସତ୍କର୍ମ ଥିବା ଦରକାର ଜଣେ ସେବାରେ ଅଛୁ ଆମର ସେବାରେ ମଧ୍ୟ ଆମର କର୍ମ ଦେଖିକରି ଆମର ଅଞ୍ଚଳରେ ଯେଉଁ ପ୍ରଚାରକ ପାଳକମାନେ ଅଛନ୍ତି ବେଶୀ ପାଠ ପଢ଼ିନାହାନ୍ତି ବେଶୀ ବଢ଼ିଆ ଶିକ୍ଷା ଦେଇପାରିବେ କିନ୍ତୁ ସେମାନଙ୍କୁ ଜୀବନ କଥା କହିବ ଜୀବନ କଥା କୁହେ ପଢ଼ିବେ ଟିକେ ପ୍ରେରିତ ଦଶ ପର୍ବ ଅଠତିରିଶ ପଦ ପ୍ରେରିତ ଦଶ ଅଠତିରିଶ
অর্থাৎ অর্থাৎ নাজরিতীয় যীশুঙ্ক কথা নাজরিতীয় যীশুঙ্ক কথা কিপরি ঈশ্বর কিপরি ঈশ্বর তাহাঙ্কু পবিত্র আত্মা কিপরি পবিত্র আত্মা ও শক্তিরে অভিষিক্ত কলে শক্তিরে অভিষিক্ত কলে আউ সে মঙ্গল সাধন করু মঙ্গল সাধন করু করু ও শয়তান কর্তৃক শয়তান কর্তৃক প্রপীড়িত সমস্ত লোককু সুস্থ করু করু সর্বত্র ভ্রমণ কলে কারণ ঈশ্বর তাহাঙ্ক সহবর্তী থিলে প্রভু যীশু কোন কলে তাঙ্কর সেবা কার্যরে মঙ্গল সাধন কলে আমার সেবা কার্যরে মঙ্গল সাধিত হওয়া দরকার আপনার যীশুঙ্ক কথা দেখিবে যীশুঙ্ক বিষয়ে আপনি চিন্তা করবে আমি খালি পাঁচ রোটি দুই মাছ বলে বলি যাচ্ছু পাঁচ রোটি দুই মাছ বসি করে দেখবে কেতে লম্বা শিক্ষা আছে কেতে বড়িয়া শিক্ষা আছে প্রভু যীশু কোন কৌছেন সান পিলা পাখে পাঁচ রোটি দুই তার না তার তার বিষয় বি লেখা হচ্ছে মানে তাকে প্রভু ভুলে যাও না আদ্বিতীয় কথা কোণ কৌন লোক মানুষ ধাড়ি ধাড়ি বসাও সে হচ্ছে ডিসিপ্লিন ধাড়ি ধাড়ি বসাও তাপরে সে কোণ কর সমান ভাবে বাটি দিও পার্সিলিটি কিছু নাই তাপরে খাইলা পরে যা বলিছি তাকে নষ্ট কর নাই আমার ঘরে কেতে খাদ্য নষ্ট হচ্ছে কালি আমি গোটে হোটেলে থিলু আমি খাইবা বসিছু আমার পছাড়ে লোক মানে খাইবাটা সব ছাড়িকি পলাইছন্তি যেতে সেমতি ফোপাড়ি ফোপাড়ি দিয়া যাব খাদ্য নষ্ট কর না খাদ্যকে নষ্ট যেতকি পারব রোসাই কর খাও যথেষ্ট খাও কিন্তু নষ্ট করবার না প্রভু যীশু শিখাউছেন তুমি কোণ করব সমস্ত খাদ্যকে সংগৃহীত করিকি রাখিব প্রভু যীশু খ্রিস্টঙ্কর সেবা কার্যরে আমি সৎকর্ম দেখুছু গরাসি অঞ্চল গলে জনে লোক সমাধিস্থল রয়েছে তাকে লুগা সেপি দেওয়া দেছেন পড়বে টিকি গালাতীয় দুই পর্ব তার দশ পদ গালাতীয় দুই পর্ব দশ পদ আম্ভে মানে যেপরি দরিদ্র মানুষ স্মরণ করু কোণ করু দরিদ্র মানুষ স্মরণ করবার আছে আমার কর্ম কোণ সেবা কার্যরে দরিদ্র মানুষ স্মরণ করু হ্যাঁ কেবল এহা সেমানে আম্ভ মানুষ কহিথিলে তাহা করিবা নিমন্তে মু মধ্য উদ্যোগী থিলি হ্যাঁ কোণ এবে দরিদ্র মানুষ আমার কর্ম ঘরু পরে এবে বাহারকু আসলানি আমার সেবা কার্যরে থিবা দরকার দরিদ্র মানুষ দেখন্তু আমি যদি মিটিংরে যদি ভোজিরে যদি রন্ধা হয়েথিব আমি ধনী লোকমানকে কেমতি বাড়ি দেবু টিকে থ ভাইনা সে থালিকু ধেরি করি গোটে পিস আরি গোটে পিস আরি গোটে পিস আরি গোটে পিস দেউথিব কি নাই কিন্তু গরিব লোক কোণ হি নস্তা কলা ফাপড়ি দিগরি হ্যাঁ চলো হুম হুম তার লুগারে তার দেহরে পড়ি যাও তো পড়ুথিব কি নাই বেদভাব অছি কি নাই ইভেন আমার ঘরে মিশা লোক আলে কোণ করুছু টিকে মান্যগণ্য লোক আসলে বলে ক্ষীর চা চা পিবে কি কফি পিবে আজ্ঞা কুহন্তু বনাই দেবি আর টিকে গরিব লোক আসলে বলে ডিগাসিন তার তো তলে আলে লেম্বু পানি আর তার তলে আলে পানি তার তলে আলে মুলকে পানি পুনা মিশা নাই আমার সত্য না নাই আর তো সব যদি সাটা পাটা লোক আইলে বলে ওর সাদা তরকারি করে দেবো আর টিকে উপরে আইলে অন্ডা তরকারি তারপরে আইলে চিকেন তারপরে আইলে মটন আর মাছ আমার কর্ম কেতে ভিন্ন ভিন্ন তো দ্বিতীয় বিষয় আমার সেবা কার্যরে আমার সৎকর্ম রহিবা দরকার তারপরে তৃতীয় বিষয় হিতোপদেশ তার ২২ পর্ব ২৯ পদ হিতোপদেশ ২২ ২৯ তুমি কি কোনসি লোক তুমি কি কোনসি লোককু আপনা ব্যবসায়রে তৎপর দেখু আপনা ব্যবসায়রে তৎপর এ তৃতীয় বিষয় কোন শুনন্তু আপনা ব্যবসায়রে তৎপর দেখুছ সে রাজামানক সম্মুখরে হ্যাঁ শুনন্তু যে মানে পরিশ্রম করিবে সে মানে রাজামানক সম্মুখরে ঠিয়া হবে হ্যাঁ সে নিচ লোকক আগরে ঠিয়া হব নাহি শুনন্তু পরিশ্রমী লোক কেবে বি বেঠি কাম করব নাই পরিশ্রম লোক তারপরে আমার কর্মক্ষেত্রে পরিশ্রমী হবার আছে কাম করন্তু পরিশ্রম করন্তু আজি যে মানে বি ভালো পড়িছন্তি পরিশ্রমী লোক মানে আমার দেশের পরিস্থিতি অলগা সত্য না নাই আমার দেশকে কেউ মানে শাসন করছন্তি গুজরাটর লোক মানে যেমন পরিশ্রম করন্তি নাই খালি ঠক মানে চোর মানে বদমাস মানে পটকার মানে লোক মানুষ ভকুয়া বনাই করে সে বড় পড়ছেন কিন্তু বাস্তবরে সে রইব নাই জিরাই পারবে না সেটা কেদিন আসবো সেটা কিন্তু বাইবল কোণ বলে কুচি কর্মস্থলরে আমার সৎকর্ম রহবা দরকার আপনার যেটি কার্য করছেন সৎভাবে কাম করুন আপনার যদি কিছু ভৌণী মানে আপনার কার ঘরে কাম করবা যাবে লুগা সফা করবা দেবে দেখুলা বলে নাকি কাঁচরাটা কাচু দিব দেখবার নথিলে চচম চচম করে রকি দিয়ে সরাই একা দেব সে সত্য না নাই আমি অনেক জায়গায় কাম করবা যাবু কেমতি কাম করুছু
ଟିଚର ମାନେ ମଧ୍ୟ ଯଦି ଇନ୍ସପେକ୍ସନ ପାଇ ଯାଇଥିଲେ ଏଇଟା କ'ଣ ପିଲାମାନେ ଏଇଟା କ'ଣ ପଚାରୁଥିବେ ନହେଲେ ପିଲା ଏ ବସ୍ ତୋର ତାର ପୂର୍ବ ରାଗ କରୁଥିଲେ ସତ ନାଇଁ ମୁଇଁ ତ ହୁଡ଼ା ଶୁଣି ଶୁଣି ମୋର ଅଧା ଦିନ ପଳେଇଲା ସ୍କୁଲରେ ହିନ୍ଦୀ ବୁଝୁନଥିଲା ଗୋଟେ ମାଷ୍ଟର ନଥିଲା ଯେବେ ସ୍କୁଲ ଗଲେ ଖାଲି ମାଡ଼ି କୁଟାଇବା ରାଗ ଶନିବାର ଦିନ ହିନ୍ଦୀ ଥିଲା ହିନ୍ଦୀ ଜାଣା ନାହିଁ ମୁଁ ଜାଣିଦେବା ହିନ୍ଦୀ କ୍ଲାସ୍ ବୋଲେ ଆଣ୍ଟେଇବା କ୍ଲାସ୍ ସେଟା ଡାଣ୍ଡେ ଯା ହ୍ୟାଣ୍ଡ ରାଇଟିଂ ଠିକ୍ ନାହିଁ କିଛି ନାହିଁ ଦିନେ ଏ ତୁ କ୍ୟୁ ନେଇ ଆୟା ନିରଞ୍ଜନ କ୍ୟୁ ନେଇ ଆୟା ହିନ୍ଦୀ ଜାଣା ନାହିଁ ଖାତା ଘେନେ କେ ଲିଏ ଗୟା ଥା ବୋଲି ଗୋଟେ ଚାଉଡ଼ା ଖାତା ଘେନେ କେ ଲିଏ ସେ ଖାତା ପଟେ ଖାତା ମୁଇଁ ଆରି ଖାତା ଦୁଇ ବାଟ ଉଦୁଲି କରି ଗୁଡ୍ ଘାଡ଼ ଦ ଧରିଲି ତାପରେ ଟିକେ ହିନ୍ଦୀ ଟିକେ ଟିକେ ଶିଖିଲି ଜାଣା ନାହିଁ ହିନ୍ଦୀ ଆମ ଲୋକ ହିନ୍ଦୀ କଲେ ତ ଭୟଙ୍କର ହିନ୍ଦୀ କହିବେ କି ନାହିଁ ରାପ ଗଲା ପରେ ହିନ୍ଦୀ ଥିବ ସେଟା ଓଡ଼ିଆକୁ କ'ଣ କରିବେ ହିନ୍ଦୀ କରିଦେଇଥିବେ ସେମିତି ପରା କଥା ଥିବ ଆମର କ'ଣ କରିବା ଦିନେ ମୁଁ ପରେ ବଡ଼ ହେଲା ପରେ ସେବା କଲାବେଳକୁ ଦିନେ ହଠାତ୍ ସେ ଦିଦିଙ୍କୁ ମୁଁ ଦେଖିଲି ମାର୍କେଟରେ ବୟସ୍କ ହେଇଯାଇଛନ୍ତି ପୁରା ବୁଢ଼ୀ ହେଇଯାଇଛନ୍ତି ମୁଁ ଦେଖିଲି ଏଇଟା ତ ମୋର ଦିଦି ଏଇଟା ମାଡ଼ି ଖୁଟାଇବା ଦିଦି ଏଇଟା ତାଙ୍କ ପାଖକୁ କହିଲି ଦିଦି ନମସ୍କାର କିଏ ରେ ତୁଇ ହେଲେ ଦିଦି ଆପଣ ଚିହ୍ନିବେ ନାହିଁ ଯାହାକୁ ମାଡ଼ି ଖଟାଉଥିଲେ କି ନାହିଁ ସେଇଟା ମୁଇଁ ବୋଲି ଏ ବିପର୍ଯ୍ୟୟ ତ ମନେ ରଖିଛୁ ତୁ ମୁଁ ହଁ ଦିଦି ସେଟା ମନେ ରଖିଛୁ ବୋଲି ହିନ୍ଦୀ ଟିକେ କହିପାରୁଛି ଏବେ ଏ ଟିକେ ଟିକେ ହିନ୍ଦୀ ମିଶା ଇଂଲିଶ ମିଶା ବୁଝୁନଥିଲା ମୋର ପ୍ରିୟ ଭାଇ ଭଉଣୀମାନେ ମୁଁ ଆପଣମାନେ କହିବା ପାଇଁ ଚାହେଁ ଆମର କର୍ମରେ କ'ଣ ଥିବାର ଅଛି ସତ୍କର୍ମ ଥିବାର ଅଛି କର୍ମକ୍ଷେତ୍ରରେ ସତ୍କର୍ମ ଆଜି ପ୍ରାର୍ଥନା କରିବା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଗୋଟେ ପଦ ପଢ଼ିବେ ଏଫିସିଓ ଛଅ ପର୍ବ ଛଅରୁ ଆଠ ଏଫିସିଓ ଛଅ ଛଅରୁ ଆଠ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କ ଇଚ୍ଛା ସାଧନ କର ସ୍ୱାଧୀନ କି ପରାଧୀନ ଯେ କେହି କୌଣସି ସତ୍କର୍ମ କରେ ସେ ଯେ ପ୍ରଭୁଙ୍କ ଠାରୁ ସେଥିର ପୁରସ୍କାର ପାଇବ କ'ଣ ଲେଖା ହେଉଛି ସତ୍କର୍ମ କଲେ ପ୍ରଭୁଙ୍କ ଠାରୁ ପୁରସ୍କାର ପାଇବ ମନୁଷ୍ୟଠାରୁ ନାହିଁ ପ୍ରିୟ ଭାଇ ଭଉଣୀମାନେ ଆପଣ ସତ୍କର୍ମ କରିବା ଦ୍ୱାରା ହୁଏତ ଲୋକମାନେ ଆପଣଙ୍କୁ ଏପ୍ରିସିଏଟ୍ ନ କରିପାରନ୍ତି ଆପଣ ଭଲ କାମ କଲେ ଲୋକ ପ୍ରଶଂସା କରନ୍ତି କିନ୍ତୁ ଆପଣଙ୍କ ସତ୍କର୍ମ କ'ଣ ହେବ ପ୍ରଭୁଙ୍କ ଦ୍ୱାରା ପୁରସ୍କୃତ ହେବ ହାଲେଲୁୟା ତେଣୁ ଆପଣ ସତ୍କର୍ମ କରିବା ପାଇଁ ବନ୍ଦ କରନ୍ତୁ ନାହିଁ ମୋର କାର୍ଯ୍ୟକୁ ଏପ୍ରିସିଏଟ୍ କରୁନାହାନ୍ତି କିଏ ଅନର୍ କରୁନାହାନ୍ତି କିଏ ଦେଖୁନାହାନ୍ତି ନାହିଁ ଆପଣ କରିଚାଲନ୍ତୁ ଭଉଣୀମାନେ ଦେଖନ୍ତୁ ଆପଣ ଯଦି ରନ୍ଧାବଢ଼ାରେ ବେଶୀ ମନ ଦେବେ କେମିତି ରାନ୍ଧିବେ ବଢ଼ିଆ ହେଇଯିବ ରାନ୍ଧୁ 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 ଏମିତି ବଢ଼ିଆ ଲାଗିବ କେତେଜଣ ଦେଖନ୍ତୁ ସମସ୍ତେ ଆମ୍ବିଳିଆ କରିବେ ମାତ୍ର ସବୁର ଆମ୍ବିଳିଆ ଭଲ ଲାଗିବ ନାହିଁ ସମସ୍ତେ ଆମ୍ବିଳି ଝୋଲ କରିବେ ଭଲ ଲାଗିବ ନାହିଁ ସମସ୍ତେ ଚିକେନ୍ କରିବେ ଭଲ ଲାଗିବ ଲାଗିବ ନାହିଁ କରୁ କରୁ ହେଇଯିବ ମଝିରେ ଜଣଙ୍କ ଘରକୁ ଯାଇଥିଲି ସେ ଭଉଣୀ କହିଲେ ଭାଇ ଆପଣ ବିରିୟାନୀ ଖାଆନ୍ତି ମୁଁ କହିଲି ହଁ ସିଷ୍ଟର ଖାଏ ଚିକେନ୍ ବିରିୟାନୀ କରିବା ମୁଁ କହିଲି ହଁ କର ମୁଇଁ ବି ସେ ପ୍ରଚାର କଲା ଭାବିଦେଉଛି ଯେ ଆଜି ଚିକେନ୍ ବିରିୟାନୀ ଖାଇବେ ଖାଇବି ବୋଲି ସେ ବାପଡ଼ିକେ ଜାଣା ନାହିଁ ସେ ମୋବାଇଲ ପକାଇ ମୋବାଇଲ ଦେଖି ଦେଖି ୟୁଟ୍ୟୁବରେ ଦେଖି ଦେଖି ବନାଉଛି ତାପରେ ୟୁଟ୍ୟୁବ ବ୍ୟାଟେରୀ ସରିଗଲା ମୋବାଇଲ ବନ୍ଦ ହେଇଗଲା ବନ୍ଦ ହେଲା ପରେ କ'ଣ କରବାର ଜାଣା ନାହିଁ ପାଣି ଢାଲ ଢାଲ କଲା ପାଣି ଆଟୁ ନାହିଁ ଉକଲାଇ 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 କରି କେମିତି ହେଇଗଲା ହାପରି ହେଇଗଲା କ'ଣ ହାପରି ବିରିୟାନୀ ବିରିୟାନୀ ହାପରି ହେଇଗଲା କେବେ କରିଥିଲେ ସିନା କରୁ କରୁ ଆକା କ'ଣ ହେବ ସିଦ୍ଧ କାମ ହେବ ତେଣୁ ଆମେ ଉତ୍ତମ କାମର କର୍ମା ଆମର କର୍ମ ଦିନେ ପୁରସ୍କୃତ ପରେ ତା ହାପରି ହେଇଗଲା କେମିତି କରିବ ପ୍ଲେଟ୍ ଆଣି ପକାଇ ଦେଇକରି ଫାପୁଡ଼ୁଛି ସେ ଚାଟୁରୁ ଏମିତି କରି ବାହାରୁ ନା ଏମିତି କରି ଆକା ଅଛି ପରେ ବଢ଼ିଆ ଥିଲା ମାତ୍ର ହାଡ଼ ଗୁଡ଼ା ଚାପା ଦରକାର ନାହିଁ ଚୁପୁଡ଼ି ଦେବାର ହାଡ଼କେ ଫିଙ୍ଗିଦେବାର ମାଉସ ବି ମିଳି ଯାଇଛି ଛୋଟ ଛୋଟ କରି ଗିଲ୍ ଗିଲ୍ କେତେ ବଢ଼ିଆ ସିଲା ଦେଖନ୍ତୁ ଆରେ ହାଡ଼ ଝିକ ଚାବ ନାଇଁ ସବୁ ତ ହାପରେ ଚୁପୁରି ଦେଇ ହାଡ଼ ଫିଙ୍ଗିଦେବା କଥା ଚକଟି ଦେଇ ଗିଲ୍ ଦେବା କଥା ଜାଣିନାହାନ୍ତି ଆପଣ କରୁ କରୁ ଆକା ହେବ ତେଣୁ ଆଜିଠୁ କ'ଣ କରିବା ଆମେ ସତ୍କର୍ମ କରିବା ସମସ୍ତେ ପ୍ରାର୍ଥନା କରିବା ପ୍ରିୟ ଭାଇ ଭଉଣୀମାନେ ଆପଣ ଯେଉଁଠି ବି ଅଛନ୍ତି ଯେଉଁ ଗାଁରେ ଅଛନ୍ତି ଯେଉଁ ଅଫିସରେ ଅଛନ୍ତି ଯେଉଁଠି କାମ କରୁଛନ୍ତି ହୁଏତ ଆପଣ ଛୋଟିଆ ଜାଗାରେ କାମ କରୁଥିବେ ଆପଣଙ୍କର କର୍ମ ଦ୍ୱାରା ମୁଁ ସବୁବେଳେ କୁହେ ଆପଣ ସ୍କୁଲରେ ଥାଅ କି ଅଫିସରେ ଥାଅ କି କୁଲି କରବାଡ଼ି ଥାଅ କି ଆଟୋ ଚଲାଉଥାଅ କି ବ୍ୟବସାୟ କରୁଥାଅ ଆପଣଙ୍କ କର୍ମ ଦ୍ୱାରା କର୍ମ
ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣଙ୍କ କର୍ମ ଦିନେ ପ୍ରଶଂସିତ ହେବ, ଆଉ ସର୍ବସାକ୍ଷାତରେ ପ୍ରଭୁ ଆପଣଙ୍କ କର୍ମକୁ ଆପ୍ରିସିଏଟ୍ କରିବେ। ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ। କ'ଣ କରିବା ଅଛି ଆମର କର୍ମ, ଆହୁରି କ'ଣ ଆମର ଦୈନନ୍ଦିନ ଜୀବନରେ ଆମେ ସତ୍କର୍ମ କରିବା ଅଛି। ପ୍ରଥମ କାମ ହେଉଛି ଆମର ପରିବାରର ସତ୍କର୍ମ, ଦ୍ୱିତୀୟରେ ଆମର ସେବା କାର୍ଯ୍ୟର ସତ୍କର୍ମ, ତୃତୀୟ ହେଉଛି କର୍ମସ୍ଥଳରେ ଆମର ସତ୍କର୍ମ, ଆଉ ଚତୁର୍ଥରେ ଆମର ଦୈନନ୍ଦିନ ଜୀବନରେ ସତ୍କର୍ମ ଆମର ଡେ ଟୁ ଡେ ଲାଇଫ୍ରେ। ପ୍ରଥମ ପିତର ଦୁଇ ପର୍ବ ବାର ପଦ, ପ୍ରଥମ ପିତର ଦୁଇ ପର୍ବ ବାର ପଦ, ତୁମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ ସଦାଚରଣ କର। ତୁମେମାନେ କ'ଣ କର? ବିଜାତିମାନଙ୍କ ମଧ୍ୟରେ ସଦାଚରଣ କର, ଯେପରି ସେମାନେ ଯେଉଁ ବିଷୟରେ ତୁମ୍ଭମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା କରନ୍ତି, ତୁମ୍ଭମାନଙ୍କର ସୁକର୍ମ ସୁକର୍ମ ଦେଖି ସେହି ବିଷୟରେ କୃପାଦୃଷ୍ଟି ଦିନରେ ଈଶ୍ୱରଙ୍କ ଗୌରବ କରିବେ। ଈଶ୍ୱରଙ୍କ ଗୌରବ କ'ଣ କରିବେ? ପ୍ରିୟମାନେ, ଯେଉଁ ବିଜାତିମାନେ ଆପଣଙ୍କୁ ଘୃଣା କରୁଛନ୍ତି ଆପଣଙ୍କ ସତ୍କର୍ମ ଦେଖି। ଆମେ ତ ବିଜାତିମାନଙ୍କ ମଧ୍ୟରେ ଏକା ରହୁଛୁ, ରହୁଛୁ କି ନାହିଁ? ଅଣଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ରହୁଛୁ। ଆମର କାମ, ଆମର କାର୍ଯ୍ୟ ଦ୍ୱାରା ପ୍ରଭୁ ଗୌରବ ପାଇବାର ଅଛି। ଆମେ ବେଳେବେଳେ ଇଚ୍ଛା କରିନଥାଉ ଆମର ଦୈନନ୍ଦିନ ଜୀବନରେ। ଥରେ କ'ଣ ହେଲା, ଡିସେମ୍ବର ମାସରେ ଜଣେ ଆଜ୍ଞା ସେ କେତେଟା କମ୍ବଳ କିଣିଲେ, ଦୁଇ ତିନିଟା କମ୍ବଳ କିଣିଲେ, ଆରେ ମୋତେ ଦେଇ କହିଲେ, ନିରଞ୍ଜନ ଭାଇ ମୁଁ ତ ଯାଇପାରୁନାହିଁ ବୟସ ସକାଶେ, ଆପଣ କାହାକୁ କାହାକୁ ବୟସ୍କ ଲୋକମାନଙ୍କୁ କମ୍ବଳ ଦେଇଦେବେ। ମୁଁ ନେଇକରି ଦେଲି, ଜଣକୁ ଦେଲି କମ୍ବଳ, ସେ ଧନ୍ୟବାଦ ଦେଲା। ମୁଁ କହିଲି ମୋତେ ଧନ୍ୟବାଦ ଦିଅ ନାହିଁ, ଜଣେ ଦେଇଛନ୍ତି ତାଙ୍କୁ ଧନ୍ୟବାଦ ଦେଇଦିଅ। ତାପରେ ଆରି ଗୋଟେ ମାଆକୁ ନେଇଦେଲି, ବୁଢ଼ୀ ମାଆକୁ। ସେ ବୁଢ଼ୀ ମା ସେ କମ୍ବଳ ଧରି ତ ବସି କାନ୍ଦିଲା। ଗରିବ ଯେ ଗରିବ, ତାର ବାହା ହେଇଥିଲା, ସ୍ୱାମୀ ମରିଗଲା, ପିଲା ଝିଲା ବି ନାହିଁ, ଆଗେ ପଛେ କିଏ ନାହିଁ, ଏକଲା ବୁଢ଼ୀ ଲୋକ, ସେ ଗୋଟେ ଭାଙ୍ଗଲା ଘରେ ରହୁଥିଲା। ମୁଁ ଗଲି ଆର୍ ସେ କମ୍ବଳ ତାକୁ ନେଇକରି ଦେଲି। ସେ କହିଲେ, ବାବୁ ଏଇଟା କିସ୍ଟା? ମୁଁ କହିଲି, ନାଇଁ ମା, ଜଣେ ତୁମକୁ ପଠାଇଛନ୍ତି। ଖୁବ୍ ବାବୁ ପଠାଇଲା, ବାବୁ ତାକୁ ପ୍ରଭୁ ଆଶୀର୍ବାଦ କର, ମୋର ଜୀବନରେ ମୁଁ କେବେ କମ୍ବଳ ଗୁଡ଼ାଏ ଶୋଇ ନାହିଁ ବୋଲିଲା। ବୟସ ହେଇଯାଇଛି, ମରିଗଲାଣି, ସେ ବୟସ ହେଇଯାଏ, ସେ କହୁଛି ମୋର ଜୀବନରେ ମୁଁ କେବେ କମ୍ବଳ ଅଖା ଗୁଡ଼ାଇଛି, ନହେଲେ ଗନ୍ତା ଗୁଡ଼ାଇଛି, ନହେଲେ ଏମିତି କ'ଣ ଗୁଡ଼ାଇଛି, ମୁଁ କମ୍ବଳ କେବେ ଗୋଟେ ସତ୍କର୍ମ କରିବା ଦରକାର। ତାପରେ ଗୋଟେ ଭିକାରୀ ବୁଢ଼ୀ ଆସିଥିଲା, ମୁଁ ଯାଉଥିଲି, ହଠାତ୍ ଦେଖିଲି ବୁଢ଼ୀକୁ, ସେ ବୁଢ଼ୀ ଚାଲିପାରୁନାହିଁ। ଦେଖନ୍ତୁ ଭିକାରୀମାନେ ମଧ୍ୟ କ'ଣ ଭିକ କେମିତି ମାଗୁ ଜାଣିଛ? ବେଳେବେଳେ କେତେଟା ଭିକାରୀ ଭିକ ମାଗବା ଲୋକ ଦୁଇଟା କପା ଧରିଥିବେ, ଦେଖିଛୁ କିନ୍ତୁ ଦୁଇଟା ଥାଳି, ଆମେ କହ ତୁ ଦୁଇଟା କାହିଁକି ଧରିଛୁ? ତୁଇ ଦୁଇଟା ନେବ, ପୁଣି ଗୋଟେ ଦେବି ନାହିଁ। ଜଣେ ଲୋକ ମାଗିପାରୁନାହିଁ, ତାକୁ ଗୋଟି ବସାଇ କରି ତାର ପାଇଁ ଏମାନେ ମାଗି ମାଗି, ମୁଁ ସେଦିନ ଜାଣିଲି। ସେ ବୁଢ଼ୀ ମା କହିଲେ, ତୁଇଟି ବସିଥା, ଆମେ ଏ ଉପର ସାଇଡ଼ ଯିବୁ, ଆମ ସାଇଡ଼ ଉପର ସାଇଡ଼ ଅଛି, ଆମେ ଉପର ସାଇଡ଼ ଯିବୁ, ତଳ ସାଇଡ଼ ବୁଲିଗଲା, ତୁଇଟି ଥା। ସେ ବସିଛି, ପରେ ମୁଁ କହିଲି, ଆରେ ଆରେ ଗୋଟେ କମ୍ବଳ ତ ବଳି ଯାଇଛି, ଆକୁ ଆଣିକରି ଦେବି। ତାପରେ ମୁଁ କହିଲି, ଜଣକୁ ଆକୁ ବସାଇ ତ ଉଠି ପଳାଇବ, ଦେଖ ମୁଇଁ ଖୋଜିପାରିବିନି, ମୋର କାମ ଅଛି, ଆଣିଲି କମ୍ବଳ ଦେଲି। ସେ ବୁଢ଼ୀ ମା ସେ କମ୍ବଳକୁ ଧରି କାନ୍ଦି ପକାଇଲା, କେ ବାବୁ ମୋତେ ଦେଲା ଏଇଟା, କୁନ୍ ସରକାର ଦେଲା? ମୁଁ କହିଲି, ସରକାର ଦେଇନି ମା, ଜଣେ ପ୍ରଭୁର ଲୋକ ଦେଲେ ଏଇଟା। ପ୍ରିୟ ଭାଇ ଭଉଣୀମାନେ, ଆମେ ସବୁବେଳେ ସରକାର କରିବ ବୋଲି ଅପେକ୍ଷା କରିବା ନାହିଁ, ଆମେ ଆମର ଦ୍ୱାରା ଯେଉଁଟା ହେଇପାରିବ ଆମେ ସେଟା କରିବାର ଅଛି। କେଉଁଠି? ଆମେ ଦୈନନ୍ଦିନ ଜୀବନରେ ଆମର କ'ଣ କରିବା ଅଛି, କାର୍ଯ୍ୟ କରିବା ଅଛି। ମାଥିବ ପାଞ୍ଚ ପର୍ବ ଷୋହଳ ପଦଟି ପଢ଼ନ୍ତୁ, ମାଥିବ ପାଞ୍ଚ ପର୍ବ ଷୋହଳ ପଦ। ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେ ଲୋକ ଅଛୁ, ଆଜି ଚେଷ୍ଟା କରିବା ଆମର ସତ୍କର୍ମ ଦେଖିବା ଅଛି। ଯଦି ପରିବର୍ତ୍ତନ ହେଇଛୁ, ଆମର କର୍ମ ହିଁ ପ୍ରକାଶ କରିବ। ଯଦି ମୁଁ ପରିବର୍ତ୍ତନ ହେଇଛି ବୋଲି କହୁଛି, ଭଉଣୀମାନେ ଆପଣ ଘଣ୍ଟା ଘଣ୍ଟା ସକାଳେ ଚାରିଟା ଗୋଟେ ପ୍ରାର୍ଥନା କରିବେ, ଆରି ସାତ୍ରିକ ଘୁଡ଼ୁଥିବେ, ପଡ଼ିଶା ଘୁଡ଼ୁଥିବେ, କ'ଣ ପରିବର୍ତ୍ତନ ହେଇଥିବେ? ଅନେକ ଭଉଣୀମାନେ ଶୁଣନ୍ତୁ, ଆପଣଙ୍କର ଜୀବନ ଦେଖି ଆପଣଙ୍କ ସ୍ୱାମୀମାନେ ପରିବର୍ତ୍ତନ ହେଉନାହାନ୍ତି। ଏତେ ପ୍ରାର୍ଥନା ଗଲା ପରେ ମିଶା ତୁମର ଜୀବନ ବଦଳୁ ନାହିଁ, ସ୍ୱାମୀକୁ ଗାଳି ଆକୁ ଗାଳି, କିଚ୍ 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 ଗିଡ଼ ଗିଡ଼ ଗିଡ଼ଗିଡ଼ ହେଉଥିବେ। ହଁ, ସେ କମାଇବା ଲୋକ, ସେ ଅଣ୍ଡରା ଗ୍ରୁପ୍ରୁ ନାନିକେ ଏ ତମେ ତ କ୍ଷମା ନ ଗ୍ରୁପ୍ର କାହିଁକି ଆଣିବ? ଅନେକ ଜାଗାରେ ମୁଁ ଦେଖୁଛି, ଚିଠି ଡାବୁ ହାତ ଉଦାର, ଗଡ଼ ଉଦାର, ମୁଣ୍ଡ ଉଦାର, ଖାଲି ଉଦାର ଉଦାର ଉଦାର, କେତେ ଗ୍ରୁପ୍ ଗ୍ରୁପ୍ ବାଲିମାନେ ଏବେ କେମିତି ହେବେ? ଏବେ କି ଗ୍ରୁପ୍ ହେବେ ହେଲେ?
ଏବେ ତ ଲକ୍ଷ୍ମୀ ବସ୍ ବନ୍ଦ ହେବ ବୋଲୁଛନ୍ତି। ଲକ୍ଷ୍ମୀ ବସ୍ ବନ୍ଦ ହେଲେ ଚିଲ୍ଡ୍ରେନ୍ ବସ୍ ଆସିବ। ଭାବୁଛି ବସ୍ ବାଟେ ତ ବସ୍ ଚାଲୁଛି, ସରକାର ବଦଳିଲେ ବସ୍ କାହିଁକି ବନ୍ଦ କରିବ? ଏଇଟା ତ ସରକାର ବସ୍ ଆଗେ ନାହିଁ, ସେ ତ ନବୀନ ସରକାର ନାହିଁ, ଓଡ଼ିଶା ସରକାର, ତମେ ବି ଓଡ଼ିଶା ସରକାର, ସେ ଚାଲୁ ଯ ଚାଲିଛି ଚାଲୁ, ଭଲ ବିଷୟ ଚଲାଇବାର ଅଛି କି ନାହିଁ? ଲୋକ ତ ଉପକାର ପାଉଛନ୍ତି, ସେତିକି ନାହିଁ। ଲକ୍ଷ୍ମୀ ବସ୍କୁ ଚିରାଫାଡ଼ା କରିବ, ଲକ୍ଷ୍ମୀ ବସ୍ ବନ୍ଦ କରି ତମେ ଚିଲ୍ଡ୍ରେନ୍ ବସ୍ ପକାଇବ? ବୁଝି ମୁଇଁ ପାରୁନାହିଁ ପ୍ରିୟ ଲୋକମାନଙ୍କର କାର୍ଯ୍ୟକଳାପ ନାହିଁ। ଜଣକୁ ଘୃଣା କରନ୍ତୁ, ତମେ ବି ଦାୟିତ୍ୱରେ ଆସ, କିନ୍ତୁ ଅନ୍ୟମାନଙ୍କୁ ଏତେ ବି ଉପେକ୍ଷା କର ନାହିଁ, ତାର ଉତ୍ତମ କାମକୁ ଅଣଦେଖା କରିବା ଉଚିତ ନୁହେଁ। ଆମେ ଚେଷ୍ଟା କରିବା ଆମ ଦ୍ୱାରା ଯାହା ହେଇପାରିବ ଆମର ଦୈନନ୍ଦିନ ଜୀବନରେ ଆମେ ଅନ୍ୟର ଉପକାର କରିବାକୁ ଚେଷ୍ଟା କରିବା ଆମର କର୍ମ ଦ୍ୱାରା। ଆଜିଠାରୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ସମସ୍ତେ ଭଉଣୀମାନେ, ଥରେ ଗୋଟେ ମିଟିଂରେ ମୁଁ ଯାଇଛି, ସେ ମିଟିଂର ସଭାନେତ୍ରୀ, ସେ ଭଉଣୀ କେଉଁ ଗାଁ ବୋଲି ପାତ୍ର ନେଲେ ହୁଡ଼ବା କହିବେ ମୁଖେ, ସେ ଭଉଣୀ ସଭାନେତ୍ରୀ ଏତେ ସୁନ୍ଦର ବାଇବଲ ପଢ଼ୁଛି, ଏତେ ସୁନ୍ଦର ଗୀତ ଗାଉଛି, ଏତେ ସୁନ୍ଦର ଆତିଥ୍ୟ କରୁଛି, ତାଙ୍କର ସାତ୍ରୀ ଘରେ ଗଲୁ ଖାଇବାକୁ ଯିବା ଭାଇ ବୋଲାରୁ ଗଲୁ, ସେ ବୁଢ଼ୀକୁ ଖାଇବାଟା ଦେଇଛି, ସେ ବୁଢ଼ୀ ମା ଭାତ ରଖି ଖାଇନାହିଁ, ଏ ଯେ ମା ଖାଇନ ମା, ମୁଁ ଦେଇକି ଯାଇଥିଲି ପରା ମା, ଖାଇଥାନ୍ତ ନା? ସେ ଡକରି ତାକେ ଦେଖିଲା, ମକେ ଦେଖି ଚୁପ୍ ହେଲା। ତାପରେ ମୁଁ କହିଲି ମା ଖାଇଥାନ୍ତେ ନା, ମୋତେ ଦେଖିଲେ ଆଙ୍କଟି ପୁରାଇଲେ, ଆରେ ମୋତେ କହିଲେ ତୁ ଟିକେ ଆଙ୍କଟି ପୁରାଇ ଦେଖ, ଖାଲି ଉପରେ ଆକା ଗୋଟେ ପରସ୍ତ ଗରମ ଭାତ ଅଛି, ତଳର ଭାତ ପାଣି ଫାଟି ଗନ୍ଧୁଛି, ଏ ବାପା ବୋଲ ନାଇଁ, ତମେ ବି ଏ ବାପା ହେଇଥିବ, କରିବାର ନାହିଁ। ଏ ବୁଢ଼ା ବୁଢ଼ୀ ମାନେ ଉଲ୍ଟା ପୁଲ୍ଟା କଥା କହିବେ, ତାଙ୍କୁ ବଦଲା ନେବାର, ଡକରି ମକ ସାଧୁଛି ତାକେ ସାଧବି ସାଧବି, ଏ ଝିଅମାନେ ମାଆକୁ ପଚାରିବେ ନାହିଁ, ଖାଲି ଦୂରରୁ ଖାଲି ଫୋନ୍ କରୁଥିବେ, ଭାଉଜ ଜଳଖିଆ ଦେଲା କି ଗୋ, କିସ୍ଟା ଦେଲା, କେତେବେଳେ ଦେଲା, ତୁଇ ଦେତୁ ସାଠି କରି, ଲୁଗା କାଚି ଦେଲା କି ତୁଇ କାଚିଲୁ, ଭାଉଜ କୋଉଠି ଯାଇଛନ୍ତି, ଖାଲି ଇନ୍ସପେକ୍ସନ୍ କଲା ଭଳିଆ ଥିବ, କିଛି କରିବେ ନାହିଁ ଏଇଟା ମାନେ, ସେ ବୁହାରୀ ଏକା ମର୍ତ୍ତେ ମର୍ତ୍ତେ ସେବା କରିବ, ମାତ୍ର ଡକରି ତାକୁ ବିଲକୁଲ ଭଲ ପାଇବ ନାହିଁ, ଏ ସେବା କରିବ, ତାପରେ ମରିଗଲା ପରେ ଟକି ଆସିବ, ଟିକେ କାନ୍ଦୁଥିବ, ଏ ମା ଉଠ ଗୋ ମା, ଉଠ ଗୋ ମା, ସୁକାନ୍ତି ଆସିଛି ଗୋ, ଉଠ ଗୋ, ଏ ଡକରି ଉଠିକରି ଦୁଇ ଚାପଡ଼ା ରଟ ରଟ ମାରତା, ଏବେ ତୁ ଆଇଲିସ ମରିଲା ପଛେ, ଅନେକ ଲୋକ ସେବା କରିବେ ନାହିଁ, ଏ ପିଲାମାନେ ବି ଗୁମୁଆ ମାନେ ଏମାନେ ବି କରିବେ ନାହିଁ, ମରିଗଲା ପରେ ଧୁମ୍ଧାମ୍ କରି ତିନି ଦିନିଆ ମାନିବେ, କନବେ କି ନାହିଁ? ତିନି ଦିନିଆ, ଗୋଟେ ବୋଲି ବାପା ଥିଲା, ଭଲ କରି ତିନି ଦିନିଆ କରିବା, ମଲା ପରେ କବରକୁ ମାର୍ବଲ କରୁଥିବେ, ମଲା ପରେ ମାର୍ବଲ କର ନାହିଁ, ବଞ୍ଚିଥିଲା ବେଳେ କମ୍ବଲ ଗୋଟେ ଦିଅ, ଗୋଟେ ବେଡ଼ସିଟ୍ ପକାଇ କରି ଦିଅ, ସୋଫାଟା ସୋଫାରେ ଥାଆନ୍ତୁ, ସେଟା କର, ମଲା ପରେ କଲେ କିଛି କାମ ଦେବ ନାହିଁ। ଯେଉଁ ଘରେ ବାପା ମାର ମର୍ଯ୍ୟାଦା ନାହିଁ, ଏବେ ମରି ତାର ବ୍ୟାଟେରୀ ସରାଇଛି, ଏବେ ଆର ବ୍ୟାଟେରୀ ସରାଇଲା କାମ ସରିବି କାହିଁକି? ପ୍ରିୟ ଭାଇ ଭଉଣୀମାନେ, ସୁଯୋଗ ଅଛି, ଆମେ ଭୁଲ କରିଛୁ, ଆମେ ସମସ୍ତେ ଭୁଲ କରିଛୁ, ଜଣାତର କରିଛୁ, ଅଜଣାତର କରିଛୁ, ରିସାଇ ମିଶା କରିଛୁ, କିନ୍ତୁ ଏବେ ଆଜିଠାରୁ କ'ଣ କରିବା? ଯଦି ପରିବର୍ତ୍ତନ ହେଇଛୁ ଆମେ, କ'ଣ କରିବା ଅଛି? ଆମର କର୍ମ, ଝିଅମାନେ ଘରେ ଗଲା ପରେ ତୁମ ମା କହିବା ଅଛି ମୋର ଝିଅ ବଦଳିଛି ବୋଲିକରି, ଆପଣଙ୍କ ଶାଶୁ କହିବା ଅଛି, ଆପଣଙ୍କ ବୋହୂ କହିବା ଅଛି, ଆପଣଙ୍କ ସ୍ୱାମୀ ବା ସ୍ତ୍ରୀ କହିବାର ଅଛି, ଏଠି ପ୍ରାର୍ଥନା ବସିଥିବ, ସ୍ୱାମୀମାନଙ୍କ ପକେଟରେ ପୁଡ଼ିଆ ଥିବ, ସ୍ତ୍ରୀ କ'ଣ ବୋଲି କହିବ? ପ୍ରାର୍ଥନା ଗଲାନି, ପୁଡ଼ିଆ ଆକା ଛାଡ଼େ ନାହିଁ। ଥରେ ଜଣେ ଭଉଣୀଙ୍କୁ ମୁଁ କହିଲି, ହଇଲ ଏ ଗନ୍ଥମନାକୁ କିସ ବୋଲି ତୁ ବିବାହ ହେଲୁ ବୋଲି, ମୁଁ ଚବିଶ ଘଣ୍ଟା ଖାଲି ପୁଡ଼ିଆ ପକାଇ ତାକୁ ଚା ଦେଲି, ପକାଉଛୁ ଜଳଖିଆ ଦେ ପକାଉଛୁ, ମାନେ ତାଙ୍କୁ ଅମୃତ ଦେଲେ ମିଶା ପୁଡ଼ିଆ ଆକା, କେଟା କ'ଣ ବୋଲି କହିବେ? ମୋତେ ତିନିଟା ପୁଡ଼ିଆ ଥିଲେ ହେଲା, ଆରେ ଖାଦି ପିଦି କିଛି ଲଡ଼ା ନାହିଁ। ଭଉଣୀମାନେ କ'ଣ କରିବ? ଏ ପୁଡ଼ିଆ ଖାଉ ମାନଙ୍କୁ ଥାଲି ନେବ, ଦୁଇଟା ପୁଡ଼ିଆ ଫାପଡ଼ି ଦେବ, ଆରେ ଦିନ ବେଳେ ଖା ବୋଲି ଦିଅ, ତୋକା ପୁଡ଼ିଆ ଦରକାର ପରା, କେତେଜଣ ତ ପ୍ରାର୍ଥନା ବସିଲେ ମିଳେ ପୁଡ଼ିଆ ଖାଉଥିବେ, ହଁ କ'ଣ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କର କ'ଣ ଦୈନନ୍ଦିନ ଜୀବନରେ ଆମେ ଉତ୍ତମ କର୍ମ କରିବାର ଅଛି। ତାପରେ ଗାଲାତୀୟ ଛଅ ପର୍ବ ନଅ ଦଶ, ଗାଲାତୀୟ ଛଅ ନଅ ଆଉ ଦଶ, ଆମ୍ଭେମାନେ ଉତ୍ତମ କର୍ମ କରିବା, ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ, ଶ୍ରାନ୍ତ ନ ହେଉ, କାରଣ କ୍ଲାନ୍ତ ନହିଲେ, କ୍ଲାନ୍ତ ନହିଲେ, ଉପଯୁକ୍ତ ସମୟରେ, ଉପଯୁକ୍ତ ସମୟରେ ଶସ୍ୟ କାଟିବା, ଶସ୍ୟ କାଟିବା, ଅତଏବ ଅତଏବ ଆମ୍ଭେମାନେ ସୁଯୋଗ ଅନୁସାରେ, ସୁଯୋଗ ଅନୁସାରେ ସମସ୍ତଙ୍କର, ସମସ୍ତଙ୍କର ବିଶେଷତ ବିଶେଷତ୍ଵ ଏକ ପରିବାରଭୁକ୍ତ ବିଶ୍ୱାସୀ, ଏକ ପରିବାରଭୁକ୍ତ ବିଶ୍ୱାସୀମାନଙ୍କର ମଙ୍ଗଳ କରୁ। ଏବେ କ'ଣ କରୁ? ମଣ୍ଡଳୀର ସତ୍କର୍ମ, ଏଇଟା ଗାଲାତୀୟ ମଣ୍ଡଳୀକୁ ଲେଖାଯାଉଛି। ଏବେ କ'ଣ କର? ତୁମେ ମଣ୍ଡଳୀର ସତ୍କର୍ମ, ପ୍ରଥମ ସତ୍କର୍ମ କେଉଁଠି? ପରିବାରରେ, ଦ୍ୱିତୀୟ ହେଉଛି ସେବା କାର୍ଯ୍ୟରେ, ତୃତୀୟ ହେଉଛି କାର୍ଯ୍ୟସ୍ଥଳରେ,
चतुर्थ हूँ दैनंदिन जीवन रे आ पंचम विषय हूँ कौन मंडली रे आमर उत्तम कर्म रहिबा दरकार। आज प्रार्थना करवा प्रभु को, प्रभु मत साहय कर जेपर मंडली मध्य प्रभु मु उत्तम कर्म करी। मोर प्रिय भाई भाई मैंने प्रभु आम को अनुग्रह करतु आज जेपरी आमर कर्म कौन हम उत्तम हम। जाकुब चारिपर्व तार सतर पद टी पढ़े जाकुब चारिपर्व सतर पद। अतएव अतएव जे सत्कर्म करबा को जानी जे सत्कर्म करबा को जानी ताहा करे नाही ताहार पाप हुए। कोनटा पाप प्रिय भाई बणी माने सत्कर्म करबा को जानी करे न करबाटा कोन मु जानी मु का न जानी मु जानी जानी आका करू नाही सेटा होची पाप न जानी कर हम जानी छंती सत्कर्म करबा को जानी छंती हेले मिसा करबे करबे नाही सेटा पाप। पाप कौन सत्कर्म करने को जाणीक सत्कर्म न करवाटा हूँ पाप। आज प्रार्थना करवा प्रभु मत साहय कर सत्कर्म करने द्वितीय थेसलोनिकीय तीन पर्व तेर पद। द्वितीय थेसलोनिकीय तीन पर्व तेर पद किंतु हे भातृवृंद किंतु हे भातृवृंद सत्कर्म करिबारे तुम्हें माने क्लांत न हो। कौन करवा सत्कर्म करिबारे क्लांत हेबा नै बेले बेले सत्कर्म करिबु आमर काम को के एप्रिशिएट करू के एप्रिशिएट करबे नै लोक उपकार कले मिसा आमर खुद खाई बुलुथिबे कोन करबा छी आमे सत्कर्म करिबारे क्लांत न हो। हां आउ जेबे केही अबे जेबे केही एही पत्र रे लिखित नै नै सेही पद हि 13 पद पुनि थोर पढंतु किंतु हे भ्रातृ किंतु हे भ्रातृ बृंद सत्कर्म करिबारे तुम्हे माने क्लांत न हो। तुमने क्लांत न हो कौन हाँ ना सत्कर्म भौणी मैंने आज प्रार्थना करवा जदि आपण शाशु भल ना आपड़ एत भल कम करूँ जे मला बेले डोकरी परिवर्तन होकर बहु भी सेमती प्रेम करूँ जत्न निपण पड़ोशी लोक हुए तो आपण विरोधी हो पाए आपण को गाली करपे अपमान करपे थे जनक सहित आम अशांति परिचय लोक अशांति से कौन बोली कौच आके पांग भी मत पुणी पांग बसे कौन कौच तक गोटे पिला अच्छे आके पांग भी आ रही मर पांग भी ढूल भी बोल से मके पुणी ढूल ढूल बोले भी ढूल भी न ढूल बोले भी ढूल भी तु पांगले मर भी मुई आके ढूल बोलुचे पर तार देह खराब हो गला बहुत असुस्थ हो गला असुस्थ हो मुई ढूलवा लोका उठी कर मेडिकल नेली ताको मेडिकल नेली ताको जॉइन कली ताको डाबू नाई तार औषधपत्र कली ताको दुई तीन थर गली गवर्नमेंट मेडिकल में सर्वना हेले भी औषधपत्र कली सब व्यवस्था कली ताको रोटी खीर घेनी देली से भले घरे आसला के मके ढुलाइबाल। प्रिय भाई भाई मैंने बाइबल कहे तुम शत्रु को मिसा तुम्हें दया कर बोल शत्रु को भी आज प्रार्थना करवा आम कौन करवा आम सत्कर्म कर क्लांत होगा ना। मैथ्यू 26 पर्व 10 पद मत्यु 26 तार 10 जिसु ताहा जानी सेमानन को कहिले जिसु ताहा जानी सेमानन को कहिले काही की स्त्री लोकटा को कष्ट देउ अछ काही की स्त्री लोकटा को कष्ट देउ अछ से तो मो प्रति उत्तम कर्म करियो छी से तो मो प्रति उत्तम कर्म करियो छी। प्रिय भाई बने माने एटा हमर टंका पैसा खर्च करिवारे व्यवहार रे हम उत्तम कर्म करबा छी अपन को पैसा को ठीक काम रे व्यवहार करन ठीक काम रे प्रभु हमको पैसा दे सत्कता मतलब भल काम व्यवहार करूनु करुचु कि नाई खाई उड़ाऊ आगे डाबू ना फुस्की मत पीऊ डाबू है इंग्लीश मत पीऊ हाँ सतना ना आगे निज स्त्री को शाढ़ी घेन देवा डाबू ना डाबू है पर स्त्री मान शाढ़ी घेनी बुलू मद खाऊ माउस खाई बुलू उड़ाई बुलू गाड़ी मन घेनलु प्रार्थना आसी पार नुने के उड़ी बुलू हाँ घरे बाइबल पढ़वाटा ना राति जाक टीवी पकाई बसता आम सत्कर्म करू ना कौन करवा आम टा पैसा आम सत्कर्म होगा दरकार टा पैसा भाई भौनी मान भौनी मान देखु जो मान सान सान पा मन अच्छा कि ना हगिस मन पिंधाऊ कि ना हगिस तो हगिस कि काम रेब गाँ मानटे भी हगिस बिकुचन देखनी सान सान गाँ मानटे हगिस सब लोग भौनी मान रात हगिस गोटे दि सकाल गोटे हगिस दिन बेले हगिस ए हगिस कि काम आसब किसी काम नहीं हगिस पर मुतीस तार फिंगिस सतना हगिस काम कौन हगिस
मुतिस फिंगिस धोईस कि नहीं सुकाइस नहीं फिंगिस ए हागिस मुतिस पाई दिन को 30 टंका होची कि नहीं 10 टंका लका हेले मिसा दिन को 3 टा हेले 30 टंका सप्ताह रे केते हेला 210 टंका 210 टंका हागिस घेनबो आ 10 टंका चंदा पकाइबो प्रभु तुमके आशीर्वाद करबे करबे कोनो प्रभु हमको सब दे मात्र प्रभु के देवा को हाथ दे ना बोल सब दे प्रभु दया सब पाइल आम सब पाइल एला बेले हाथ आसुना टुटा टुटी पर आज सन्धार दान संग्रह हम उत्तम दान नहीं आसतु एत सुंदर आयोजन करके ना खावा कथा देना नहीं कि घरे घरे खाओ भल कर खाओ बोलती देना कहीं देवे कि ना कि नदे भी असुविधा ना मैंने कितु एत आयोजन कर देखुना के सुंदर आयोजन कर डीजे भड़ा आनी साउंड भड़ा आनी चेयर भड़ा आनी गुड़े कथ आप भावतने मुझे तले बसली मुझे कहीं डाउ दी कहते ना अंपाई आप दिंतु देवा दरकार आम चेस्टा करवा मैंने कौन करने आसंता थर जब मीटिंग हम सेट्रु ए मुड जाए नहीं कि नवेम्बर कि अक्टोबर कि नवेम्बर कि डिसेम्बर कर सीट कि जाए केमती करहब सब लोग डाबू दे करहब बेले बेले पैसा भी अभाव थी आम कौन करवा आसंता रविवार दिन को जब चर्च जी उत्तम दान नेवाटा आरंभ आपण को अभाव केमती दूर हम दे आका दूर हम बाइबल भी कहते दि तैल तुमको दिजो नदे दिजो ना दि आम तो देवू ना भौणी मैंने के बाइबल 10 टाँग आनी थे आ फुकी हो देख बाइबल खोली दे गति के गला देख ला बेलू पिलापेटी कुरकुरे खाई थे कौन करेंगे डाबू डुआ मिले ना बोली से चाउल डाबारे 5 टाँग तो भी दे उठकाउ थे पिलापेटी नहीं कि खाई थो ना से दिंतु ना से दे अभाव दूर हे ना कौन करेंगे सोमवार शनिवार पैसा जमा कर जमा कर जमा कर जमा कर रोबार दिन पकड़े आप अभाव दूर हम जमी ऋण ढापा हो कि ना जी कथा गोदा ऋण कहीं आनलु जना ना आमको तो ऋण दरकार मिसा ना थी कि एवं जान कहीं आनलि आनी ना हेताबे एवं बुद्धि पड़े कि सब आनलु कि ऋण मैने लोक मैंने 7 दिन खाली कुली काम कर ऋण पैसा बांधवापी ग्रुप ऋण बांधवापी लोक 7 दिन खावापी ना खावाक ना पिंधा को ना शाग ना डाल ना खाली ग्रुप ऋण बांधवापी सब कु प्रत्येक गाँव में देखुचे प्रत्येक गाँव में सामान यहाँ को कहे भासी जावा खटला फुके लादी हेटा ताको कौन बोली कहे भासी जावा खटला भूखरे लादी हेटा यहाँ सब लादी एटा कुकड़ा को निपर सब ढापाई हासी दौ सीना मुंडा ऋण मिसा अच्छी यहाँ तो स्वामी स्त्री माटगोल एटापाई छाड़ा खेदा एटापाई हुड़ाहुड़ी भौणी मैंने जब बुधवार दिन ग्रुप ऋण बांधवार थी कि नहीं मंगलवार रात निद ना निद ना बुधवार सकाल नाइटी गोटे पिंधि खाली पादे मुटुंग मुटुंग हिंडू बोलते मुझे देखुची नानी प्रेस जाऊँ रही मत विचार कर मत गोटे लोग मगुद बाबू दे बाबू ग्रुप तक लाज लगू ना तुम मक देव कि मुझ तक देवी पलैला से प्रिय भाई भाई मैंने मन रखी था आमर टा पैसा जदि सत्कर्म करने आरम्भ करूँ आमर अभाव दूर हो आमर पैसा सब खेणे खेणे जाऊँ मद दुकान को जाऊँ चुड़ी दुकान को जाऊँ लुगा दुकान को जाऊँ थाना को जाऊँ कोर्ट को जाऊँ कि प्रभु घर आसी पार ना आज प्रार्थना करवा कौन करवा आम उत्तम कर्म करवा अर्थ टंका पैसा प्रभु जीशु कहते से तो उत्तम कर्म करस्त कर उत्तम कर्म आम कर्म उत्तम होगा दरकार टंका पैसा को नहीं आम उत्तम कर्म करवा दरकार अनेक लोग कौन करती टंका पैसा रे बहुत लोभी से माने पैसा लोक मान को अनिष्ट कर पैसा सब बेले थी ना थी कि पैसा सब बेले थी ना थिला बेले ताको भल रे व्यवहार कर दे थिबार आम जदि था बोले तुमके केवे के था तुम्हें केवे के दे था आपन को जहाँ अच्छी देवाटा आरंभ करूँ दे का अभाव जीव आवाक आ दान बोले कौनटा जो अभाव सेटा का दान मत लोके टा अच्छे 100 टाँग पकाले कि दान से मके 100 टा अच्छे 100 टाँग पकड़े अच्छे दान आम देनु आम लोभ कर दौ आम गुड़े खर्च दौ आज चेष्टा करवा सन्धार जो दान संग्रह हम आम मिलित भाव उत्तम दानटी मीटिंग वाला को देवा से सब आवश्यकता पूरा हो पार आदि प्रभु अनुग्रह कले आ शीघ्र जमी मीट गोटे
ପାରିବେ ବାକ୍ୟ ଶୁଣିବା ଦରକାର। ଆମେ ଆମ ଟଙ୍କା ପଇସାରେ ଉତ୍ତମ କର୍ମ କରିବା ଦରକାର। ଆଉ ଶେଷରେ ମୁଁ କହିସାରିବା ପାଇଁ ଚାହେଁ, ଆପଣା ପାଇଁ ଉତ୍ତମ କର୍ମ କରିଥାନ୍ତୁ, ନିଜର ପାଇଁ, ଆମର ନିଜର ପାଇଁ ଆମେ ଉତ୍ତମ କର୍ମ କରିବା ଦରକାର। ଲୁକ ଷୋହଳ ପର୍ବ ପଚିଶ ପଦ, ଲୁକ ଷୋହଳ ପଚିଶ। କିନ୍ତୁ ଅବ୍ରାହମ କହିଲେ, କିନ୍ତୁ ଅବ୍ରାହମ କହିଲେ, ପୁଅରେ ପୁଅରେ ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା ପାଇଲା, ଏହା ମନେ କର, ଏହା ମନେ କର। କିନ୍ତୁ ଏବେ, କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ଧନୀ ଲୋକ କ'ଣ କଲା ନାହିଁ, ବଞ୍ଚିଥିଲା ବେଳେ ଉତ୍ତମ କାମ ସେ କରି ଏ ମଦ ପିଇ ନାହିଁ, ମଦ ପିଇଲା ଗଲା କି ନାହିଁ, ଜୁଆ ଖେଳିଲା କି ନାହିଁ, ଚୋରି କଲା କି ନାହିଁ, ବ୍ୟଭିଚାର କଲା କି ନାହିଁ, ଏ କିଛି ଭୁଲ କାମ କରିନାହିଁ। କିନ୍ତୁ କ'ଣ କରିନାହିଁ, ନିଜ ପାଇଁ ଉତ୍ତମ କାମ ସେ କରିନାହିଁ, ସେ ସାମ୍ନାରେ ଥିବା ଗରିବ ଲୋକର ଯତ୍ନ ନେଇ ନାହିଁ। ମନ ପରିବର୍ତ୍ତନ ମାନେ କ'ଣ, ଆମର କର୍ମରେ ପରିବର୍ତ୍ତନ ଆସିବା ଦରକାର, କର୍ମରେ ପରିବର୍ତ୍ତନ, କର୍ମର ଫଳ ଦେଖାଯିବା ଦରକାର। ସେଥିପାଇଁ ଜହନ କହୁଛନ୍ତି କ'ଣ, ତୁମର କର୍ମ କ'ଣ କରିବା, ଯାହାର ଖାଇବାକୁ ନାହିଁ ତାକୁ ଖାଇବାକୁ ଦିଅ, ଯାହାର ପିନ୍ଧିବାକୁ ନାହିଁ ପିନ୍ଧିବାକୁ ଦିଅ, ଯାହା ନିରୂପିତ ତାହା ନିଅ, ବଳରେ କି ଛଳ ନିଅ, କ'ଣ କର୍ମ କର। ସେ ଧନୀ ଯୁବା ବି ପଚାରୁଛି ମୋତେ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କ କର୍ମ ଅନୁସାରେ ଏକା ବିଚାରିତ ହେବେ, କର୍ମ ଅନୁସାରେ ଏକା ଫଳ ପାଇବେ। ତେଣୁ ଆଜି ଚେଷ୍ଟା କରିବା ଉତ୍ତମ କର୍ମ କରିବା ପାଇଁ। ଏ ଧନୀ ଲୋକ କିଛି ଉତ୍ତମ କାମ କରିନାହିଁ, ଆଡ଼ମ୍ବର ବସ୍ତ୍ର ପିନ୍ଧୁଥିଲା, ମହା ଆଡ଼ମ୍ବର ଜୀବନ କାଟୁଥିଲା, ଭଲ ଖାଉଥିଲା, ଭଲ ପିଉଥିଲା, ତା'ର ଦାଣ୍ଡ ସାମ୍ନାରେ ଗୋଟେ ଭିକାରୀ ପଡ଼ିଛି, ତାକୁ ହେରି ଦେଖୁନଥିଲା, ତାର ଯତ୍ନ ନେଉନଥିଲା, ସେ ଏବେ ନର୍କରେ କଲବଲ ହେଉଛି। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ କର୍ମ, କର୍ମ ଦ୍ୱାରା ସ୍ୱର୍ଗକୁ ଯାଇ ହେବ ନାହିଁ, କିନ୍ତୁ ପରିତ୍ରାଣ ପାଇଲା ପରେ କର୍ମ କରିବାକୁ ପଡ଼ିବ। ପ୍ରିୟ ଭାଇମାନେ ଭାବନ୍ତୁ ନାହିଁ ଯେ ସବୁ ଧର୍ମର ଲୋକମାନେ ଦାନ ଧର୍ମ କରୁଛନ୍ତି ସ୍ୱର୍ଗେ ପଳାଇବେ, ଦାନ ଧର୍ମ କରି ସ୍ୱର୍ଗେ ଯାଇ ହେବ ନାହିଁ, କିନ୍ତୁ ପରିତ୍ରାଣ ପାଇଲା ପରେ ଦାନ ଧର୍ମ କରିବା ପାଇଁ ପଡ଼ିବ, ଯତ୍ନ ନେବା ପାଇଁ ପଡ଼ିବ। ଅନେକ ଲୋକ ଭାବୁଛନ୍ତି ନାହିଁ ଆଜ୍ଞା, ସବୁ ଧର୍ମର ଲୋକ ସ୍ୱର୍ଗକୁ ଟିକେ ଟିକେ ଯିବେ, ମୁଲକେ ଯିବେ ନାହିଁ, ସ୍ୱର୍ଗ ଯିବା ପାଇଁ ଗୋଟେ ବାଟ ଯିଶୁ, ଯୀଶୁ ହିଁ ପରିତ୍ରାଣ ଦିଅନ୍ତି, ଯୀଶୁଙ୍କୁ ବିଶ୍ୱାସ କରି ପରିତ୍ରାଣ ପାଇ ଯେଉଁ ଲୋକ ଥିବ ସେ ଲୋକ ସ୍ୱର୍ଗ ଯିବ, ସବୁ ଧର୍ମର ଲୋକ ଯିବେ ନାହିଁ, ବାଇବଲ ସେଇଟା କହୁନାହିଁ, ଶାସ୍ତ୍ର କହୁନାହିଁ, ସବୁ ଧର୍ମ ସ୍ୱର୍ଗକୁ ନେବ ନାହିଁ, ଯୀଶୁ ହିଁ ସ୍ୱର୍ଗକୁ ନେବେ, ଆଉ ଯୀଶୁ କୌଣସି ଧର୍ମର ନୁହନ୍ତି। ଆଉ ସେ ଆମକୁ କହୁଛନ୍ତି ଆମର କର୍ମରେ କ'ଣ କରିବା ଅଛି, ଉତ୍ତମ କର୍ମ। ପ୍ରକାଶିତ ବାକ୍ୟ କୋଡ଼ିଏ ପର୍ବ ବାରରୁ ପନ୍ଦର, ପ୍ରକାଶିତ ବାକ୍ୟ କୋଡ଼ିଏ ବାରରୁ ପନ୍ଦର। ପୁଣି ମୁଁ କ୍ଷୁଦ୍ର ଓ ମହାନ, ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ, ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ, ସିଂହାସନ ସମ୍ମୁଖରେ ଠିଆ ହେଇଥିବାର ଦେଖିଲି, ଦେଖିଲି ଦେଖିଲି ହଁ, ଆଉ ପୁସ୍ତକ ସବୁ ଫିଟାଗଲା, ଆଉ କ'ଣ କରାଗଲା, ଶୁଣନ୍ତୁ, କ୍ଷୁଦ୍ର ମହାନ ସବୁ ଲୋକ ସେ ସିଂହାସନ ସମ୍ମୁଖରେ ଠିଆ ହେଲେ, ଆଉ ପୁସ୍ତକ ସବୁ ଫିଟାଗଲା, ପରେ ଜୀବନ ପୁସ୍ତକ ନାମକ, ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା, ଆଉ ଗୋଟିଏ ପୁସ୍ତକ ଫିଟାଗଲା, ସେହି ପୁସ୍ତକ ମାନଙ୍କ, ସେହି ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣ, ଲିଖିତ ବିଷୟ ପ୍ରମାଣେ ମୃତମାନେ, ମୃତମାନେ ଆପଣା ଆପଣା କର୍ମାନୁସାରେ, ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଦେଖନ୍ତୁ, କର୍ମ ଅନୁସାରେ ବିଚାରିତ ହେଲେ, ତାପରେ ସମୁଦ୍ର ଆପଣାର, ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ, ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ ସମର୍ପଣ କଲେ, ପୁଣି ସେମାନେ ପ୍ରତ୍ୟେକ, ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ, ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଭାଇ ଭଉଣୀ ମାନେ ଶୁଣିଥାନ୍ତୁ, କ'ଣ ଲେଖାଯାଉଛି, ଆମର କର୍ମ ଅନୁସାରେ, ଆମେ ପ୍ରକାଶିତ 14:13 ପଢ଼ିଥିଲୁ, ଆମର କର୍ମ ଆମର ଅନୁବର୍ତ୍ତୀ ହେବ, ଆମର କର୍ମ ଅନୁସାରେ ପୁରସ୍କାର ପାଇବୁ, କର୍ମ ଅନୁସାରେ ଦଣ୍ଡ ପାଇବୁ। ତେଣୁ ଆଜି ଆମେ ବାକ୍ୟ ଶୁଣିଲା ବେଳେ ଟିକେ ଜୀବନକୁ ଦେଖିବା, ଯଦି ଆମର କର୍ମ ଠିକ୍ ନାହିଁ, ଆମେ ଜାଣିଛୁ, ବାକି ଲୋକ ଜାଣିନାହାନ୍ତି, ଆମକେ ଜାଣା, ଆମେ ଭାବୁଛୁ ଭଲ କରୁଛୁ ବୋଲି, କିନ୍ତୁ କ'ଣ କରୁଛୁ, ଆଜି ତାକୁ ଦେଲି କାଏ, ଭଲ ହେଲା, ସାଧିଲି, ଭୋକେ ଟାଙ୍ଗଲି, ହଁ ମକେ ମାଗବ ସେ, ବେଳେବେଳେ କିଏ କ'ଣ, ନାନି ତରକାରୀ ଟିକେ ଦେ ନାନି ବୋଲେ, ନାଇଁ ଲୋ କଡ଼େଇ ସଫା କରିଦେଲି ବେ, ଏଇଟା ଅଦାସତ, କଡ଼େଇ ସଫା କଲା ସିନା, କଡ଼େଇଟା କାଢ଼ି କରି ଗିନାରେ ରଖିଛି, ସେଟା କହୁ ନାହିଁ, ସେ ଅଧା ସତ କହୁଛି, ହେ ଦେଲ କଡ଼େଇ କୁଡ଼େଇ ମାଜି ଦେଲି ବେ, ମାଗିଲେ ଦେତିବେ, ଦେଖିଲା ବେଳେ କେଉଁଟା କଡ଼େଇରୁ କାଢ଼ି ଗିନାରେ ରଖିଛି। ଚେଷ୍ଟା କରିବା ମାନେ କ'ଣ କରିବା, ଆମର କର୍ମକୁ ସଜାଡ଼ିବା ପାଇଁ, ପ୍ରତ୍ୟେକ କହିବା ପାଇଁ ଚାହେଁ, ପରିବର୍ତ୍ତନ ଯଦି ହେଇଛୁ ଆମର କର୍ମ ବି ପରିବର୍ତ୍ତନ ହେବା ଦରକାର। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା, ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଆପଣଙ୍କ ପାଖକୁ ଆସିଛି,
ମୋତେ ଦୟାକରି ଅନୁଗ୍ରହ କର। ହାଲେଲୁୟା ହାଲେଲୁୟା। ଆପଣଙ୍କ ଜୀବନକୁ ଦେଖନ୍ତୁ, ଆଜି ପ୍ରଭୁ ଆପଣଙ୍କୁ କହୁଛନ୍ତି, ପୁଅରେ ଝିଅରେ ତୋର କର୍ମର ପରିବର୍ତ୍ତନ କର, କର୍ମର ପରିବର୍ତ୍ତନ। ପ୍ରଭୁଙ୍କ ଠାରେ ନିର୍ଭର ରଖି ସତ୍କର୍ମ କରିବାର ଅଛି। ଆମେ ସତ୍କର୍ମ, ପରିବାରରେ ସତ୍କର୍ମ, ସେବା କାର୍ଯ୍ୟର ସତ୍କର୍ମ, କାର୍ଯ୍ୟ କରିବା ସ୍ଥାନର ସତ୍କର୍ମ, ଦୈନନ୍ଦିନ ଜୀବନର ସତ୍କର୍ମ, ମଣ୍ଡଳୀରେ ସତ୍କର୍ମ, ଟଙ୍କା ପଇସାରେ ଆମେ ସତ୍କର୍ମ କରିବା, ନିଜ ପାଇଁ ସତ୍କର୍ମ କରିଥିବା ଆଜିଠାରୁ ଚେଷ୍ଟା କରିବା। ଆମେ ସତ୍କର୍ମ କରିବା ପାଇଁ କ୍ଳାନ୍ତ ହେବା ନାହିଁ। ସତ୍କର୍ମ କରିବାକୁ ଜାଣିକରି ନ କରିବାଟା ପାପ ଅଟେ। ପ୍ରାର୍ଥନା କରିବା କି, ପ୍ରଭୁଙ୍କ ପାଖକୁ ଯିବା, ପ୍ରାର୍ଥନା କରିବା ସମସ୍ତେ, ଆଜିଠାରୁ ପ୍ରଭୁ ମୋତେ ଉତ୍ତମ କର୍ମ କରିବା ପାଇଁ ସାହାଯ୍ୟ କର। ଯଦି ଆପଣ ସାହାଯ୍ୟ କରିପାରିବେ ସାହାଯ୍ୟ କରନ୍ତୁ, ନାସ୍ତି କରନ୍ତୁ ନାହିଁ, ଅନ୍ୟର ଯତ୍ନ ନିଅନ୍ତୁ, ଅନ୍ୟର ତତ୍ତ୍ୱାବଧାନ କରନ୍ତୁ, ଯାହା ହେଇପାରିବ। ଝିଅମାନେ ଆପଣଙ୍କର ପରିବର୍ତ୍ତନ ଆପଣ ବାପା ମା ଦେଖିବା ଦରକାର। ପୁଅମାନେ ତୁମର ଜୀବନ ତୁମର ବାପାର ପରିତ୍ରାଣ କାରଣ ହେବା ଦରକାର। ଆପଣ ଯେଉଁ ଜାଗାରେ କାର୍ଯ୍ୟ କରୁଛନ୍ତି, କୁଲି କରୁଥାଇପାରନ୍ତି, କା ଘର କାମ କରୁଥାଇପାରନ୍ତି, ଅଫିସରେ କାମ କରୁଥାଇପାରନ୍ତି, ସେଠି ଭଲ କାମ କରିବାର ଅଛି। ପ୍ରଭୁ କହିବାର ଅଛି ଉତ୍ତମ କାମ କରିଅଛି, ଆଉ ତାର କର୍ମ ପୁରସ୍କୃତ ହେବ। ଉତ୍ତମ କର୍ମ ପ୍ରଭୁଙ୍କ ଦିନରେ ପୁରସ୍କୃତ ହେବ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜିଠାରୁ ହୁଏତ ଆଗାମୀ ସମୟରେ ଆପଣଙ୍କୁ ପ୍ରଚାର କରିବା ସୁଯୋଗ ମିଳିନପାରେ, କିନ୍ତୁ ଆମର କର୍ମ ଦ୍ୱାରା ଆମେ ପ୍ରଚାର କରିବା ଅଛି, ଆମର କର୍ମ। ହାଲେଲୁୟା ହାଲେଲୁୟା। ଆମମାନଙ୍କ ମଧ୍ୟରେ ନୀଳାବାଡ଼ିରୁ ପ୍ରମୁଖ ଦାସ ଆସିଛନ୍ତି, ସେ ଆସିବେ, ଗୋଟେ ଗୀତ ବୋଲିବେ, ସେ ସମୟରେ ଆମେ ପ୍ରାର୍ଥନା କରୁଥିବା। ହାଲେଲୁୟା ହାଲେଲୁୟା। ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା ପାଇଁ ଯିବା। ଆମର ଜୀବନକୁ ଆମେ ସଜାଡ଼ିବା ଅନୁତପ୍ତ ହୃଦୟରେ, ଅନୁତପ୍ତ ହୃଦୟରେ ଖେଦ ମନା ହୋଇକି ଆମମାନେ ପ୍ରଭୁଙ୍କ କତିରେ ପ୍ରାର୍ଥନା କରିବୁ। ପ୍ରଭୁଙ୍କୁ କହିବା, ପ୍ରଭୁ ମୋର କର୍ମ ସଜାଡ଼ିବା ପାଇଁ ସାହାଯ୍ୟ କର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଛାଡ଼ିବେ ନାହିଁ। ଉତ୍ତମ କର୍ମ କରି ଚାଲନ୍ତୁ। ଲୋକମାନେ ହୁଏତ ଆପଣଙ୍କର ମୂଲ୍ୟ ବୁଝିବେ ନାହିଁ, ଆପଣମାନଙ୍କୁ ମର୍ଯ୍ୟାଦା ଦେବେ ନାହିଁ, ଆପଣମାନଙ୍କୁ ରେସ୍ପେକ୍ଟ ଦେବେ ନାହିଁ, ଆପଣ ଭଲ କାମ କଲେ ବି ଆପ୍ରିସିଏଟ୍ କରିବେ ନାହିଁ, କିନ୍ତୁ ଆପଣ ଉତ୍ତମ କର୍ମ କରିବାକୁ ଛାଡ଼ନ୍ତୁ ନାହିଁ। ୟେସ୍ ଲର୍ଡ। ହଜି ଯାଇ ଥିଲି ମୁଁ ପାପ ଅନ୍ଧାର ପଥରେ, ପ୍ରାର୍ଥନା କରିବା ସମସ୍ତେ, ଖୋଜି ଖୋଜି ମୋତେ ଆଣିଲ ଉଜ୍ଜଳରେ, ଯାହା ମୋ ଜୀବନେ ଥିଲା ଜୀବନେ, ପ୍ରଭୁ ତୁମେ ମୋ ଗତି ହେଲ, ଯାହା ମୋ ଜୀବନେ ଥିଲା ତାହା ହିଁ ମୋତେ ଦେଲ, ଗତି ନଥିବା ଜୀବନେ ପ୍ରଭୁ ତୁମେ ମୋ ଗତି ହେଲ। ଦୟାମୟ ଯୀଶୁ ଦୟାମୟ, ତୁମରି ପଥେ ମୋତେ କଢ଼ାଇ ଦିଅ। ଦୟାମୟ ଯୀଶୁ ଦୟାମୟ, ତୁମରି ପଥେ ମୋତେ କଢ଼ାଇ ଦିଅ। ମୋ ପାପ ଧୋଇବା ପାଇଁ
जगत को आसिल स्वर्ग को नेपाई मरे दूसरे जीवन देल मो पाप धरवा जगत को आसिल स्वर्ग को नेपाई मरे दूसरे जीवन देल राम जीवन थिला मे दिल मिशु है नीवा जीवन प्रभु तुम्हें मति राम जीवन আসন্তু প্রার্থনা করিবা পাই যিবা প্রভু দাসক অনুরোধ করিবে সে প্রার্থনা করে নেবে ধন্যবাদ धन्यवाद पवित्र आत्मा परमेश्वर आज दिन बंचिबा बा हमकु सुजोग देलो तुमर वाक्य सुनिबा पाए सुजोग देलो बाबा तुमक मो धन्यवाद दउ छी धन्यवाद प्रभु आज नि श्वास को सुजोग देलो ओ प्रभु तुमर पाद तले आसी बसिबा पाए सुजोग देलो तुमर दास को मुख दे कथा कहिलो तुमर वाक्य जे जीवन अटे बाबा ओ प्रभु तुमर वाक्य सुनिबा पाए आज गोटे दिन बंचिबा पाए सुजोग देलो बापा तुमको धन्यवाद दउछु ए ग्राम को तुम हस्तर दउछु बापा तुम लोक मान को तुम हस्तर दउछु ए गतिहीन को सुजोग देलो प्रभु ए सुजोग पाए मु तुमको धन्यवाद दउछु जीसस तुमको धन्यवाद न देबि रहि न पारे ए निश्वास रो मालिक तुमे अटो बापा लॉर्ड बापा तुमको धन्यवाद दउछु लॉर्ड आरंभ शेष पर्यंत आज सेवा को तुमे आश्चर्य भाबरे परिचालना करिछो धन्यवाद तुमे खड्ग सदृश कथा कहिछो तुमे त्रि सदृश कथा कहिछो पुरात्मा को द्वारा कार्य करिछो तुमे महान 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 बोले हमर पर जीवन रे तुमे महान होय छ पिता तुमको धन्यवाद दउछु सब बेले तुमे उच्चर रहिबा प्रभु हमे सब बेले निच्चर रहिबा लोक तुम्हारे पाद को धरी बचापे जो सुजोग आमको दे तुमको धन्यवाद दूसरी दीदिन थरी तुम वाक्य शुणापू सुजोग देल प्रभु ये शेष दिन मानक तुम्हारी बचापे सुजोग देल प्रभु बापा तुमको धन्यवाद दौर तुम दास को तुम दास धन्यवाद दिन मानक तुम दास दासी को व्यवहार करुच बापा जी लोग तुम वाक्य शुणी प्रत्येक जीवन रे तुम्हें कार्य करश्वास करुचु तुम्हें कार्य कर आज संध्या अधिवेशन को तुम आशीर्वाद कर आयोजन कमिटी दास दास समस्त हस्तर देक लोक ये जगह आसी कहीं भी खाली हाथ में न जातु प्रभु समस्त तुम भयभक्ति सहित अनुग्रह दया से बचार उपाय बापा तुम्हें दया कर धन्यवाद दौ प्रभु सुजोग मत दे ये लोक मान सबुख रु किसी ना प्रभु लॉर्ड धन्यवाद तुम नाम धरिया सुजोग दिल प्रार्थना शुणी धन्यवाद दे मोर प्रणाम प्रिय प्रभु जीशु नाम रे मागिलु पिता आमेन।